ଦେଖ ଆମେ ଷ୍ଟାର୍ଟ କରିବା ଇକୋନୋମିକ୍ସ ଆଜି ହେଲା। ଦେଖ ଇକୋନୋମିକ୍ସରେ ଯେଉଁ ଆମର ଲେଖା ହେଇଛି ଓପିଏସ୍ସି ପ୍ରିଲିମ୍ର ଦେଖିବ ଯେଉଁ ଲେଖା ହେଇଛି କ'ଣ କ'ଣ ଲେଖା ହେଇଛି ଦେଖ ସିଲାବସ୍ରେ କ'ଣ ଲେଖା ହେଇଛି ଇକୋନୋମିକ୍ ସୋସିଆଲ୍ ଡେଭଲପମେଣ୍ଟ ମାନେ ଅର୍ଥନୈତିକ ସାମାଜିକ ବିକାଶ। ତ ପ୍ରଥମ ଅଛି ସଷ୍ଟେନେବୁଲ ଡେଭଲପମେଣ୍ଟ ହେଲା ଇକୋନୋମିକ ଇକୋନୋମିକ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ସୋସିଆଲ ଡେଭଲପମେଣ୍ଟ ଅର୍ଥନୈତିକ ଓ ସାମାଜିକ ବିକାଶ ତେଣୁ ଗୋଟେ କଥା ମନେ ରଖ ଇକୋନୋମିକ୍ସ ନୁହଁ ମାନେ ଯେ ଆମେ ଯେଉଁ ଏଇ ସେକ୍ସନରେ ପଢ଼ିବା ଏଥିରେ ନୁହଁ ଯେ କେବଳ ଇକୋନୋମିକ୍ସ ହେଲା। ଏଇଥିରେ ଦେଖ ଏଠି ଏଥିରେ କ'ଣ ହେବ ନା ର ଇକୋନୋମିକ୍ସ ସହିତ ଆମର ଇକୋନୋମିକ୍ସର ଯେଉଁ ବେସିକ୍ ଜିନିଷ ଅଛି ତା ସହିତ ଅଲଗା କିଛିଟା ଜିନିଷ ମେନସନ୍ କରାହେଇଛି। ଦେଖ ସୋସିଆଲ ଇସ୍ୟୁଜ୍ କିଛି ଅଛି ଯେମିତି ଫାର୍ଷ୍ଟ ହେଲା ସେମାନେ ମେନସନ୍ କରିଛନ୍ତି କ'ଣ ସଷ୍ଟେନେବୁଲ ଡେଭଲପମେଣ୍ଟ ସଷ୍ଟେନେବୁଲ ସଷ୍ଟେନେବୁଲ ଡେଭଲପମେଣ୍ଟ ମାନେ କ'ଣ କିରେ ସଷ୍ଟେନେବଲ ଡେଭଲପମେଣ୍ଟ ମାନେ ହେଲା ସଷ୍ଟେନେବୁଲ ପ୍ରଥମ ଲାଗେ ସଷ୍ଟେନେବୁଲ ଡେଭଲପମେଣ୍ଟ ସଷ୍ଟେନେବୁଲ ଡେଭଲପମେଣ୍ଟ ସ୍ଥାୟୀ ବିକାଶ ସ୍ଥାୟୀ ବିକାଶ ତାପରେ କ'ଣ ମେନସନ୍ କରାଯାଇଛି ତାପରେ ମେନସନ୍ ଅଛି ପଭର୍ଟି ଦାରିଦ୍ରତା ତାପରେ କ'ଣ ଲେଖା ହେଇଛି ଇନକ୍ଲୁଜନ ଇନକ୍ଲୁଜନ ଅନ୍ତ ଏଇଟା ଏଇଟା ଏଠି ଅନ୍ତର୍ଭୁକ୍ତିକରଣ ତାପରେ କ'ଣ ଲେଖା ହେଇଛି ଡେମୋଗ୍ରାଫି ଡେମୋଗ୍ରାଫିରେ କ'ଣ ଜନସଂଖ୍ୟା ଜନସଂଖ୍ୟା କ'ଣ କିରେ ଜନସଂଖ୍ୟା ଡେମୋଗ୍ରାଫି ଜନସଂଖ୍ୟା ତା ମାନେ ଜନସଂଖ୍ୟା ସୂଚନା ତାପରେ ସୋସିଆଲ ସେକ୍ଟର ଇନିସିଏଟିଭ ସୋସିଆଲ ସେକ୍ଟର ଇନିସିଏଟିଭ ସୋସିଆଲ ଇନିସିଏଟିଭରେ କ'ଣ ସାମାଜିକ କ୍ଷେତ୍ର ପଦକ୍ଷେପ ହେଲା ଏତିକି ଆମର ଲେଖା ହେଇଛି ସିଲାବସ୍ରେ। ଦେଖ ତା ମାନେ ନୁହଁ ଯେ ତମେ ଦେଖିବ ଆମର ଯେଉଁ ଇକୋନୋମିକ୍ସରୁ ପ୍ରାୟ ପ୍ରତିବର୍ଷ 14-15ଟା କୋଶ୍ଚିନ୍ ପଡ଼ୁଛି ହେଲା 14-15ଟା କୋଶ୍ଚିନ୍ ଖାଲି ର ଇକୋନୋମିକ୍ସ ପଡ଼ିବ। ଆମର ଯଦି ବେସିକ୍ ଇକୋନୋମିକ୍ସର କନସେପ୍ଟ ଗୁଡ଼ାକ ଦେଖିବା ସେଗୁଡ଼ା ମେନଲି ମନେକାରୀ ମୁଁ ଯେମିତି କହିଲି ଯେ ଦୁଇଟା ପିଲାର ଅଛି ଇକୋନୋମିକ୍ସର ଗୋଟେ ମନିଟାରୀ ପଲିସି ଆଉ ଗୋଟେ ହେଲା ଫିସ୍କାଲ ପଲିସି। ମନିଟାରୀ ପଲିସିଟା ଆର୍ବିଆଇ ଇଏରେ ଚାଲିଛି ଆଉ ଫିସ୍କାଲ ପଲିସିଟା ୟୁନିଅନ୍ ଗଭର୍ଣ୍ଣମେଣ୍ଟର ଆମର ଫାଇନାନ୍ସ ମିନିଷ୍ଟ୍ରି ହେଲା ତଦାରଖ କରୁଛନ୍ତି। ତ ସେଗୁଡ଼ା ତ ମେନ୍ ଜିନିଷ ଇକୋନୋମିକ୍ସ ପୁରା ଇକୋନୋମିକ୍ସ ଆକ୍ଟିଭିଟି ଗୁଡ଼ା ତା ଚାରିପଟେ ବୁଲୁଛି। ତେଣୁ ବେସିକ୍ ଜିନିଷର ଇକୋନୋମିକ୍ସର ବେସିକ୍ କନସେପ୍ଟ ଗୁଡ଼ା ତ ଆମେ ଜାଣିବା ତା ସହିତ ଏଗୁଡ଼ା ଯେଉଁ ମେନସନ୍ ଅଛି ନା ଏଇଥିରୁ କୋଶ୍ଚିନ୍ସ ମାନେ ପକେଇବେ ସଷ୍ଟେନେବୁଲ ଡେଭଲପମେଣ୍ଟରୁ ପଭର୍ଟିରୁ ଇନକ୍ଲୁଜନ୍ ସୋସିଆଲ ଇନକ୍ଲୁଜନ୍ ଯେଉଁଟା ଡେମୋଗ୍ରାଫି ସୋସିଆଲ ସେକ୍ଟର ଇନିସିଏଟିଭ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ରହୁଛି ସବୁ ସୋସିଆଲ ସେକ୍ଟର ପାଇଁ ତ ଏଇସବୁ ଜିନିଷ ଗୁଡ଼ାକରୁ ସେମାନେ କୋଶ୍ଚିନ୍ ଫ୍ରେମ୍ କରିବେ। 14-15ଟା ଯେଉଁ କୋଶ୍ଚିନ୍ ପଡ଼ିବ ଏଥିରୁ ପଡ଼ିବ ଆଉ କିଛିଟା ର ବେସିକ୍ସରୁ ବି ର ଇକୋନୋମିକ୍ସରୁ ବି କୋଶ୍ଚିନ୍ ପଡ଼ିବ ହେଲା ଯେଉଁଟା ବେସିକ୍ କନସେପ୍ଟ ଇକୋନୋମିକ୍ସର। ତେଣୁ ଏଇଭଳିଆ ଆମକୁ ପ୍ରିପେୟାର କରିବା ଦରକାର ଇକୋନୋମିକ୍ସ ନୁହଁ ଯେ ଖାଲି ଆର୍ଟ୍ସ ଆଡ଼େ ଗୋଟେ ପଢ଼ୁଥିବା ଏଇଟା ସବୁ ମେନ୍ସରେ ଦେଖ ପ୍ରତିଥର କୋଶ୍ଚିନ୍ ଦେଖିବ ଏଇ ଯେଉଁ ପଭର୍ଟି ରିଲେଟେଡ୍ ପ୍ରତିଥର ପଭର୍ଟିର ଯେଉଁ ସବୁ ମାର୍କ କରାହେଇଛି ପଭର୍ଟି ମାର୍କ ବନା ହେଇଛି ଯେ ମାନେ ବିଭିନ୍ନ ପଭର୍ଟିର ଡେଫିନେସନ୍ ଅଛି ବିପିଏଲ୍ କେଉଁମାନେ ହେବେ କେଉଁମାନଙ୍କୁ ପୁଅର କୁହାଯିବ ତା ସବୁ ବିଭିନ୍ନ ଷ୍ଟାଟିଷ୍ଟିକାଲ ଡାଟା ସବୁ ଅଛି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ହେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ହେଲା ସେମାନେ ସବୁ କ'ଣ ଗୋଟାଏ ଡିମାର୍କେସନ୍ ଫିକ୍ସ କରିଛନ୍ତି ହେଲା। ତ ସେଇ ଅନୁସାରେ ଏଥର ପଡ଼ିଥିଲା ନା ଏଥର ବୋଧେ ୱାର୍ଲଡ ବ୍ୟାଙ୍କର କାହାର ପଡ଼ିଥିଲା କି ଏଥର ୱାର୍ଲଡ ବ୍ୟାଙ୍କର ପଡ଼ିଥିଲା ବୋଧେ ନା ୟୁଏନ୍ରେ ପଡ଼ିଥିଲା
ୟୁଏନର ଗୋଟେ ଡେଫିନେସନ୍ସ ଅଛି, ୱାର୍ଲଡ ବ୍ୟାଙ୍କର ଡେଫିନେସନ୍ସ ଅଛି, ଆମ ଇଣ୍ଡିଆର ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ନୀତି ଆୟୋଗର ବି ଡେଫିନେସନ୍ସ ଅଛି, କେତେ ଇନକମ୍ ହେଲେ ଆମେ ତାକୁ ପୁଅର କହିବା, ତ ଏଇଟା ବି ପଡ଼ୁଛି ପ୍ରତି ବର୍ଷ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ସେମାନେ କୁଆଡ଼େ ଏମିତି ଆନ୍ସର୍ ପକାଉନାହାନ୍ତି, ମାନେ ମାନେ ଏଇ ସେକ୍ସନ୍ ଭିତରୁ ଯାହା ହେଲେ ଗୋଟେ ସେମାନେ ପକେଇବେ। ସଷ୍ଟେନେବୁଲ୍ ଡେଭଲପମେଣ୍ଟର ବି ବେଳେବେଳେ କୋଶ୍ଚିନ୍ ପଚାରୁଛନ୍ତି, ଯେମିତି ପଚାରିଥିଲେ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ମୋଷ୍ଟ ମାନେ ପପୁଲାର ଡେଫିନେସନ୍ କିଏ ଦେଇଥିଲା, ଆମେ ପଢ଼ିଥିଲେ ନା ବ୍ରଣ୍ଟଲ୍ୟାଣ୍ଡ, ତ ସେଇଟା ପକେଇଥିଲେ। ତ ଏଇଭଳିଆ ଭିନ୍ନ ଭିନ୍ନ ସେମାନେ ଡେମୋଗ୍ରାଫି ବି କୋଶ୍ଚିନ୍ ପକେଇ ଦେଉଛନ୍ତି, ବିଭିନ୍ନ ଇନିସିଏଟିଭ୍ ସୋସିଆଲ ସେକ୍ଟର ଇନିସିଏଟିଭ୍ରୁ କୋଶ୍ଚିନ୍ ଆସୁଛି, ର ଇକୋନୋମିକ୍ସରୁ କୋଶ୍ଚିନ୍ ଆସୁଛି, ତେଣୁ ଏଇ ଷ୍ଟାଇଲ୍ରେ ଆମେ ପ୍ରିପେୟାର କରିବା। ର ଇକୋନୋମିକ୍ସ ଗୁଡ଼ାକ ଆମେ ମାଇକ୍ରୋ ଇକୋନୋମିକ୍ସ ବହି ଯେଉଁ ଅଛି ସେଥିରୁ ଆମେ କରିବା, ନହେଲେ ସେଗୁଡ଼ା ତମ ଜିଷ୍ଟ ଫିଷ୍ଟ ବନେଇକି ଦେଇଦେବି, ନହେଲେ ଗୋଟେ ଇଣ୍ଟରନେଟ୍ ବି ଆଭେଲେବୁଲ୍ ଅଛି ହେଲା, ବିଭିନ୍ନ ସବୁ ନୋଟ୍ସ ଗୁଡ଼ାକ ସବୁ, ନହେଲେ ଆମ ଏନ୍ସିଆରଟି ବହି ପଢ଼ିଲେ ବି କାଫି ହେବ ହେଲା। ତେଣୁ ସେଇଟା ର ଇକୋନୋମିକ୍ସ ଗୁଡ଼ାକ ଯୋଉ ମନିଟାରୀ ପଲିସି ହେଲା, ଫିସ୍କାଲ ପଲିସି ହେଲା, ବ୍ୟାଙ୍କିଂ ସିଷ୍ଟମ ହେଲା, ଆର୍ବିଆଇର ଫଙ୍କସନ୍ସ ହେଲା, ଏଗୁଡ଼ା ସବୁ ଆମେ ଏନ୍ସିଆରଟି ବହିରୁ ଦେଖିଦେବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତାପରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଲା, ପଭର୍ଟି ହେଲା, ଇନକ୍ଲୁଜନ୍ ହେଲା, ଡେମୋଗ୍ରାଫି ହେଲା, ସୋସିଆଲ ସେକ୍ଟର ଇନିସିଏଟିଭ୍। ସଷ୍ଟେନେବୁଲ୍ ଡେଭଲପମେଣ୍ଟର ମୁଁ ନୋଟ୍ସ ଦେଇଦେବି, ସବୁର ଅଲଗା ଅଲଗା ଗୋଟେ ଗୋଟେ ନୋଟ୍ସ କରିକି ମୁଁ ଦେଇଦେବି, କିନ୍ତୁ ଏଗୁଡ଼ାକ ବି ତମେ ଚାହିଁଲେ ବି ଏଇ ଇଣ୍ଟରନେଟ୍ରୁ ଖୋଜିକି ବନଉଛି ହେଲା, ଏବେ ପଢ଼ିପାରିବ, ନହେଲେ ମୁଁ ନୋଟ୍ସ ଦେଇଦେବି ସେଟା ପଢ଼ିଦେବ, ସେତିକି ହେଲେ ଯିବ, ଆଉ ତମେ ଅଲଗା କିଛି ପଢ଼ିବା ଦରକାର ନାହିଁ, ଖାଲି ଏମ୍ସିକ୍ୟୁ ଲଗେଇବ, ଏତିକି ପଢ଼ିକି ଏମ୍ସିକ୍ୟୁ କରିବ ଖାଲି ହେଲା। ଇକୋନୋମିକ୍ସ ପାଇଁ ବେଶୀ ଟେନସନ୍ ହେବା ଦରକାର ନାହିଁ, ଇକୋନୋମିକ୍ସ ପାଇଁ ଆମର ଖାଲି ମାଇକ୍ରୋ ଇକୋନୋମିକ୍ସ ବହିଟା ପଢ଼ିବା, ତା ସହିତ ମୁଁ ଏଇ ସବୁର ଯେଉଁ ଟପିକ୍ ଲେଖାଏନି, ସଷ୍ଟେନେବଲ୍ ଡେଭଲପ୍ ପାଇଁ ଗୋଟେ ନୋଟ୍ସ, ପଭର୍ଟିର, ଇନକ୍ଲୁଜନ୍ର, ଡେମୋଗ୍ରାଫିର, ସୋସିଆଲ ସେକ୍ଟର ଇନିସିଏଟିଭ୍, କ'ଣ କ'ଣ ମେଜର ମେଜର ଇନିସିଏଟିଭ୍ ଗୁଡ଼ା ହେଇଛି, ତାପରେ ଗୋଟେ PDF ବନେଇକି ମୁଁ ଦେଇଦେବି, ତେଣୁ ସେ PDF ପଢ଼ିକି ଏମ୍ସିକ୍ୟୁ ସଲ୍ଭ କରିବାର ଅଛି। PDF ପଢ଼ିଦେଲ ତ ଏମ୍ସିକ୍ୟୁ ବିଭିନ୍ନ ପ୍ରିଭିୟସ୍ ଏମ୍ସିକ୍ୟୁ ଗୁଡ଼ାକ ସବୁ ଲଗେଇଲ ଇଏର, ସେତିକି ହେଲେ ଆମ କାମ ହେଇଯିବ, ଇକୋନୋମିକ୍ସର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଇଭିନ୍ ବି ତିନି ଚାରି ତିନିଟା କୋଶ୍ଚିନ୍ ତ ଡାଇରେକ୍ଟ ଏନ୍ସିଆରଟିରୁ ପଡ଼ିବ, ଯେଉଁ ର ଇକୋନୋମିକ୍ସ ଗୁଡ଼ାକ ଯେଉଁଗୁଡ଼ାକ ବେଶୀ କନସେପ୍ଟ ଇକୋନୋମିକ୍ସର, ସେଟା ଡାଇରେକ୍ଟ ଏମ୍ସିଆରଟିରୁ ପକେଇବେ ଦୁଇ ତିନିଟା ଆମେ କୋଶ୍ଚିନ୍, ଆଉ ବାକି ଏଗୁଡ଼ା ସବୁ କିଛି କିଛି କୋଶ୍ଚିନ୍ ଏଥିରୁ ପଡ଼ିବ, ଏମିତି ଯେମିତି 14-15 କୋଶ୍ଚିନ୍, 14 ବା କେତେଟା 14 ଏଭଳିଆ କୋଶ୍ଚିନ୍ ସେମାନେ ପକାଉଛନ୍ତି, ତ ଆମକୁ କିଛି ପ୍ରୋବ୍ଲେମ୍ ଇକୋନୋମିକ୍ସ ପାର୍ଟରୁ କିଛି ପ୍ରୋବ୍ଲେମ୍ ହେବନି ହେଲା। ତେଣୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଲା। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦେଖ, ଆମେ ଷ୍ଟାର୍ଟ କଲେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯୋଉଟାକୁ ଯଦି ଓଡ଼ିଆରେ ଆମେ କହିବା ସ୍ଥାୟୀ ବିକାଶ, ବେଳେବେଳେ ଆମେ କ'ଣ କି ଓଡ଼ିଆ ଆମର ଏତେ ଭୋକାବୁଲାରୀ ଏତେ ୱିକ୍ ହେଇଗଲାଣି ଆମମାନଙ୍କର, ମୁଁ କାହିଁକି ଓଡ଼ିଆରେ ଲେଖୁଛି ନା, ଏଗୁଡ଼ା ରହିଲେ ଆମକୁ ଓଡ଼ିଆରେ ଦରକାର ନା, ଓଡ଼ିଆ ଲାଙ୍ଗୁଏଜ୍ ପେପର୍ ଅଛି, ଆଉ ଓଡ଼ିଆର ତ ଓଡ଼ିଶାର ଅଫିସର ସବୁ ଓଡ଼ିଆ ଏବେ ଜଣାନଥିବ, ଆଜିକାଲି ତ ପ୍ରାୟ ଓଡ଼ିଆ ଅଫିସରଙ୍କୁ ଓଡ଼ିଆ ଲାଗୁନି, ଏଟା କାହାକୁ କହିବା, ଓଡ଼ିଶାର ପିଲା ହେଇକି ଯଦି ଆମକୁ ଓଡ଼ିଆ ଆସିବନି ତ କାହାକୁ କହିବା, ଆମେ ଆଉ କ'ଣ ଆସିକି ସେ ବାହାର ଷ୍ଟେଟ୍ ପିଲା ଓଡ଼ିଆ କହିବେ ଏଠି। ସଷ୍ଟେନେବୁଲ୍ର ପରମାନେଣ୍ଟ ବି ସ୍ଥାୟୀ, ସଷ୍ଟେନେବୁଲ୍ର ରିଅଲ୍ ଓଡ଼ିଆ କ'ଣ ମାନେ ମିଳୁନି, ବୁଝୁଛୁ ନା ନାହିଁ, ତ ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ଆମମାନଙ୍କର ଏତେ ଭୋକାବୁଲାରୀ ୱିକ୍ ହେଇସାରିଲାଣି, ତେଣୁ ଆମେ ଗ୍ରାଜୁଆଲି ଯେତେ ଓଡ଼ିଆ କରୁଛ ବର୍ତ୍ତମାନ କର, ଓଡ଼ିଆ ଭୋକାବୁଲାରୀ ଯେତେ କରୁଛ ଷ୍ଟ୍ରଙ୍ଗ କର ବର୍ତ୍ତମାନ ହେଲା। କାରଣ ଓଡ଼ିଶା ତ UPSC ତ ଓଡ଼ିଶା ଅଫିସର ହେବ ନା, ଥୋଡ଼ି ତମେ ଯାଇକି ମଧ୍ୟପ୍ରଦେଶ ବିହାର କାମ କରିବାର ଅଛି, ଏଇଠି କାମ କରିବାର ଅଛି, ତ ଓଡ଼ିଆ ଭୋକାବୁଲାରୀ ଗୁଡ଼ାକ ଷ୍ଟ୍ରଙ୍ଗ ହେବା ଦରକାର, କାଲି ଓଡ଼ିଆ ଓଡ଼ିଆରେ ଗୋଟେ ଥେସି ଲେଖା ହେବ, ଓଡ଼ିଆରେ ନୋଟ୍ସ ଲେଖା ହେବ, କି ଓଡ଼ିଆରେ କ'ଣ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଲେଟର୍ ଲେଖା ହେବ ଆସୁନଥିବ, କ'ଣ ଲଜ୍ଜା ଲାଗିବା କଥା ନୁହଁ। ଆଉ ଥୋଡ଼ି ଆମେ ଯେତେ ଚେଷ୍ଟା କଲେ ବି ଆମେରିକାନ୍ ଲୋକଙ୍କଠୁ ଭଲ ଇଂଲିଶ କହିଦେବା ନା, ସେମାନଙ୍କୁ ଆମେ ଓଡ଼ିଶାରେ ରହୁଛେ ଏଠି ଏଇଭଳିଆ ଆମେ କହିବା ନା, ଆମ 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 ଆକ୍ସେଣ୍ଟ ଗୁଡ଼ା ତ ଏଇଭଳିଆ ହେବ, ଓଡ଼ିଶା ଭଳିଆ ହେବ, ତେଣୁ ଓଡ଼ିଆଟାକୁ ଅବହେଳା କର, ଯେତେ ପାରୁଛୁ ଓଡ଼ିଆ ଶବ୍ଦ ଜାଣ, ସବୁ ଭୋକାବୁଲାରୀ ଷ୍ଟ୍ରଙ୍ଗ କର ବର୍ତ୍ତମାନ ଓଡ଼ିଶାର ଓଡ଼ିଆର। ଆଚ୍ଛା ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ କ'ଣ ଆମେ ଡିସ୍କସନ୍ କରିବା, ଦେଖ ଦେଖ ସଷ୍ଟେନେବୁଲ୍ ଡେଭଲପମେଣ୍ଟର କୋଶ୍ଚିନ୍ ତ ବିଭିନ୍ନ ଭିନ୍ନ କୋଶ୍ଚିନ୍ ସେମାନେ ପକେଇଛନ୍ତି, ଏଥର ଯେଉଁ କାଲି ଟେଷ୍ଟ ହେବନି ସନ୍ଡେ, ଏଇ ଏଇ ସୁରଟ ସବୁ ଟେଷ୍ଟ ହେବ, ଏଇ ଇକୋନୋମିକ୍ସ ଏଇ ପାର୍ଟ ଟେଷ୍ଟ ହେବ, ତେଣୁ ଖାଲି ପ୍ରିଭିୟସ୍ର କୋଶ୍ଚିନ୍ ପକେଇବି, ତୁମେ ପ୍ରଥମ OPSC ଯେତେ ପ୍ରିଭିୟସ୍ର କୋଶ୍ଚିନ୍ ପଡ଼ିଛି ସବୁ ଆନ୍ସର୍ଟା ପ୍ରିପେୟାର କରିଥିବ, ତା ସହିତ ଅଲଗା ମାନେ ଅଲଗା ଗୁଡ଼ାକ ସବୁ ପ୍ରିପେୟାର କରିବ, ଅଲଗା ଯାହା ବାହାର ଏକ୍ଜାମ୍ରେ ଯାହା ପଡ଼ିଛି, ମାନେ ଓନ୍ଲି ପ୍ରିଭିୟସ୍ର କୋଶ୍ଚିନ୍ ଯେଉଁଟା ପଡ଼ିଥିବ ସେଟା ପକେଇବି, ଅଲଗା ଗୁଡ଼ା ପଡ଼ିବନି, କାରଣ ଆମେ ପଢ଼େଇ ନାହାନ୍ତି ନା, ଏବେ ପଢ଼େଇ ସାରିଲା ପରେ ଅଲଗା ଦେଖିବା, ଏବେ ଖାଲି ପାଷ୍ଟ କୋଶ୍ଚିନ୍ ଯେତେ ପଡ଼ିଛି ସେଟା ସବୁ ପଡ଼ିବ, ଇନକ୍ଲୁଡିଂ OPSC OS ପ୍ରିଲିମ୍, ପ୍ରିଲିମ୍ର ଯେଉଁ 5-6 ବର୍ଷର ପ୍ରିଲିମ୍ କୋଶ୍ଚିନ୍ ଅଛି OS ସେଇଥିରୁ ବନେଇବି, ତା ସହିତ ବାହାର ଇଏରୁ ବି ବନେଇବି ହେଲା। ତମେ ଚାହିଁବ ଯଦି ତରୁଣ ଗୋଏଲର ଯେଉଁ MCQ ବହି ଅଛି କିମ୍ବା ଲୁସେଣ୍ଟର MCQ ବହି ଅଛି ସେଗୁଡ଼ା ସବୁ ଦେଖିପାରିବ ହେଲା, ସେଥିରୁ ମୋଷ୍ଟ ଅଫ୍ ଦି କୋଶ୍ଚିନ୍ ଫ୍ରେମ୍ କରାହେବ, ତେଣୁ ସେ ଅନୁସାରେ ଟିକେ ଭଲସେ ଗୁଡ଼ା ସବୁ କରିକି ଦେଖିବ, ତାର କନସେପ୍ଟଟା ଡିସ୍କସନ୍ କରିବା, ତାହେଲେ ମୁଁ ତ ଟାଇମ୍ ଲାଗିବ ଟିକେ ସବୁ ଜିନିଷ ସାରିବା ପାଇଁ, 2-3 ମାସ ପରେ ଯେଉଁ ଫାଇନାଲ ଲାଷ୍ଟ 3 ମାସ ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେବ ସେତେବେଳେ ସବୁ ସରିଯାଇଥିବ, ସେତେବେଳକୁ ଅଲଗା କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଦେଖ ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ ମୁଁ ଯେମିତି କହିଲି ଯେ ସଷ୍ଟେନେବୁଲ୍ର ଯେଉଁ କନସେପ୍ଟଟା କ'ଣ ହେଲା, ମେନ୍ ଜିନିଷ ଦେଖିବ, ଏବେ ଆମର କ'ଣ ମାନେ
ୟୁଏନର ବି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ସବୁ ଆସିଛି, 17 ଗୋଲ, 169 ଟାର୍ଗେଟ, ଏଗୁଡ଼ା ସବୁ ଅଛି। ତ ସେଥିପାଇଁ ଏବେ ନୀତି ଆୟୋଗର SDG ଇଣ୍ଡେକ୍ସ 2.0 ଆସିଗଲାଣି ସବୁ, ଯେ ସଷ୍ଟେନେବଲ ଡେଭଲପମେଣ୍ଟ ସେ ଇଣ୍ଡିଆର ଇଣ୍ଡେକ୍ସର କେମିତି କ'ଣ ସବୁ ଷ୍ଟେଟମେଣ୍ଟ ଇଣ୍ଡେକ୍ସ କରାଯାଇଛି କି କେତେରେ ଅଛି, SDG ମାନେ ନୀତି ଆୟୋଗର ରିଲିଜ କରିଛି ସେକେଣ୍ଡ ଏଡିସନର। ତ ଏଗୁଡ଼ାକ ସବୁ ତ ବିଭିନ୍ନ ହେଇଛି, ତେଣୁ ସେଇ ଦେଖିକି ତାପରେ ଯେହେତୁ ଆମ ସିଲାବସରେ ଲେଖା ହେଇଛି ପର୍ଟିକୁଲାର ସଷ୍ଟେନେବଲ ଡେଭଲପମେଣ୍ଟ, ତ ତା ରିଲେଟେଡ୍ ଆମେ କିଛି ଡିସ୍କସନ କରିବା। ତ ପ୍ରଥମତଃ କୁହ ସଷ୍ଟେନେବଲ ଡେଭଲପମେଣ୍ଟ କହିଲେ ମାନେ କ'ଣ, କ'ଣ ବୁଝା ପଡ଼ୁଛି? ଅଲରେଡି ସମସ୍ତେ ଆମେ ଜାଣିଛେ ସଷ୍ଟେନେବଲ ଡେଭଲପମେଣ୍ଟ ମାନେ ଫ୍ୟୁଚର ଜେନେରେସନ ସ୍ୱାର୍ଥରେ ଯେମିତି ବ୍ୟାଘାତ ନ ଘଟିବ ସେଭଳି ଆମର ଡେଭଲପମେଣ୍ଟ କାମ ଆମେ କରିବା। ଆମର ଡେଭଲପମେଣ୍ଟ କାମ କରିବାକୁ କି ମନା କରୁନାହାନ୍ତି, କାରଣ ଦେଖ ମନେକର ଆଗରୁ ଯେମିତି ଆନିସେଣ୍ଟ ଟାଇମ୍ରେ ଆମେ ସୋସିଓଲୋଜି ଯେତେବେଳେ ସବୁ ପଢ଼ୁଛେ, ପ୍ରାୟ ସୋସିଓଲୋଜି ଅପ୍ସନାଲ ଯେଉଁମାନେ ଜାଣିଥିବ, ଆନିସେଣ୍ଟ ଟାଇମ୍ରେ ଲୋକମାନେ ପୁରା ବଣ ଜଙ୍ଗଲ ଉପରେ ମାନେ କ'ଣ ଫେତ୍ କରିକି ରହୁଥିଲେ, ଏତେ ଲୋକଙ୍କୁ ଏତେ ଜଣାନଥିଲା। ତ ଗ୍ରାଜୁଆଲି ଯେତେବେଳେ ମଡର୍ନିଟି ଆସିଲା, ରାସନାଲ ଥିଙ୍କିଂ ଆସିଲା, ଲୋକ ଡେଭଲପମେଣ୍ଟ ଦିଗରେ ବା ବିକାଶ ହେବାକୁ ଲାଗିଲେ, ତ ଗ୍ରାଜୁଆଲି କ'ଣ ଆମେ ନେଚରକୁ ଚେଞ୍ଜ କଲେ, ଲୋକ ଫରେଷ୍ଟ କାଟିକି ଏଗ୍ରିକଲଚର କଲେ। ତ ତାପରେ ଆସ୍ତେ ଆସ୍ତେ କମ୍ୟୁନିକେସନ ପାଇଁ ରୋଡ୍ ବନେଇଲେ କି ଫ୍ୟାକ୍ଟ୍ରି ବନେଇଲେ, କଳକାରଖାନା ବନେଇଲା, ଯାହା ବି ହେଲା ସବୁ ଗ୍ରାଜୁଆଲି କ'ଣ ସେ ଫରେଷ୍ଟ ଲ୍ୟାଣ୍ଡକୁ କାଟିକି କରିକି ସେଇଥିରେ ଆମେ କଲ୍ଟିଭେବୁଲ ଲ୍ୟାଣ୍ଡ ବନେଇଲେ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ହବା ଫଳରେ କ'ଣ ହେଲା ନା, ଆମେ ଗ୍ରାଜୁଆଲି ନେଚରକୁ ଏକ୍ସପ୍ଲୋଇଟ୍ କରିକରି ଚାଲିଲେ ତାହେଲେ ତ ଡେଭଲପମେଣ୍ଟ କାମ ହବ, ତ ନେଚର ତ ଏକ୍ସପ୍ଲୋଇଟ୍ ହବ ଯେମିତି ହେଲେ। କିନ୍ତୁ ଆମର ଯେଉଁ ଏକ୍ସପ୍ଲୋଇଟେସନର ଲିମିଟ୍ ଅଛି, ଆମେ ସେଇ ପର୍ଯ୍ୟନ୍ତ ଏକ୍ସପ୍ଲୋଇଟେସନ କରିବା ଦରକାର, ତା ଉପରକୁ କଲେ ଯେମିତି ଆମେ ଫ୍ୟୁଚର ଜେନେରେସନ ପାଇଁ ଯେମିତି ମାନେ ତାଙ୍କର ସ୍ୱାର୍ଥରେ ବା ସେମାନଙ୍କର ଡେଭଲପମେଣ୍ଟ ଆକ୍ଟିଭିଟି ସେମାନେ ତ ବି କରିବେ ନା, ତ ସେମାନେ ବ୍ୟାଘାତ ନ ଆସେ, ତେଣୁ ଆମେ ସେଇ ଲେବୁଲରେ କରିବା କଥା, ତେଣୁ ସେଇ ଲିମିଟରେ ହବା ଦରକାର। ତ ସେଇଟାକୁ ସେଥିପାଇଁ କହୁଛନ୍ତି ଦିସ୍ ଇଜ୍ ଦ କନସେପ୍ଟ ଅଫ୍ ସଷ୍ଟେନେବିଲିଟି, ଏଭଳିଆ ସଷ୍ଟେନେବୁଲ ୱେରେ କରିବା ଦରକାର, ଯେଉଁଟାକୁ ସ୍ଥାୟୀ ବିକାଶ ବୋଲି କୁହାଯାଉଛି। କାରଣ ଏଥିରେ କୌଣସି ପ୍ରକାର କ'ଣ ଫ୍ୟୁଚର ଜେନେରେସନର ବା ଆଗାମୀ ପିଢ଼ି ପାଇଁ କୌଣସି ପ୍ରକାର କ'ଣ କରାଯାଉନି, କୌଣସି ପ୍ରକାର ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିଲା ଭଳିଆ କିଛି କାମ କରାଯାଉନି। ତେଣୁ ସେଥିପାଇଁ କୁହାଯାଉଥିଲା ଯେ ଡେଭଲପମେଣ୍ଟ ହୁଇଚ୍ ମିନ୍ସ ଦ ନିଡ୍ସ ଅଫ୍ ଦ ପ୍ରେଜେଣ୍ଟ ୱିଦାଉଟ୍ କମ୍ପ୍ରମାଇଜିଂ ଦ ଆବିଲିଟି ଅଫ୍ ଫ୍ୟୁଚର ଜେନେରେସନ ଟୁ ମିଟ୍ ଦେୟାର ଓନ୍ ନିଡ୍ସ, ହେଲା, ସେଇଟା କୁହାଯାଉଥିଲା ସଷ୍ଟେନେବୁଲ ଡେଭଲପମେଣ୍ଟ। କିନ୍ତୁ କଥା ହେଲା ଯେ ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟର କନସେପ୍ଟଟା ଷ୍ଟାର୍ଟିଂରୁ ଯେଉଁ ଆମର ଥିଲେ, ମୁଁ କହିଥିଲି ତାଙ୍କ ନାଁ ତ ମନେ ରଖିଥିବ ସମସ୍ତେ ବୋଧେ, ତାଙ୍କ ନାଁ ହେଉଛି କ'ଣ କି, ତାଙ୍କ ନାଁ ହେଉଛି ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ, ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ BRUNTLAND ବ୍ରଣ୍ଟଲ୍ୟାଣ୍ଡ, ଇଏ ହେଉଛନ୍ତି କ'ଣ ନା ନରୱେର ତତ୍କାଳୀନ ପ୍ରାଇମ୍ ମିନିଷ୍ଟର, ହେଲା, ନରୱେର PM ଥିଲେ ସେ ସମୟରେ, ପ୍ରାଇମ୍ ମିନିଷ୍ଟର ଥିଲେ, ହେଲା। ତେଣୁ ୟାଙ୍କର ଅଧ୍ୟକ୍ଷତାରେ ଯେଉଁଟା କମିଟି ହେଇଥିଲା, ସେଇଟା କୁହାଯାଏ ବ୍ରଣ୍ଟଲ୍ୟାଣ୍ଡ କମିଶନ, ହେଲା, ବ୍ରଣ୍ଟଲ୍ୟାଣ୍ଡ ABRUND କ'ଣ ହଉନି କିରେ, ବ୍ରଣ୍ଟଲ୍ୟାଣ୍ଡ କମିଶନ, ବ୍ରଣ୍ଟଲ୍ୟାଣ୍ଡ କମିଶନ, ହେଲା। ତ ଗ୍ରୋ ହାର୍ଲେମ୍ ଆଚ୍ଛା, ଏଇଟା ହେଲା ବ୍ରଣ୍ଟଲ୍ୟାଣ୍ଡ କମିଶନ। ତ ଏଇ କମିଶନ ମାଧ୍ୟମରେ ସେ ପ୍ରଥମେ ଯେଉଁ ଏଇ କନସେପ୍ଟଟାକୁ ନାଁ ଦେଇଥିଲେ ସଷ୍ଟେନେବୁଲ ଡେଭଲପମେଣ୍ଟ, ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ଟା ଯେ ଫ୍ୟୁଚର ଜେନେରେସନର ଇଏରେ ଯେମିତି କିଛି ଚାନ୍ସ ନ ଆସିବ, ତ ସେଇଟାକୁ ସେମାନେ କହୁଥିଲେ ଯେ ସଷ୍ଟେନେବୁଲ ଡେଭଲପମେଣ୍ଟ, ସଷ୍ଟେନେବୁଲ ଡେଭଲପମେଣ୍ଟ, ହେଲା। ତ ଏଇଟା ବେଳେବେଳେ UPSC ବାଲା ଅଲରେଡି ପଚାରି ସାରିଛନ୍ତି, ସଷ୍ଟେନେବୁଲ ଡେଭଲପମେଣ୍ଟର ସବୁଠୁ ପପୁଲାର ଡେଫିନେସନ କିଏ ଦେଇଥିଲେ, ହେଲା, ସଷ୍ଟେନେବୁଲ ଡେଭଲପମେଣ୍ଟର ପପୁଲାର ଡେଫିନେସନ କିଏ ଦେଇଥିଲେ ବି ବେଳେବେଳେ ଆସୁଛି। ତ ସେଇଟା ହେଉଛି କିଏ, ସେଇଟା ଆମର ହେଉଛି ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ, ତାଙ୍କ ପୁରା ନାଁ ହେଉଛି ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ, ଯିଏ ନରୱେର ତତ୍କାଳୀନ ପ୍ରାଇମ୍ ମିନିଷ୍ଟର ଥିଲେ, ହେଲା, ତାଙ୍କ ଅଧ୍ୟକ୍ଷତାରେ ହେଇଥିଲା ବୋଲି ତାଙ୍କ ନାଁ ଅନୁସାରେ ହେଇଛି। ତେଣୁ ଆମେ ପ୍ରଥମେ ଦେଖିବା ଯେ ଆକ୍ଚୁଆଲି ସଷ୍ଟେନେବୁଲ ଡେଭଲପମେଣ୍ଟର ଆବଶ୍ୟକତା କ'ଣ ଅଛି, ବା ଏଭଳିଆ କନସେପ୍ଟର ଡିସ୍କସନ କରିବାର ଆବଶ୍ୟକତା କ'ଣ, ହେଲା। ଦେଖ ମୁଁ ଯେଉଁଟା ଆଜି ଡିସ୍କସନ କରୁଛି ତାର ଗୋଟେ PDF ମୁଁ ବନେଇଛି, ସେ PDFଟା ତମକୁ ପଠେଇବି, ହେଲା। କଥା ହେଉଛି ଯେ ତମେ ଆଉ କିଛି ଅଲଗା ପଢିବା ଦରକାର ନାହିଁ, ସେ PDFଟା ପଢିବ ଆଉ MCQ ଲଗେଇବ, କାରଣ ଆମର ଯେଉଁ ଯେଉଁ ମୁଁ ଯେଉଁ ଯେମିତି କହିଲି ଆମର ଏଇ ସେକ୍ସନରେ ଇକୋନୋମିକ୍ ସେକ୍ସନରେ ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ ଗୋଟେ PDF, ପଭର୍ଟି ପାଇଁ, ଇନକ୍ଲୁଜ ସୋସିଆଲ ଇନକ୍ଲୁଜନ ପାଇଁ, ଡେମୋଗ୍ରାଫି ପାଇଁ, ଆଉ ସୋସିଆଲ ସେକ୍ଟର ଇନିସିଏଟିଭ, ଏଇ ସବୁର ଉପରେ କୋଶ୍ଚିନ୍ ଆସୁଛି, ତେଣୁ ସବୁର ଗୋଟେ PDF ବନେଇକି ମୁଁ ଦେଇଦେବି। ତମର କାମ ହେଲା ସେ PDFକୁ ପଢିବ, ତାପରେ ତମେ କିଛି ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଏଠୁ ସେଠୁ ଅଲଗା କିଛି ଆଡ୍ କରୁଛ, ତମ କିଛି ଖରାପ ନାହିଁ, ହେଲା। କିନ୍ତୁ MCQ ଲଗେଇବାର ଅଛି, ଗୁଡ଼ାଏ MCQ ଲଗେଇଲେ କ'ଣ କି ଆମେ ଜିନିଷ ଜଣାପଡ଼ିବ ଯେ କେମିତି କେମିତି କୋଶ୍ଚିନ୍ ସେମାନେ ପକାଉଛନ୍ତି, ହେଲା। ତେଣୁ କେବଳ ପାଷ୍ଟ ଇୟର କୋଶ୍ଚିନ୍ ଲଗେଇବ, ଯେଉଁ ଯେଉଁ ପୁରା ପରୀକ୍ଷାରେ ପଡ଼ିସାରିଛି ସେଇ MCQ ଗୁଡ଼ା ବାଛି ବାଛି କରିବ, ଅଲଗା ଆଲତୁ ଫାଲତୁ MCQ ଲାଭ ନାହିଁ, ହେଲା, ସେଗୁଡ଼ା ପକେଇବେନି କେତେବେଳେ।
ତେଣୁ ଗ୍ରୋ ହାର୍ଲେମ୍ ବ୍ରଣ୍ଟ କ୍ଲାନ୍, ଗ୍ରୋ ହାର୍ଲେମ୍ ବ୍ରଣ୍ଟ କ୍ଲାନ୍ଙ୍କ ନାମ ଥିଲେ ପ୍ରପର ଡେଫିନେସନ୍ ଥିଲା। ତା ପର ଷ୍ଟେପ୍କୁ ଯିବା ଯେ ଆକ୍ଚୁଆଲି ଏଭଳିଆ ସଷ୍ଟେନେବଲ୍ ଡେଭଲପମେଣ୍ଟର ଯେଉଁ କନସେପ୍ଟ ଡିସ୍କସନ୍ ହେଲା, ଏଭଳିଆ ଡିସ୍କସନ୍ କାରଣ କ'ଣ, ମାନେ ସଷ୍ଟେନେବଲ୍ ଡେଭଲପମେଣ୍ଟର ଆବଶ୍ୟକତା କ'ଣ ଅଛି ବର୍ତ୍ତମାନ ସମୟରେ, ସେଗୁଡ଼ା ସବୁ ଦେଖିବା। କାହିଁକି ଏହାର ଡିସ୍କସନ୍ ହେଉଛି ତ ଦେଖ, ଆମେ ଯଦି ଦେଖିବା ନିଡ୍ ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା, ନିଡ୍ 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 ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ, ନିଡ୍ ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ, ନିଡ୍ ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ନିଡ୍ କ'ଣ? ପ୍ରଥମ କଥା ହେଲା, ଦେଖ ପ୍ରଥମ ହେଲା ତ ଆମେ ଯେମିତି ମୁଁ କହିଲି ଯେ ଆମକୁ ତ ଏକ୍ସପ୍ଲୋର୍ଡ କରିବାକୁ ପଡ଼ିବ ନେଚର୍କୁ, କିନ୍ତୁ ସବୁବେଳେ ମୁଁ କହିଲି ଯେମିତି ଆମେ ଯାହା ବି ଡେଭଲପମେଣ୍ଟ କାମ କରିବା, ଦେଖ ମନେକର ମନେକର ଆମେ ଆମେ ଚାହିଁବା ଯେ ଆମର ଗୋଟେ ହାଇୱେ ବନୁ କି ଆମ ଜାଗାକୁ ଗୋଟେ ରାସ୍ତା ପଡ଼ୁ, ତ ପ୍ରଥମେ ତ ଆମେ ସେଠି ଜଙ୍ଗଲ ଫଙ୍ଗଲ ଥିବ କି କ'ଣ ଥିବ, ତ କାଟିକି ସେ ଅନୁସାରେ ରାସ୍ତା ବନେଇବା, କି ମନେକର ଆମେ କହିବା ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସିବ, ତ ସେ ଅନୁସାରେ ଜଙ୍ଗଲ ଯାହା ଥିବ ତାକୁ କାଟିକି ସେଠି ଫ୍ୟାକ୍ଟ୍ରି ବନେଇବାକୁ ପଡ଼ିବ, କି ମାଇନିଂ କାମ ହବ ତ ମାଇନିଂ ସେଠି ଏକ୍ସକାଭେସନ୍ ହବ, ତ ଜଙ୍ଗଲକୁ ଜଙ୍ଗଲ ଏରିଆକୁ କାଟିକି ସେ ମାଇନିଂ ଏକ୍ସକାଭେସନ୍ କର, ତେଣୁ ଆମେ ଯାହା ବି ଡେଭଲପମେଣ୍ଟ କାମ କରିବା ନା ସବୁ ନେଚରକୁ ଏକ୍ସପ୍ଲୋଇଟେସନ୍ ହବ, କିନ୍ତୁ କହିବା କଥା ହେଲା ୱି ସୁଡ୍ କିପ୍ ଆୱାର ଏକ୍ସପ୍ଲୋଇଟେସନ୍ ଇନ୍ ଏ ସଚ୍ ଏ ୱେ ସୋ ଦାଟ୍ ଦ ଦ କ'ଣ ସୋ ଦାଟ୍ ଦ ବେନିଫିଟ୍ ଫର୍ ଫ୍ୟୁଚର ଜେନେରେସନ୍ ଓଣ୍ଟ ବି ହାମ୍ପର, ବୁଝୁଛ ନା, ହାମ୍ପର ହେବା କଥା ନୁହେଁ, ଯଦି ହେଲା ତାହେଲେ ଏଟା ସଷ୍ଟେନେବଲ୍ କହିହେବନି, ତେଣୁ ସବୁବେଳେ ଆମର ଲିମିଟ୍ ରହିବା ଦରକାର, କିନ୍ତୁ ଓଭର ଏକ୍ସପ୍ଲୋଇଟେସନ୍ କରିବା ଭଲ ନୁହଁ, କିନ୍ତୁ ଓଭର ଏକ୍ସପ୍ଲୋଇଟେସନ୍ ହେଉଛି ବର୍ତ୍ତମାନ ସମୟରେ ହେଲା, ତ ଗୋଟେ କାରଣ ହେଲା ଯେ ଓଭର ଏକ୍ସପ୍ଲୋଇଟେସନ୍, ଦେଖ ଓଭର ଏକ୍ସପ୍ଲୋଇଟେସନ୍, ଓଭର ଏକ୍ସପ୍ଲୋଇଟେସନ୍, ଓଭର ଏକ୍ସପ୍ଲୋଇଟେସନ୍, ଓଭର ଏକ୍ସପ୍ଲୋଇଟେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ନ୍ୟାଚୁରାଲ ରିସୋର୍ସେସ୍ ହେଲା, ଓଭର ଏକ୍ସପ୍ଲୋଇଟେସନ୍ ନ୍ୟାଚୁରାଲ ରିସୋର୍ସେସ୍, ଏହାଦ୍ୱାରା କ'ଣ ହେଉଛି, ଓଭର ନ୍ୟାଚୁରାଲ ରିସୋର୍ସ କରିବା ଦ୍ୱାରା କ'ଣ ହେଉଛି, ଦେଖ ଦେଖ 1 ମିଲିଅନ୍ ସ୍ପେସିସ୍, ବର୍ତ୍ତମାନ କାଫି ସ୍ପେସିସ୍ର ଏକ୍ସଟିଙ୍କସନ୍ ହୋଇଗଲାଣି, ଦେଖ 1 ମିଲିଅନ୍ ସ୍ପେସିସ୍, 1 ମିଲିଅନ୍ ସ୍ପେସିସ୍ ସ୍ପେସିସ୍ ଅନ୍ ଟ୍ରାକ୍ ଅଫ୍ ଏକ୍ସଟିଙ୍କସନ୍, ନାଉ ଅନ୍ ଟ୍ରାକ୍ ଅଫ୍ ଏକ୍ସଟିଙ୍କସନ୍ ସ୍ପେସିସ୍ ଅନ୍ ଟ୍ରାକ୍ ଅଫ୍ ଏକ୍ସଟିଙ୍କସନ୍, ଏକ୍ସଟିଙ୍କସନ୍ ବର୍ତ୍ତମାନ ଏକ୍ସଟିଙ୍କସନ୍ ହୋଇସାରିଲାଣି। ଆଉ ଗୋଟେ ଯଦି ଆମେ ଦେଖିବା, ଆଉ ଗୋଟେ କ'ଣ ହେଇପାରିବ, ଯେଉଁ ମେରାଇନ୍ ଫିସରିଜ୍ ଦେଖିବ, ଦ ଡେକ୍ଲିନ୍ ଅଫ୍, ଦ ଡେକ୍ଲିନ୍ ଅଫ୍ ଆମେ କହିପାରିବା ମାନେ ମୋର ଦାନ୍ 60% ହେଲା, ମୋର ଦାନ୍ 60%, ମୋର ଦାନ୍ 60% ମେରାଇନ୍ ଫିସେସ୍, ମେରାଇନ୍ ଫିସରିଜ୍, ମେରାଇନ୍ RINE ମେରାଇନ୍ ଫିସରିଜ୍, ବୁଝିହେଲା। ଆଉ ଗୋଟେ ହେଇପାରିବେ, ଆଉ ଗୋଟେ ହେଉଛି ରିଜିନ୍ କ'ଣ, ଆମେ କାହିଁକି ସଷ୍ଟେନେବୁଲ ଚିନ୍ତା କରିବା କଥା ନା, ସ୍କାର୍ସିଟି ଅଫ୍ ରିସୋର୍ସେସ୍, ଆମ ପାଖରେ ଯେଉଁ ରିସୋର୍ସ ଲିମିଟେଡ୍ ନା, ସ୍କାର୍ସିଟି ଅଫ୍ ରିସୋର୍ସେସ୍, ସ୍କାର୍ସିଟି ଅଫ୍ ରିସୋର୍ସେସ୍, ସ୍କାର୍ସିଟି ଅଫ୍ ରିସୋର୍ସେସ୍ ଆମର ଅଛି ହେଲା, ମନେକର ଯେମିତି ଫୁଡ୍ ପ୍ରଡକ୍ସନ୍, ଆମର କ'ଣ ହେଉଛି ଦେଖ, ଆମର କ'ଣ ହେଉଛି ନା ଦିନକୁ ଦିନ ଯେଉଁ ଆମର ଦିନକୁ ଦିନ କ'ଣ ଦେଖିବ, ଦିନକୁ ଦିନ ପପୁଲେସନ୍ ବଢ଼ି ଚାଲିଛି, ଏଇଟା ସତ କଥା ନାହିଁ, କିନ୍ତୁ କଲ୍ଟିଭେବଲ୍ ଲ୍ୟାଣ୍ଡ କମୁଛି, ଆମର ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ଆମେ କ'ଣ କଲ୍ଟିଭେବଲ୍ ଲ୍ୟାଣ୍ଡ ହେଉ, ଫରେଷ୍ଟ ଲ୍ୟାଣ୍ଡ ହେଉ, ସବୁ ଇନକ୍ଲୁଡ଼ ଇଏରେ ଲଗେଇ ଦେଉଛନ୍ତି, ନନ୍ କଲ୍ଟିଭେବଲ୍ ପର୍ପଜ୍ରେ ଲଗାଉଛନ୍ତି, ତେଣୁ ଦିନକୁ ଦିନ ଦିନକୁ ଦିନ କ'ଣ ହେଉଛି ନା, କଲ୍ଟିଭେବଲ୍ ଲ୍ୟାଣ୍ଡ ଗୁଡ଼ାକର ପର୍ସେଣ୍ଟେଜ୍ କମୁଛି, କିନ୍ତୁ ପପୁଲେସନ୍ ବଢ଼ି ଚାଲିଛି, ତେଣୁ ଆମକୁ ଫୁଡ୍ ସିକ୍ୟୁରିଟି ଯଦି ଆଟେଣ୍ଡ କରିବାର ଅଛି ତ କ'ଣ କରିବାକୁ ପଡ଼ିବ, ସଷ୍ଟେନେବଲ୍ ସବୁ କରିବାକୁ ପଡ଼ିବ, ଯଦି ଆମେ ଏଇଭଳିଆ ଯଦି ଚାଲେ ତ ଦିନ ମାନେ ନିଜ ନିଜର ପପୁଲେସନ୍କୁ ଆମେ ଖାଦ୍ୟ ବି ଦେଇପାରିବାନି ଠିକ୍ସେ, ଏଭଳିଆ ପ୍ରୋବ୍ଲେମ୍ ଆସିକି ପହଞ୍ଚିବ ହେଲା, ସେଇଟା ଲେଖ ଯେ ଫୁଡ୍ ପ୍ରଡକ୍ସନ୍ ନିଡ୍ସ ଟୁ ବି ଡବଲ୍ ଓଭର୍ ନେକ୍ସଟ 40 ଇୟର୍ସ, ଏଇଟା ଏଇଟା ମୁଁ ଲେଖିଦେଇଛି, ନହେଲେ ଏଇଟା ମୁଁ ନୋଟ୍ସରେ ଅଛି ତ ପଢ଼ିଦେବା ଗୋଟା ହେଲା, ଯେ ସ୍କାର୍ସିଟି ଅଫ୍ ରିସୋର୍ସେସ୍ ଗୋଟେ ଆସୁଛି, ଆଉ ଗୋଟେ ଏଇ ରିସୋର୍ସରେ ଆମମାନଙ୍କର ଆସିବ ଯେ ଆମର ଫୁଡ୍ ପ୍ରଡକ୍ସନ୍କୁ ଆମକୁ ଡବଲ୍ କରିବାର ଅଛି, କିମ୍ବା ଲୋକମାନେ ଦେଖିବା ଆମର ଗଭର୍ଣ୍ଣମେଣ୍ଟର ନିୟମ ଆସୁଛି ଏଗ୍ରିକଲଚର ଫାର୍ମର ପ୍ରଡ୍ୟୁସ୍କୁ ଏଗ୍ରିକଲଚର ପ୍ରଡ୍ୟୁସ୍କୁ ଡବଲ୍ କରିବା, ଡବଲ୍ ଦ ଫାର୍ମ ଏଗ୍ରିକଲଚର ପ୍ରଡ୍ୟୁସ୍, ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି କେମିତି ଡବଲ୍ କରିହେବ, କାରଣ ହେଉଛି ଏଥିପାଇଁ ଯେ ଆମର ଯେତିକି ଏଗ୍ରିକଲ୍ଚର ଲ୍ୟାଣ୍ଡ ଥିଲା ତ ସେଠି କନଷ୍ଟାଣ୍ଟ ରହିବା ଜାଗାରେ ତ ଡିକ୍ରିଜ୍ ବରଂ କରୁ, ତ ଇନକ୍ରିଜ୍ ତ ହେବାର ନାହିଁ, ଡିକ୍ରିଜ୍ ହେଉଛି, କିନ୍ତୁ ପପୁଲେସନ୍ ତ କନଷ୍ଟାଣ୍ଟଲି ଇନକ୍ରିଜ୍ ହେଇ ଚାଲିଛି, ଫୁଡ୍ ପ୍ରଡକ୍ସନ୍ ଯଦି ଆମେ ସେଇ ପ୍ରପୋର୍ସନ୍ରେ ବଢ଼େଇବାନି ତ କ'ଣ ହେବ, ପ୍ରୋବ୍ଲେମ୍ ହେବ ଆଗକୁ ଯାଇକି, ତେଣୁ ଡେଭଲପମେଣ୍ଟ କାମ ଠିକ୍ ଅଛି ବଟ୍ ସୁଡ୍ ବି ଇନ୍ ଏ ସଷ୍ଟେନେବଲ୍ ୱେ, ନହେଲେ ପ୍ରୋବ୍ଲେମ୍ ହେବାର ଅଛି। ଆଉ
ଏଇଭଳିଆ ଯଦି ଆମେ ଓଭର ଏକ୍ସପ୍ଲୋଇଟେସନ୍ ହେବ, ଏଇଭଳିଆ ଆମେ ୟୁଜ୍ କରିବା, ଯଦି ସଷ୍ଟେନେବୁଲ ୱେରେ କାମ ଯଦି ନ ହେବ, ତାହେଲେ ଗ୍ରାଉଣ୍ଡ ୱାଟରର ଡେପ୍ଲିସନ୍ ହେଉଛି ଦିନକୁ ଦିନ। ଏଇଟା ହେବା ଫଳରେ କ'ଣ ହେବ ନା, ଏମିତି ଦିନ ଆସିକି ପହଞ୍ଚିଯିବ ଯେ ଆମର 2/3% ମାନେ ୱାର୍ଲଡ ପପୁଲେସନ୍ ମାନେ ଯେଉଁ ହେବ, ୱାଟର ୱାଟର ସ୍କାର୍ସିଟି ଜାଗାରେ ରହିବେ ସବୁ, ମାନେ ୱାଟର ସ୍କାର୍ସିଟି ହେଇଯିବ ସେସବୁ ଏରିଆରେ, ସେଠାରେ ପ୍ରୋବ୍ଲେମ୍ ହେବ ସବୁ। ଯଦି ଆଉ ଆର ଅଲଗା ତ ଦେଖିବ ଡେଭଲପମେଣ୍ଟର ଆଉ କ'ଣ କ'ଣ ଯଦି କାରଣ ଦେଖିବା, କ୍ଲାଇମେଟ୍ ଚେଞ୍ଜ ମାନଙ୍କର, କ୍ଲାଇମେଟ୍ ଚେଞ୍ଜ ତ ବର୍ତ୍ତମାନ ସମୟରେ ଯଦି ୱାର୍ଲଡର 2ଟା ବିଗେଷ୍ଟ ଇସ୍ୟୁ କ'ଣ ଥାଏ, ସେଇଟା ହେଉଛି ଗୋଟେ କ୍ଲାଇମେଟ୍ ଚେଞ୍ଜ ଆଉ ଗୋଟେ ଟେରୋରିଜିମ୍। ତ 2ଟା ମୋଷ୍ଟ ଚ୍ୟାଲେଞ୍ଜ, ମୋଷ୍ଟ ମାନେ ମୋଷ୍ଟ ପ୍ରିଫରେନ୍ସିଆଲ ଚ୍ୟାଲେଞ୍ଜ ଆମେ ନେବା, ଗୋଟେ ହେଲା କ୍ଲାଇମେଟ୍ ଚେଞ୍ଜ ଆଉ ଗୋଟେ ହେଲା ଟେରୋରିଜିମ୍। ତେଣୁ କ୍ଲାଇମେଟ୍ ଚେଞ୍ଜ ବି ଯଦି ଆମେ ସଷ୍ଟେନେବୁଲ ୱେରେ କାମ କରୁନି, ଡେଭଲପମେଣ୍ଟ ଆମର ଯାହା ବି ଡେଭଲପମେଣ୍ଟାଲ ଆକ୍ଟିଭିଟି ଚାଲିଛି, ଯଦି ସଷ୍ଟେନେବୁଲ ୱେରେ ନ ହେଲା, ତ ଇଟ୍ ୱିଲ୍ ଲିଡ୍ ଟୁ କ୍ଲାଇମେଟ୍ ଚେଞ୍ଜ ନର୍ମାଲି ହେଉଛି ହେଲା। ତେଣୁ ଆଉ ଗୋଟେ ରିଜିନ୍ ହେଇପାରେ କ୍ଲାଇମେଟ୍ ଚେଞ୍ଜ ହେଲା। ତ କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ କ'ଣ ହେଉଛି, ଦ କ୍ଲାଇମେଟ୍ ଚେଞ୍ଜ ହେଲା ଫଳରେ ଆଉ ଗୋଟେ ଆମେ ଲେଖିପାରିବା, କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ, ତ କ୍ଲାଇମେଟ୍ ଚେଞ୍ଜରେ ଆମର 2ଟା କଥା ହେଇପାରେ। କ୍ଲାଇମେଟ୍ ଚେଞ୍ଜରେ ଗୋଟେ କଥା ହେଇପାରେ କ'ଣ ନା, ଆମର ଯେଉଁ ଆଟମୋସ୍ଫିୟରିକ ଟେମ୍ପରେଚର ବଢ଼ୁଛି ହେଲା, ଟେମ୍ପରେଚର ବଢ଼ୁଛି ବର୍ତ୍ତମାନ, ଆଟମୋସ୍ଫିୟରିକ ଟେମ୍ପରେଚର ବଢ଼ି ଚାଲିଛି। ଆଉ ଗୋଟେ କ'ଣ ହେଇପାରେ, ଆଉ ଗୋଟେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆଉ କ'ଣ ହେଇପାରେ, ଆଉ ଗୋଟେ ରାଇଜିଂ ସି ଲେବୁଲ, ରାଇଜିଂ ସି ଲେବୁଲ ମାନେ ସି ଲେବୁଲ ବଢ଼ି ଚାଲିଛି ବର୍ତ୍ତମାନ। ତ ଏଇଟା ହେବା ଫଳରେ କ'ଣ ହେବ ନା, ଟେମ୍ପରେଚର ତ ଯଦି ବଢ଼ିଲା ତ ଏଇଟା ପ୍ରୋବ୍ଲେମ୍ ବି, ଯଦି ଆର୍ଥର ଟେମ୍ପରେଚର ବଢ଼ିଲା ତ ଏଇଟା ପ୍ରୋବ୍ଲେମ୍, ଆଉ ସି ଲେବୁଲ ଯଦି ବଢ଼ି ଚାଲିଲା, ଗୁଡ଼ାଏ ଯେଉଁ ଦେଖିବ ଆଇସଲ୍ୟାଣ୍ଡ କଣ୍ଟ୍ରି ଗୁଡ଼ାକ ସମର୍ଜ ହେଇଯିବେ, ବୁଡ଼ିଯିବେ ପାଣି ଭିତରେ, ତ ଏସବୁ ପ୍ରୋବ୍ଲେମ୍ ହେବ। ତେଣୁ ଏସବୁ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ମେନଲି ମୁଁ ଏତିକି କହିଦେଉଛି, କିନ୍ତୁ ଆହୁରି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ସବୁ। ତେଣୁ ଆମକୁ ଯେ ଯେମିତି ହେଲେ କ'ଣ ସଷ୍ଟେନେବୁଲ ୱେରେ କରିବାର, ସଷ୍ଟେନେବୁଲ ୱେରେ ଡେଭଲପମେଣ୍ଟ କାମ ଗୁଡ଼ା କରିବାର ଅଛି ସବୁବେଳେ ମନେ ରଖ। ଯଦି ଆମେ କହିବା ସଷ୍ଟେନେବୁଲ କ'ଣ, ତ ଗୋଟେ ଲାଇନ୍ରେ କହିବା ସଷ୍ଟେନେବୁଲ, ଇଏ ସଷ୍ଟେନେ ଲେଖିଦିଅ ଏ ଲାଇନ୍ଟା ପରୀକ୍ଷା ଲେଖିବା ପାଇଁ ହେବ, ଏଇଟା ସଷ୍ଟେନେବିଲିଟି ସଷ୍ଟେନେବିଲିଟି ଇଜ୍ ଦ ଇକ୍ୱିଲିବ୍ରିୟମ, ଦେଖ ଦ ସଷ୍ଟେନେବିଲିଟି ଲେଖ, ସଷ୍ଟେନେବିଲିଟି, ସଷ୍ଟେନେବିଲିଟି ଇଜ୍ ଦ, ଏଇଟା ଏ ହେଲା, ଇଜ୍ ଦ ଇକ୍ୱିଲିବ୍ରିୟମ, ଇକ୍ୱିଲିବ୍ରିୟମ ବିଟୱିନ, ସଷ୍ଟେନେବିଲିଟି ଇଜ୍ ଦ ଇକ୍ୱିଲିବ୍ରିୟମ ବିଟୱିନ କାହା କାହା ଭିତରେ କିରେ, ବିଟୱିନ ହ୍ୟୁମାନ ନିଡ୍ ଆଣ୍ଡ କ୍ୟାରିଂ କାପାସିଟି ଅଫ୍ ଦ ନେଚର, କ୍ୟାରିଂ କାପାସିଟି ଅଫ୍ ଦ ନେଚର, କ୍ୟାରିଂ କାପାସିଟି ଅଫ୍ ଦ ନେଚର ହେଲା, ହ୍ୟୁମାନ ନିଡ୍ ଆଣ୍ଡ କ୍ୟାରିଂ କାପାସିଟି ଅଫ୍ ନେଚର। ତ ସବୁବେଳେ ମନେ ରଖ ଯେ ଯେତେବେଳେ ଆମର ଆମେ କ'ଣ ହ୍ୟୁମାନ ନିଡ୍ ତ ଜାଣିଥିବ ସବୁବେଳେ କ'ଣ ଅନଲିମିଟେଡ, ମଣିଷର ଯେଉଁ ଲୋଭ ବା ମଣିଷର ଆବଶ୍ୟକତା ସବୁବେଳେ ଯାହା ଦେଲେ ବି ଖୁସି ନୁହଁ ମଣିଷ। ଆଜି ତମକୁ ୱେଷ୍ଟ ୱେଷ୍ଟ କ୍ଲିୟର ହେଇନି, ୱେଷ୍ଟଟା କ୍ଲିୟର ହେଇଗଲେ ତମକୁ ଲାଗିବ ୱେଷ୍ଟଟା କ'ଣ କିଛି କାମ କରୁନୁ, ଆମର ଆଏସ୍ଟା କ୍ଲିୟର ହେଇଗଲେ ଭଲ ହୁଅନ୍ତା। ସେଠୁ ଆଏସ୍ଟା ଯଦି କ୍ଲିୟର ହେଇଥିବ ଲାଗିଲା କ'ଣ, ଆଏସ୍ କ୍ଲିୟର ହେଇକି ଗୋଟେ ସେଇ ନେତାମାନଙ୍କ ପଛରେ ବୁଲିବାକୁ ପଡ଼ୁଛି, କିଛି ଲାଭ ନାହିଁ, କାରଣ ମିନିଷ୍ଟର ହେଇଗଲେ ଭଲ ହୁଅନ୍ତା, ଗୋଟେ ଏମ୍ପି ଫେମ୍ପି ହେଇକି ମିନିଷ୍ଟର ବନିଗଲେ ଭଲ ହୁଅନ୍ତା, ମିନିଷ୍ଟର ହେଇଗଲେ ଲାଗିଲେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ହେଇଗଲେ ଭଲ ହୁଅନ୍ତା। କ୍ୟାବିନେଟ୍ ମିନିଷ୍ଟର ହେଲା କହିଲେ କ୍ୟାବିନେଟ୍ ମିନିଷ୍ଟର ସବୁ ତ ପାୱାର ତ ରାଷ୍ଟ୍ରପତିଙ୍କ ପାଖରେ, ତ ରାଷ୍ଟ୍ରପତିଙ୍କ ହେଇଗଲେ ଭଲ, ସରି ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ, ପ୍ରାଇମ୍ ମିନିଷ୍ଟର ହେଲେ ଭଲ ହୁଅନ୍ତା। ଯଦି ପ୍ରାଇମ୍ ମିନିଷ୍ଟର ହେଇଗଲେ ତମକୁ ଲାଗିବ କ'ଣ, ଗୋଟେ ଦେଶ କଥା ବୁଝୁଛି, ଗୋଟେ ଅଲଗା ପୁରା ୱାର୍ଲଡ ଲେବୁଲରେ ଗୋଟେ ହେବା ଦରକାର, ୟୁଏନରେ କିଛି ଗୋଟେ ସେକ୍ରେଟାରୀ ଜେନେରାଲ ଟାଇପ୍ର ମିଳିଯିବା ଦରକାର। ଏଇ ଟାଇପ୍ର ଦେଖ, ଯେତେ ମଣିଷ ମରିଯିବ ସିନା ତାର କେବେ ଲୋଭ ଶକ୍ତି କମିବନି, ଯେତେ ପାଇଲେ ବି ଅସନ୍ତୁଷ୍ଟ ସେମାନେ ହେଲା, ତେଣୁ ଉପରକୁ ଉପରକୁ ଯିବ। ତେଣୁ ଆମର ନୁହଁ ଯେ ହ୍ୟୁମାନ ନିଡ୍ଟା କେବଳ ଲିମିଟେଡ୍ ଅଛି, ଅନଲିମିଟେଡ୍ ନିଡ୍, କିନ୍ତୁ ନେଚର କ୍ୟାରିଂ କାପାସିଟି ଅଛି ନା, ଆଉ ନେଚରକୁ ମନ ଇଚ୍ଛା ଯଦି ଏକ୍ସପ୍ଲୋଇଟେସନ୍ କରି ଚାଲିବା ତ ସବୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ୱି ଶୁଡ୍ ହାଭ୍ ଟୁ କିପ୍ ଏ କ'ଣ ଇକ୍ୱିଲିବ୍ରିୟମ, ଗୋଟେ ହେଲ୍ଦି ଇକ୍ୱିଲିବ୍ରିୟମ ରହିବା ଦରକାର। ଲେକିନ୍ ସଷ୍ଟେନେବଲ ଇଜ୍ ଦ ଇକ୍ୱିଲିବ୍ରିୟମ, ନହେଲେ ହେଲ୍ଦି ଇକ୍ୱିଲିବ୍ରିୟମ ଲେଖିଦିଅ, ହେଲ୍ଦି ଇକ୍ୱିଲିବ୍ରିୟମ ବିଟୱିନ, ହେଲ୍ଦି ଇଜ୍ ଦ ହେଲ୍ଦି ଇକ୍ୱିଲିବ୍ରିୟମ, HELTHY, ହେଲା ହେଲ୍ଦି, ଦ ହେଲ୍ଦି ଇକ୍ୱିଲିବ୍ରିୟମ ବିଟୱିନ ହ୍ୟୁମାନ ନିଡ୍ ଆଣ୍ଡ କ୍ୟାରିଂ କାପାସିଟି ଅଫ୍ ଦ ନେଚର, ବୁଝିଲା। ତ ବର୍ତ୍ତମାନ ଆମେ ଦେଖିବା ଯେ ଆକ୍ଚୁଲି ଯେଉଁ ଏଇସବୁ କନସେପ୍ଟ କ'ଣ, ସଷ୍ଟେନେବିଲିଟିର କନସେପ୍ଟ କ'ଣ। ଦେଖ ଇଏ କହିଲେ ମାନେ ଆମର ଯେଉଁ ଆସିଲା କ'ଣ ନା, ଦେଖ ଆମର ଦେଖିବ ଏଇ ଯେଉଁ ସଷ୍ଟେନେବିଲିଟିର କନସେପ୍ଟ, ବ୍ରଣ୍ଟଲ୍ୟାଣ୍ଡଙ୍କର ଯେଉଁ ବ୍ରଣ୍ଟଲ୍ୟାଣ୍ଡ ଯେଉଁ କ'ଣ ତାଙ୍କ ଯେଉଁ କମିଶନ ଥିଲା, ସେମାନେ ବିଭିନ୍ନ ଆନାଲିସିସ୍ କଲା ପରେ ସେମାନେ ଯେଉଁ କନସେପ୍ଟରେ ପହଞ୍ଚିଲେ, ସେ କହିଲେ ଯେ 3ଟା ଜିନିଷ ଆକ୍ଚୁଲି ଡେଭଲପମେଣ୍ଟ ପାଇଁ ନା 3ଟା ପାରାମିଟର ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ସେଗୁଡ଼ା ଦେଖ, ସେମାନେ କହିଲେ 3ଟା ପାରାମିଟର ବହୁତ ଇମ୍ପୋର୍ଟାଣ୍ଟ,
କନସେପ୍ଟ ଦେଖ କନସେପ୍ଟ ହେବ, ଏଇଟା ତ ଗୋଟେ ଏଇଟା ବି ଅଲରେଡି ମୁଁ ଯେଉଁଟା କହିଲି ଷ୍ଟେଟମେଣ୍ଟ, ଏଇଟା ବି କନସେପ୍ଟ ହେବ ଡେଭଲପ୍ ପାଇଁ ସଷ୍ଟେନେବିଲିଟି ଗୋଟେ, ଆଉ ଟିକେ କନସେପ୍ଟ ଦେଖିବା ଆଉ ଟିକେ ଡିପ୍ସରେ ଦେଖିବା ହେଲା। କନସେପ୍ଟ କନସେପ୍ଟ ଅଫ୍ ସଷ୍ଟେନେବିଲିଟି, ସଷ୍ଟେନେବୁଲ ଡେଭଲପମେଣ୍ଟ, ସଷ୍ଟେନେବୁଲ ଡେଭଲପମେଣ୍ଟ ସେଇଟା ଯେଉଁଟା କହିଲି, ଏଇଟା ଆମେ ଯେଉଁ ଦେଖିଲେ ଦିସ୍ ଦ କନସେପ୍ଟ ଅଫ୍ ସଷ୍ଟେନେବିଲିଟି ହେଲା, ଏଇଟା କନସେପ୍ଟ ଅଫ୍ ସଷ୍ଟେନେବିଲିଟି, ସଷ୍ଟେନେବିଲିଟିର କନସେପ୍ଟ, ଏଇଟା କନସେପ୍ଟ ଅଫ୍ ସଷ୍ଟେନେବିଲିଟି, କନସେପ୍ଟ ଅଫ୍ ସଷ୍ଟେନେବିଲିଟି। କନସେପ୍ଟ ଅଫ୍ ସଷ୍ଟେନେବିଲିଟି ହେଲା, ତ ବର୍ତ୍ତମାନ କନସେପ୍ଟ ସଷ୍ଟେନେବଲ ଡେଭଲପମେଣ୍ଟର କ'ଣ, ଏମାନେ ଦେଖିଲେ, ଏମାନେ ଦେଖିଲେ ଯେ ଆକ୍ଚୁଆଲି ତିନିଟା ଜିନିଷ ହେଉଛି ମେଜର କ'ଣ ଫ୍ୟାକ୍ଟର ଡେଭଲପମେଣ୍ଟ ପ୍ରୋସେସ୍ରେ, କ'ଣ ସେଗୁଡ଼ାକ, ଗୋଟେ ହେଉଛି ଇକୋନୋମିକ ଗ୍ରୋଥ, ଇକୋନୋମିକ ଗ୍ରୋଥ, ଗୋଟେ ହେଲା ଇକୋନୋମିକ ଗ୍ରୋଥ, ଆଉ ଗୋଟେ ହେଲା କ'ଣ ସୋସିଆଲ ଇନକ୍ଲୁଜନ, ସୋସିଆଲ ଇନକ୍ଲୁଜନ, ସୋସିଆଲ ଇନକ୍ଲୁଜନ, ଆଉ ଗୋଟେ ହେଲା କ'ଣ ଏନଭାରମେଣ୍ଟାଲ ପ୍ରୋଟେକ୍ସନ, ଏନଭିରୋନମେଣ୍ଟାଲ, ଏନଭିରୋନମେଣ୍ଟାଲ କ'ଣ କିରେ ପ୍ରୋଟେକ୍ସନ। ସେଥିପାଇଁ ଦେଖିବ ବ୍ରଣ୍ଟଲ୍ୟାଣ୍ଡଙ୍କର ଯେଉଁ ଡାଇଗ୍ରାମ ସେମାନେ ବୁଝେଇଲେ ମାଧ୍ୟମରେ ଏଇଭଳିଆ, ଯେ ଏଇଟା ହେଲା ସୋସିଆଲ ଇନକ୍ଲୁଜନ, ତାପରେ ନେଲେ କ'ଣ, ଏଇଟା ହେଲା ମନେକର ସୋସିଆଲ ଇନକ୍ଲୁଜନ, ଦିସ୍ ଇଜ୍ ସୋସିଆଲ, ସୋସିଆଲ, ଏଇଟା ସୋସିଆଲ ଇନକ୍ଲୁଜନ, ସୋସିଆଲ ଇନକ୍ଲୁଜନ ଏଇଟା ହେଲା। ତାପରେ ସେମାନେ ନେଲେ ଏଇଟା ନେଲେ ଗୋଟେ ଇକୋନୋମିକ, ଏଇଟା କ'ଣ ଇକୋନୋମିକ, ତାପରେ ଏପଟଟାକୁ ସେ କ'ଣ ନେଲେ ଏନଭାରମେଣ୍ଟାଲ, ଏନଭିରୋନମେଣ୍ଟାଲ, ଏଇଟା କ'ଣ ଏନଭିରୋନମେଣ୍ଟାଲ, ଏନଭାରମେଣ୍ଟାଲ ପ୍ରୋଟେକ୍ସନ ହେଲା। ତ ଏଇ ଯେଉଁ ସୋସିଆଲ ସୋସିଆଲ ଆଉ ଏଇଟା, ଏଇଟାକୁ ସେ କ'ଣ କହିଲେ, ଏଇଟା କହିଲେ ବିୟରେବୁଲ, ଏଇ ଏଇ ବର୍ଷଟା ଇଣ୍ଟରସେକ୍ସନକୁ ଏଇଟା କ'ଣ ବିୟର କରିହେବ, ସୋସିଆଲ ଆଉ ଏନଭାରମେଣ୍ଟାଲ ପ୍ରୋଟେକ୍ସନର ଯଦି ଯେଉଁଟା କମନ୍ ସେକ୍ସନ ରହିଲା, ସୋ ଦ୍ୟାଟ୍ ଇଜ୍ ବିୟରେବୁଲ, ଠିକ୍ ଅଛି, ଏତିକି ହେଲେ ସହି ହେବ, କରିହେବ, ବିୟରେବୁଲ ହେଲା। ଏଇ ଇକୋନୋମିକ ଆଉ ସୋସିଆଲର ଯେଉଁ ଇଣ୍ଟରଫେସ୍ଟା ରହିଲା, ଏଇଟାକୁ ସେ କ'ଣ କହିଲେ, ଏଇଟାକୁ ସେ କହିଲେ ଇକ୍ୟୁଟେବୁଲ, ଇକ୍ୟୁଟେବୁଲ ହେଲା। ଆଉ ଇନଭାରମେଣ୍ଟାଲ ଇକୋନୋମିକର ଏଇ ଯେଉଁ ପର୍ସନ୍ଟା ରହିଲା, ଏଇଟାକୁ ସେ କ'ଣ କହିଲେ, ଏଇଟାକୁ ସେ କ'ଣ କହିଲେ କିରେ ଭିଏବୁଲ। ଆମେ କହୁନା ଯେ ପ୍ରୋଜେକ୍ଟଟା ଭିଏବୁଲ ହେବ, ଭିଏବୁଲ ହେବନି, ତା ମାନେ କ'ଣ କିରେ ପ୍ରୋଜେକ୍ଟଟା ଭିଏବୁଲ, ଭିଏବୁଲର କନସେପ୍ଟଟା ସବୁବେଳେ ସବୁବେଳେ କ'ଣ ଏଇଟାକୁ ଦେଖିକି, ମାନେ ଏନଭାରମେଣ୍ଟାଲ ଆଉ ଇକୋନୋମିକ ଜିନିଷକୁ ଦେଖି ସେମାନେ ଯେଉଁ କନସିଡର କଲେ ଏ ଏରିଆଟାକୁ, ସେ କହିଲେ ଦିସ୍ ଇଜ୍ ଭିଏବୁଲ, ହଁ ଭିଏବୁଲ ହେବ, କିନ୍ତୁ ଇକ୍ୟୁଟେବୁଲ ହେବ କି ନାହିଁ, ବିୟରେବୁଲ ହେବ କି ନାହିଁ ଅଲଗା କଥା, ଭିଏବୁଲ ହେବ, ତେଣୁ ଭିଏବୁଲ, ବିୟରେବୁଲ, ଇକ୍ୟୁଟେବୁଲ ଏସବୁ ଅଲଗା ଅଲଗା କନସେପ୍ଟ, ଇକ୍ୟୁଟେବୁଲ ହେବ, ଆଚ୍ଛା ବିୟରେବୁଲ ହେବ କି ଭିଏବୁଲ ହେବ, ଏଇ ଜିନିଷ ଗୁଡ଼ାକ ହେଲା। ଯଦି ଏନଭାରମେଣ୍ଟାଲ ପ୍ରୋଟେକ୍ସନ ଆଉ ଇକୋନୋମିକ ଗ୍ରୋଥ ଏଇ ଦୁଇ ଜଣ ଯେଉଁ କମନ୍ ସେକ୍ସନଟା ଇଣ୍ଟରସେକ୍ଟ ଯେତିକି କହୁଛନ୍ତି, ଦ୍ୟାଟ୍ ଇଜ୍ ଭିଏବୁଲ, ସେଭଳିଆ ବିୟରେବୁଲ ଏନଭାରମେଣ୍ଟରୁ ସୋସିଆଲ ହେଲା ମାନେ ବିୟରେବୁଲ, ଆଉ ଇକୋନୋମିକୁ ସୋସିଆଲ ହେଲା ମାନେ କ'ଣ ଇକ୍ୟୁଟେବୁଲ, କିନ୍ତୁ ତିନିଟାଙ୍କର ଯେଉଁ ମିଡିସ ମିଡ୍ ସେକ୍ସନଟା ଆସିଲା ଯେଉଁଟା ପୁରା ଏକଦମ କମନ୍ ଏରିଆଟା, ଏଇଟା ଦେଖ ଏଇ ଯେଉଁ କମନ୍ ଏରିଆଟା ଆସିଲା, ଏଇ କମନ୍ ଏରିଆଟା ପୁରା ହେଲା, ଏଇ କମନ୍ ଏରିଆଟା, ଏଇଟାକୁ ସେ କ'ଣ କହିଲେ ସଷ୍ଟେନେବୁଲ। ସେଥିପାଇଁ ଏଇଟାକୁ ମୋଷ୍ଟ ପପୁଲାର ଆଣ୍ଡ ଆପ୍ରୋପ୍ରିଏଟ୍ ଡେଫିନେସନ ବୋଲି କୁହାଯାଏ, ସଷ୍ଟେନେବୁଲ। ଦେଖିକି କହିଲେ ବ୍ରଣ୍ଟଲ୍ୟାଣ୍ଡଙ୍କର ହେଲା, ବ୍ରଣ୍ଟଲ୍ୟାଣ୍ଡ ସଷ୍ଟେନେବୁଲ, ତ ଏଇଭଳିଆ ସବୁ ଟିକେ ଦେଖିଦେବ, ମୁଁ ଲେଖିଦେଇଛି। ତ ଏଇଟା ହେଲା ସଷ୍ଟେନେବୁଲଟା, ତ ଯେଉଁ ଏମାନଙ୍କର ଆସିଲା ବ୍ରଣ୍ଟଲ୍ୟାଣ୍ଡ କମିଶନର ରିପୋର୍ଟ ଯେଉଁ ଆସିଲା, ସେଇଟାକୁ କହୁଥିଲା ରିପୋର୍ଟ ଫର୍ ୱାର୍ଲଡ କମିଶନ ଅନ୍ ଏନଭାରନମେଣ୍ଟ ଆଣ୍ଡ ଡେଭଲପମେଣ୍ଟ। ହେଲା, ତାଙ୍କ ଯେଉଁ ରିପୋର୍ଟ ଆସିଲା, ଏଇଟା ବ୍ରଣ୍ଟଲ୍ୟାଣ୍ଡ ରିପୋର୍ଟ ଆସିଲା, ଯେଉଁ BRUNT ବ୍ରଣ୍ଟଲ୍ୟାଣ୍ଡ, ବ୍ରଣ୍ଟଲ୍ୟାଣ୍ଡ କମିଶନ ରିପୋର୍ଟ, ରିପୋର୍ଟ ଆସିଲା, ଏଇଟା 1987 ଆସିଲା, କେତେ 1987, 1987 ରିପୋର୍ଟ ଆସିଲା। ତା ନାଁ ମଧ୍ୟ କ'ଣ ଦେଇଥିଲେ, ଆୱାର କମନ୍ ଫ୍ୟୁଚର, କ'ଣ ଦେଇଥିଲେ କିରେ, ତା ନାଁ ହେଉଛି ଆୱାର କମନ୍ ଫ୍ୟୁଚର, କମନ୍ ଫ୍ୟୁଚର। ଆଉ କମନ୍ ଫ୍ୟୁଚର, ତେଣୁ ବିଧିବଦ୍ଧ ଭାବରେ ଏଇଠୁ ସଷ୍ଟେନେବୁଲ ଡେଭଲପମେଣ୍ଟର ଯେଉଁ କନସେପ୍ଟଟା, ବା ଆଗରୁ ବି ଏମିତି ନୁହଁ ଯେ ଆଙ୍କ ଆଗରୁ କିଛି କାମ ହେଇନି ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ ହେଇଥିଲା, କିନ୍ତୁ ଏଇ କମିଶନର ରିପୋର୍ଟ ଆସିଲା ପରେ, ଏ ସଷ୍ଟେନେବୁଲ ଡେଭଲପମେଣ୍ଟ ଶବ୍ଦ ଯେଉଁ ୟୁଜ୍ କଲେ, ଏଇଠୁ ପପୁଲାର ହେବା ଷ୍ଟାର୍ଟ ହେଲା।
ସେଇଥିପାଇଁ ଲୋକମାନେ ଆମର କୋଶ୍ଚିନ୍ ଯୋଉ ପଡ଼ୁଛି ବେଳେବେଳେ ଯେ ମୋଷ୍ଟ ପପୁଲାର ଡେଫିନେସନ୍ ସଷ୍ଟେନେବୁଲ ଡେଭଲପମେଣ୍ଟର କିଏ ଦେଇଥିଲେ, ସିଏ ହେଉଛନ୍ତି ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ ବା ବ୍ରଣ୍ଟଲ୍ୟାଣ୍ଡ କମିଶନରେ ଯୋଉଟା ଲେଖା ହେଇଥିଲା, ହେଲା ଏଇଟା ଟିକେ ଲେଖିବ। ତାପରେ ଦେଖ ମନେକର ଏନଭାରନମେଣ୍ଟାଲ ପ୍ରୋଟେକ୍ସନ ହବ, ଏନଭାରନମେଣ୍ଟାଲ ଆମକୁ ତିନିଟା କଥା ଯେ କୁହାହେଲା, ଗୋଟେ ହେଲା ସୋସିଆଲ ଇନକ୍ଲୁଜନ, ଗୋଟେ ହେଲା କ'ଣ, ତାପରେ ହେଲା ଗୋଟେ ଏନଭାରନମେଣ୍ଟାଲ ପ୍ରୋଟେକ୍ସନ, ଆଉ ହେଲା ଇକୋନୋମିକ ଗ୍ରୋଥ, ପ୍ରଥମେ କି ଏନଭାରନମେଣ୍ଟାଲ ସଷ୍ଟେନେବିଲିଟି ତା ମାନେ, କାରଣ ଏନଭାରନମେଣ୍ଟାଲ ସଷ୍ଟେନେବିଲିଟି ମାନେ ଏନଭାରନମେଣ୍ଟାଲ ପ୍ରୋଟେକ୍ସନ ହବା ଦରକାର। ତେଣୁ ମେନ୍ ହେଲା ଆମେ ଯୋଉ ଆମର ମେନ୍ ଜାଣି ଦରକାର ଯେ ଆମ ଯାହା ବି ନ୍ୟାଚୁରାଲ ରିସୋର୍ସେସ୍ ଦୋଜ୍ ଆର୍ ଲିମିଟେଡ୍ ଓନ୍ଲି ଏକ୍ଜଷ୍ଟିବୁଲ, ଆମେ ଯଦି ତାକୁ ଖର୍ଚ୍ଚ କରି ଚାଲିବା ତ ସରିଯିବ, ଦିନ ଆସିବ ସରିଯିବ କିଛି ଆମ ପାଖରେ ନଥିବ। ତେଣୁ କହିବାର କଥା ହେଲା ଯେ ଯୋଉ ପ୍ରୋଟେକ୍ସନଟା ହବ, ଏନଭାରନମେଣ୍ଟାଲ ଯୋଉ ପ୍ରୋଟେକ୍ସନ ହବ ସେଇଟା କ'ଣ ହବା ଦରକାର ନା, ସଷ୍ଟେନେବୁଲ ୱେରେ ଆମେ ଯେହେତୁ ଲିମିଟେଡ୍ ଗୁଡ଼ା ରିସୋର୍ସେସ୍ ବହୁତ ଲିମିଟେଡ୍ ଅଛି, ତାକୁ ଯଦି ଏକ୍ଜଷ୍ଟ ନ ହେଇଯାଉ ସେ ଅନୁସାରେ ଆମେ ତାକୁ କ'ଣ ଦେଖି ଚାହିଁକି ଖର୍ଚ୍ଚ କରିବା କଥା। ତେଣୁ ଆମର ଯେତିକି ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମେ ଯଦି ତାର କିଛି ରିନ୍ୟୁବଲ୍ ରିସୋର୍ସେସ୍ ଅଛି, ତାର ଅଲ୍ଟରନେଟ୍ ରିନ୍ୟୁବଲ୍ ରିସୋର୍ସେସ୍ ଅଛି, ଯେମିତି ମନେକର ଏନର୍ଜି, ଏନର୍ଜି ପାଇଁ ମୋଷ୍ଟଲି ଆମେ ବର୍ତ୍ତମାନ ଥର୍ମାଲ ପାୱାର ଏନର୍ଜି ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ଯେଉଁଟା କ'ଣ କୋଲ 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 ସୋର୍ସ ଆସୁଛି, ଆଉ ସେଇଟା ସବୁବେଳେ ଗୋଟେ ଏକ୍ଜଷ୍ଟିବୁଲ୍ ସୋର୍ସ, କାରଣ ସରିଯିବ, ଦିନ ଆସିବ ସରିଯିବ, କୋଲ ଡିପୋଜିସନ୍ କେତେ ଅଛି, ଦିନ ଆସିବ ସରିଯିବ। ତେଣୁ ଆମେ କ'ଣ କରିବା ଦରକାର ନା, ଏମିତି ନୁହଁ ଯେ ଆମେ ଯେତେ କୋଲ ଅଛି ବର୍ତ୍ତମାନ ସାରିଦେବା, ଆମେ ଫ୍ୟୁଚର ଜେନେରେସନ ଆଉ କିଛି ନାହିଁ, ଆମେ ଅଲ୍ଟରନେଟିଭ ଯଦି ରିନ୍ୟୁବଲ୍ ରିସୋର୍ସେସ୍ ଅଛି, ଯେମିତି ମାନେ ଆଟମିକ ସରି କ'ଣ ନ୍ୟୁକ୍ଲିଅର ଏନର୍ଜି ୟୁଜ୍ କରିକି, କି ଟାଇଡାଲ ଏନର୍ଜି ୟୁଜ୍ କରିକି, ୱିଣ୍ଡ ଏନର୍ଜି ୟୁଜ୍ କରିକି, ହାଇଡ୍ରୋ ପାୱାର ୟୁଜ୍ କରିକି, ବିଭିନ୍ନ ପ୍ରକାର ଅଲଗା ଅଲଗା ରିସୋର୍ସେସ୍ ସବୁ ଅଛି, ଆମେ କରିପାରିବା, ତ ସେଗୁଡ଼ା ଉପରେ ଡିପେଣ୍ଡ କରିବା କଥା। ପ୍ରଥମ କଥା ହେଲା ସେଇଟା। ତାପରେ ସବୁଗୁଡ଼ାକ ଯାହା ବି ଇନୋଭେସନ୍ ହବ କି ଡେଭଲପମେଣ୍ଟ ହବ, ଯାହା ବି ହବ, ସବୁଗୁଡ଼ାକ ସଷ୍ଟେନେବୁଲ ଫ୍ରଣ୍ଟରେ କରିବା ଦରକାର, ବା ସଷ୍ଟେନେବୁଲ ପ୍ରୋସିଜରକୁ ଆଡପ୍ଟ କରି କରିବା ଦରକାର। ତାପରେ ସୋସିଆଲ ରେସ୍ପନ୍ସିବିଲିଟି, ସୋସିଆଲ ଇନକ୍ଲୁଜନ୍ କେମିତି ହବ, ଦେଖ ସୋସିଆଲ ସ୍ତର, ଆମେ ଖାଲି ଯେ ଡେଭଲପମେଣ୍ଟ କାମଟା, ଯାହା ବି ଡେଭଲପମେଣ୍ଟ କାମ କରାହେବ, ସବୁବେଳେ ସୋସିଆଲ ଇନକ୍ଲୁଜନକୁ ଆଖି ଆଗରେ ରଖିବାର ଅଛି। ଯେମିତିକି କେମିତି କ'ଣ, ଦେଖ ଆମେ ସୋସିଆଲ ଇନକ୍ଲୁଜନ୍ ପାଇଁ ଆଉ ଗୋଟେ ସେକ୍ସନ୍ ଅଛି, ଗୋଟେ PDF ବି ତା ପାଇଁ ଗୋଟେ କ୍ଲାସ୍ କରିବା, ଗୋଟେ PDF ବନିବ ତା ପାଇଁ। ତ ଏଥିରେ ମୁଁ କହିଦେଉଛି ଯେ ମନେକର ଆମେ କହିଲେ କ'ଣ ସୋସିଆଲ ଇନକ୍ଲୁଜନ କ'ଣ ହେବା ଦରକାର, ପ୍ରଥମ କଥା ହେଲା ଜେଣ୍ଡର ଇକ୍ୱାଲିଟି, ୱିମେନ୍ମାନଙ୍କ ପ୍ରତି, କାରଣ ବହୁତ କେଉଁ କାଳରୁ ମାନେ ମାନେ ସବୁବେଳେ ଜାଣିଛୁ ଆମ ସୋସାଇଟି ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟି, ଯେଉଁଠି ମେଲ୍ ଚାଇଲ୍ଡକୁ ବେଶୀ ପ୍ରିଭିଲେଜ୍ ଦିଆଯାଏ। ଇଭିନ୍ ବି ତୁମେ ରୁରାଲ ଇଣ୍ଡିଆକୁ ଯିବ, ଟ୍ରାଇବାଲ ଏରିଆକୁ ଯିବ, ବେଶୀ ବେଶୀ ଗରିବ ଘରକୁ ଯଦି ଯିବ, ତାଙ୍କୁ ମେଲ୍ ଚାଇଲ୍ଡ ଦରକାର, କାରଣ ସେମାନେ ଭାବୁଛନ୍ତି ଝିଅଟେ ଜନ୍ମ ହେଲା ମାନେ ତାଙ୍କୁ ମ୍ୟାରେଜ୍ କରିବା, ଗୋଟେ ବୋଝ ଟାଇପ୍ର, ତେଣୁ ଗୋଟେ ପୁଅ ଜନ୍ମ ହେଲେ ବାହାରେ କାମ କରିବ। କିନ୍ତୁ ଯେଉଁଠି ମାନେ ଟିକେ ହାଇଲି ଏଜୁକେଟେଡ୍ ଫ୍ୟାମିଲିରେ, ଯେଉଁଠି ଇଣ୍ଡଷ୍ଟ୍ରିଆଲ ସୋସାଇଟିରେ ଯେଉଁଠି ଲୋକଙ୍କର ଫାଇନାନ୍ସିଆଲି କାଫି ଷ୍ଟ୍ରଙ୍ଗ, ସେମାନେ ଏଇ ଜିନିଷର ଏତେ ଭେଦଭାବଟା ନାହିଁ, କାରଣ ସେମାନେ ଭାବୁଛନ୍ତି ସମସ୍ତେ ଇଏ ବି ଯେଉଁ କାମ କରିପାରିବ ସେ ବି ସେଇ କାମ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। କିନ୍ତୁ ଗ୍ରାଜୁଆଲି ଏବେ ବି ଯେହେତୁ ମେଜର ସେକ୍ସନ୍ ଅଫ୍ ସୋସାଇଟି କ'ଣ ପୁଅର, ଆଉ ଆମ ସୋସାଇଟିରେ ଏବେ ବି ମେଲ୍ ଡୋମିନେଟେଡ୍ ସୋସାଇଟି, ଏବେ ବି ଗାର୍ଲ ଚାଇଲ୍ଡ ମାନଙ୍କ ପ୍ରତି କ'ଣ ପ୍ରିଭିଲେଜ୍ ଏତେ ନାହିଁ, ଯାହାକୁ ମେଲ୍ ଚାଇଲ୍ଡ ଯେତେ ପ୍ରିଭିଲେଜେସ୍ ପାଉଛି ହେଲା। ତେଣୁ ଆଜି ବି ଗାର୍ଲ ଚାଇଲ୍ଡ ମାନେ ବାହାରକୁ ଗଲେ ଅନସେଫ୍ ଭାବୁଛନ୍ତି, ନିଜକୁ ପ୍ରୋଟେକ୍ସନ ପାଇଁ ଜଣଙ୍କୁ ଦରକାର, କି ଭାଇ ସାଙ୍ଗରେ ଯିବ କି କିଏ ଯିବେ ସାଙ୍ଗରେ, ଏକୁଟିଆ ଯିବା ପାଇଁ ଆମକୁ ଖରାପ ଲାଗୁଛି, ଏକୁଟିଆ କେମିତି ଯିବ, ଏଇ ଯେଉଁ ଚିନ୍ତାଧାରା ଗୁଡ଼ାକ ସବୁ ଅଛି ବର୍ତ୍ତମାନ ସୋସାଇଟିରେ ବି ଅଛି, 2022 ହେଲେ ବି ଏବେ ବି ଅଛି ହେଲା। ତେଣୁ ଜେଣ୍ଡର ଇକ୍ୱାଲିଟି ପାଇଁ କେଉଁ ଦିନରୁ କାମ ଚାଲି ଆସିଛି, ତେଣୁ ସୋସିଆଲ ଇନକ୍ଲୁଜନ ହେବା ପାଇଁ ହେଲେ ଜେଣ୍ଡର ଇକ୍ୱାଲିଟି ନିହାତି ଦରକାର। ସୋସିଆଲ ଇକ୍ୱାଲିଟି ମାନେ କ'ଣ, ଯେଉଁ ଓଡ଼ିଆ ଯେମିତି କହୁଛନ୍ତି ଅନ୍ତର୍ଭୁକ୍ତିକରଣ, ତା ମାନେ କ'ଣ, ସମସ୍ତଙ୍କୁ ଫୋଲ୍ଡକୁ ଆଣିବାର ଅଛି, ସୋସିଆଲ ଡେଭଲପମେଣ୍ଟ ଫୋଲ୍ଡରୁ ସମସ୍ତଙ୍କୁ ଆଣିବାର ଅଛି, ଇରେସ୍ପେକ୍ଟିଭ୍ ଅଫ୍ ଜେଣ୍ଡର ଏଲ୍ସୋ, ନୁହଁ ଯେ ପାଛ ବିଚାର କରି ୱିମେନ୍ କି ଗାର୍ଲ ଚାଇଲ୍ଡ ମେଲ୍ ଚାଇଲ୍ଡ ଏଭଳିଆ ହେବା ଦରକାର ନୁହଁ ହେଲା। ତ ଜେଣ୍ଡର ଇକ୍ୱାଲିଟି ହେଲା, ତା'ର ଡେଭଲପମେଣ୍ଟ ଅଫ୍ ପିପୁଲ ମାନେ ଲୋକମାନଙ୍କର, ଧନୀ ହଉ ଦରିଦ୍ର ହଉ ଯେକୌଣସି, ସମସ୍ତେ ବିଭିନ୍ନ ବିଭିନ୍ନ ବ୍ୟାକଗ୍ରାଉଣ୍ଡର ଲୋକ, ସମସ୍ତଙ୍କର ଡେଭଲପମେଣ୍ଟ ହେବା ଦରକାର, ସବୁ କମ୍ୟୁନିଟିର ଡେଭଲପମେଣ୍ଟ ହେବା ଦରକାର, ସବୁ ସମ୍ପ୍ରଦାୟର କଲଚର, ଯେଉଁ କଲଚର ରିଲିଜନର ହଉ, ସମସ୍ତଙ୍କର ଡେଭଲପମେଣ୍ଟ ହେବା ଦରକାର ହେଲା। ଯେଉଁ ଯେ ଖାଲି ହିନ୍ଦୁ ମେଜରିଟି ଏରିଆ ତ ହିନ୍ଦୁମାନଙ୍କର ଡେଭଲପମେଣ୍ଟ ପାଇଁ ଫୋକସ୍ କରିବ, କି ମୁସଲିମ ଡୋମିନେଟେଡ୍ ଏରିଆ ତ ମୁସଲିମଙ୍କ ପାଇଁ କରିବ, ସେମିତି ନୁହଁ, ସମସ୍ତଙ୍କର ହେବା ଦରକାର। ତେଣୁ ଏଇଟା ହେବା ଦ୍ୱାରା କ'ଣ ହେବ ନା, ସମସ୍ତଙ୍କୁ ହେଲ୍ଥ କେୟାର ଫ୍ୟାସିଲିଟି ହେଲା, ଏଜୁକେସନ ଫ୍ୟାସିଲିଟିଜ୍ ହେଲା ହେଲା, ସମସ୍ତଙ୍କୁ କ'ଣ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ହେଲା, ଏଇ ଜିନିଷ ଗୋଟେ ମିଳିବା ଦରକାର। କିନ୍ତୁ ଯେଉଁଗୁଡ଼ାକ ବର୍ତ୍ତମାନ ସୋସାଇଟିରେ ମିଳୁନି, ଆମର କ୍ୱାଲିଟି ଏଜୁକେସନର ଆକ୍ସେସ୍ ସମସ୍ତଙ୍କୁ ନାହିଁ, ସମସ୍ତଙ୍କୁ କ୍ୱାଲିଟି ଏଜୁକେସନର ଆକ୍ସେସ୍ ନାହିଁ, ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ପଇସା ଅଛି, ହ୍ୟାଲୋ, ହଁ ରାଜେନ୍ଦ୍ର କୁହ, ହଁ ରେ କୁହ, ହଉ ଠିକ୍ ଅଛି, ରେକର୍ଡିଂ ହେଇଥିବ ତ ହେଲା, ହଉ ଠିକ୍ ଅଛି, ଠିକ୍ ଅଛି, ହଁ ରବିବାର ଅଛି, ନାଇଁ ସେଇଟା ସକାଳୁ ତୁମେ କୋଶ୍ଚିନ୍ ଦିଆଯିବ, ତମେ ଦିନ ଯେତେବେଳେ ଟାଇମ୍ ହବ କରିକି ପଠେଇବ, ଖାଲି MCQଟା ସେଇଦିନ ପଠେଇବ, ବାକି ଇଏଟା ଯୋଉ ଇଏ ଗୁଡ଼ାକ ମାନେ ଅପ୍ସନାଲର ଟେଷ୍ଟଟା ଗୋଟେ ୱିକ୍ ଭିତରେ ଯେତେବେଳେ ଲେଖିକି ପଠେଇବ ହେଲା, ହଁ ୱିଦିନ୍ 1 ୱିକ୍।
ପ୍ରିଲିମଟା ଏମସିକ୍ୟୁରେ ହେବ ନା, ଏଇଟା ଅପସନାଲଟା କାହିଁ ଏମସିକ୍ୟୁ ହେବ, ଅପସନାଲଟା ଲଙ୍ଗ କୋଶ୍ଚିନ୍ରେ ହେବ ହେଲା। କାଲମାକ୍ସଟା ତ ସୋସିଓଲୋଜି ଅପସନାଲ ନା, ସେଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, 20 ମାର୍କର 60 ମାର୍କସ ପଡ଼ିବ ହେଲା। ହଁ ସେଇଭଳିଆ ପଡ଼ିବ ତ ଏଇ କୋଶ୍ଚିନ୍ ଗୁଡ଼ା ତ। ହଉ ହଉ କଲ ଆଚ୍ଛା ଆଚ୍ଛା ଆମେ କ'ଣ ପଢ଼ୁଥିଲେ ଏଇଟା, ହଁ ଏଇଟା ମୁଁ ଯେମିତି କହିଲି ଯେ ଇକୋନୋମିକ୍ ସଷ୍ଟେନେବୁଲ ଡେଭଲପମେଣ୍ଟ ସରି ସୋସିଆଲ ଇନକ୍ଲୁଜନ ସେଭଳିଆ ହେବ, ତ ସୋସିଆଲ ଇନକ୍ଲୁଜନ ହେଲେ ବି ଆମେ କହିବା ସୋସିଆଲି ସଷ୍ଟେନେବୁଲ ହେଲା, ଏନଭାରମେଣ୍ଟାଲ ପ୍ରୋଟେକ୍ସନ ଯଦି ହେବ ଆମେ ଏନଭାରମେଣ୍ଟାଲି ସଷ୍ଟେନେବୁଲ ହେଲା ହେଲା ସେଭଳିଆ ହେବା ଦରକାର। ସେଭଳି ଯଦି ଆମେ କହିବା ଇକୋନୋମିକ୍ ସଷ୍ଟେନେବୁଲ ହେଲେ କ'ଣ, ଇକୋନୋମିକ୍ ସଷ୍ଟେନେବୁଲ ହେଲେ ଇକ୍ୱାଲ ଇକୋନୋମିକ୍ ଗ୍ରୋଥ ହେବା ଦରକାର, ଆଉ ମାନେ ୱେଲ୍ଥ ଫର୍ ଅଲ୍ ଯେମିତି ହେବା ଦରକାର, ମାନେ ଏନଭାରମେଣ୍ଟକୁ ନ ହାର୍ମ କରିକି ବା ସୋସିଆଲ ଇନକ୍ଲୁଜନକୁ ଧ୍ୟାନ ଦେଇକି ଇକ୍ୱାଲ ଗ୍ରୋଥ ହେବା ଦରକାର ସମସ୍ତଙ୍କୁ। ଏବେ ଦେଖିବ ଆମର ଆମ ପାଥେଟିକ ଇଣ୍ଡିଆର ପାଥେଟିକ ହେଉଛି କ'ଣ ପାଇଁ ନା, ଆମ ଇଣ୍ଡିଆରେ ଦେଖିବ 80% ୱେଲ୍ଥ 1% ଲୋକମାନଙ୍କ ପାଖରେ ଅଛି, ଇଣ୍ଡିଆର ପ୍ରାୟ 70-80% ୱେଲ୍ଥ ଆମ ଦେଶର 1% ଲୋକମାନଙ୍କ ପାଖରେ କନସେନ୍ଟ୍ରେଟ୍ ହେଇକି ଅଛି। ସେଥିପାଇଁ ଇଣ୍ଡିଆ ଗରିବ, ଆମେ ଏତେ ମାନେ ପୁଅର ହେଇକି ଅଛନ୍ତି ବା ଏତେ ଲୋକ ଇଏ ହେଇକି ଅଛନ୍ତି, ଇକ୍ୱିଟେବୁଲ ଡିଷ୍ଟ୍ରିବ୍ୟୁସନ୍ ନହୁଣି, ତେଣୁ ଦିସ୍ ଇଜ୍ ନଟ୍ ଏ ସଷ୍ଟେନେବୁଲ ଇକୋନୋମିକାଲି ସଷ୍ଟେନେବୁଲ ବା ଇକୋନୋମିକ ସଷ୍ଟେନେବିଲିଟି ଏଇଟା ନୁହେଁ, ମାନେ ଏତେ ଗୁଡ଼ା ୱେଲ୍ଥ ସମାଜ ଯେମିତି ଦେଖିବ କ'ଣ ଅମ୍ବାନୀ ମନେକର ସେ କ'ଣ ଆଣ୍ଟିଲିଆ କ'ଣ କ'ଣ କୋଠା କରୁଛି, ଲୋକଙ୍କୁ ଇନ୍ଦିରାବାସ ମିଳୁନି ଆମ ଏଠି, ଏଇଟା ତମେ ତ ଏଇ ରିସୋର୍ସେସ୍ ୟୁଜ୍ କରିକି ଏ ଦେଶର ରିସୋର୍ସେସ୍ ୟୁଜ୍ କରିକି ଏତିକି କଥା ତମେ ଟିକେ ମାନେ ଟିକେ କ'ଣ ମାନେ ଟିକେ ଚାଲାକ୍ ହେଇକି ବା ପଲିଟିକାଲ ଲୋକଙ୍କ ସହିତ ସମ୍ପର୍କ ରଖିକି ତମେ ଉପରକୁ ଉଠିଗଲ, ତ ସେଭଳିଆ କିଛି କାରନାମା କରିକି ଉପରକୁ ଉଠିଗଲ, ତା ମାନେ ନୁହେଁ ତ ଏଇ ରିସୋର୍ସେସ୍ ତ ୟୁଜ୍ କରୁଛ ନା, ଏଇ ଦେଶରୁ ତ କମେଇଛ ନା, କିନ୍ତୁ ତମର ପାଖରେ ଏତେ ପ୍ରପର୍ଟି ଅଛି ଲୋକଙ୍କ ପାଖରେ ଗୋଟେ ଘର କରିବା ପାଇଁ ଗୋଟେ ସିମ୍ପଲ ଘରେ ଘର ବନେଇବା ପାଇଁ ପଇସା ନାହିଁ, ବୁଝୁଛ ନା, ଏଭଳିଆ ହେବା କଥା ନୁହେଁ, ଦିସ୍ ଇଜ୍ ନଟ୍ ଏ ସଷ୍ଟେନେବୁଲ ଗ୍ରୋଥ ମଡେଲ, କିନ୍ତୁ ସେଟା ଇଣ୍ଡିଆରେ ହେଉଛି। କିନ୍ତୁ ଆମେ ଯେଉଁଟା ରିଅଲ ଯେଉଁଟା ସଷ୍ଟେନେବୁଲର ଯେଉଁ କନସେପ୍ଟ ଆମେ ପଢ଼ୁଛନ୍ତି ଇଣ୍ଡିଆରେ କ'ଣ ହେଉଛି କ'ଣ ନାହିଁ ସେଟା ପର କଥା, ତେଣୁ ମେନ୍ ହେଲା ଇକୋନୋମିକର ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେବା ଦରକାର। ଅଲରେଡି ଦେଖ ଏମିତି ନୁହଁ ଯେ ବହୁତ ଟ୍ରାଏ କରାହେଉଛି ହେଲା, ଯେମିତି ଯେଉଁ ଟାକ୍ସେସନ ସିଷ୍ଟମଟା, ଟାକ୍ସେସନ ସିଷ୍ଟମ କ'ଣ ଯେଉଁ ଗରିବ ଲୋକ ମାନେ ଧନୀ ଲୋକମାନଙ୍କୁ ଟ୍ୟାକ୍ସ କରାହେଉଛି, ତାଙ୍କର ଯିଏ ବେଶୀ ଇନକମ୍ କଲା ତାକୁ ତାକୁ ଟ୍ୟାକ୍ସ ଆଣିକି ସେଇ ଟ୍ୟାକ୍ସ ପଇସାରେ ବିଭିନ୍ନ ମାନେ କ'ଣ ଉନ୍ନତିମୂଳକ କାମ କରାହେଉଛି, ମାନେ ଗରିବ ଲୋକମାନଙ୍କ ପାଇଁ କି ବେପାରୀମାନଙ୍କ ପାଇଁ ବିଭିନ୍ନ କାମ କରାହେଉଛି, କିନ୍ତୁ କଥା ହେଉଛି ସେଗୁଡ଼ା ବି ଠିକ୍ ସେ ହେଉନି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ସେ ହେଉନି, ପ୍ରକୃତ ଲାଭାର୍ଥୀ ଯିଏ ପାଇବା କଥା ବେନିଫିସିଆରୀ ଯେଉଁମାନେ ଯେଉଁମାନଙ୍କୁ ମିଳିବା କଥା ସେମାନଙ୍କୁ ମିଳୁନି, ତେଣୁ କନସେପ୍ଟଟା ତ ଆମେ ସଷ୍ଟେନେବୁଲ ୱେରେ ଚିନ୍ତା କରୁଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନର ହେଇକି ତାର ଯେଉଁ ଇଫେକ୍ଟଟା ସେ ଅନୁସାରେ ଦେଖାଯାଉନି କିଛି। ମନେକର ଇନ୍ଦିରା ଆବାସ ଯୋଜନା ଗୋଟେ କ'ଣ ଗୋଟେ ଇନକ୍ଲୁଜନ ମାନେ ଇକୋନୋମିକ ଇନକ୍ଲୁଜନ ଆଉ ସୋସିଆଲ ଇନକ୍ଲୁଜନ ଆଉ ଇକୋନୋମିକ ସଷ୍ଟେନେବୁଲର ଗୋଟେ ମଡେଲ ଯେ ହଁ ସମସ୍ତଙ୍କୁ କୋଠା ଘର ହେବା ଦରକାର, ଏଟା ଠିକ ଅଛି, ଚିନ୍ତାଧାରା ତ ଠିକ ଅଛି, କିନ୍ତୁ ସମସ୍ତଙ୍କୁ ମିଳୁଛି ଯେଉଁମାନଙ୍କର ପଲିଟିକାଲ ଆକ୍ଟିଭ ପଲିଟିକାଲ ତାଙ୍କର ନିଜ ଲୋକମାନଙ୍କୁ ସେମାନେ ଦେଇଦେଉଛନ୍ତି, ସେଠି ଗରିବ ଲୋକଟେ ପାଇପାରୁନି, ବୁଝୁଛ ନା ନାହିଁ, ସେଭଳିଆ ମନେକର ଯେଉଁ ଏଜୁକେସନର କ୍ୱାଲିଟି ଏଜୁକେସନ ମନେକର କ୍ୱାଲିଟି ଏଜୁକେସନ ଥୋଡ଼ି ସମସ୍ତଙ୍କୁ ଠିକ୍ ସେ ମିଳୁଛି, ଯେଉଁମାନେ ଆମ ଗ୍ରାମାଞ୍ଚଳରେ ପଢ଼ୁଛନ୍ତି ତାଙ୍କର ଟିଚର ନାହିଁ, ଟିଚର ମାନଙ୍କର କ୍ୱାଲିଟି ନାହିଁ, ସେଠି କ'ଣ ପିଲା ପାଠ ପଢ଼ିକି ଆଗକୁ ଯାଇକି କ'ଣ ୟୁପିଏସସି ଦେବ କ'ଣ ଆଇଆଇଟି ଦେବ କ'ଣ ଦେବ, ବୁଝିଛନ୍ତି, ଏ ଜିନିଷ କେବେ ନା ଆସେ କାନରେ ଶୁଣୁନଥିବେ, କେବେ ଜାଣିଛନ୍ତି 10th ପଢ଼ିକି 12th ପଢ଼ି ଦେଇକି ଯାଇକି ଯେଉଁ ତାପରେ ଗୋଟେ କାମ କରିବା, ଏତିକି ହେଉଛି ତାଙ୍କ ମାନେ ପାଠପଢ଼ାର ପ୍ରୋଫାଇଲଟା, ବୁଝିହଉଛି ନା ନାହିଁ, ତେଣୁ କାଫି ପିଲାଙ୍କୁ କ୍ୱାଲିଟି ଏଜୁକେସନ କାଫି ମାନେ ବହୁତ 70% 80% ପିଲାଙ୍କୁ କ୍ୱାଲିଟି ଏଜୁକେସନ ମିଳୁନି, ଆଉ ଇଣ୍ଡିଆରେ ଯେଉଁଦିନ ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ ମିଳିଯିବ ନା, ଗୋଟେ ସିମ୍ପଲ ଏକ୍ଜାମ କ୍ରାକ୍ କରିବା ନାକେଦମ ହେଇଯିବ ପିଲା, ବୁଝୁଛ ନା ନାହିଁ, ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ ମିଳିଯିବ, ତେଣୁ ତାପରେ ଇଏ ଗଲା, ତ ଆମକୁ ତା ମାନେ ଇଏ କହିବା କଥା ଯେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ ହେବା ଦରକାର, ସୋସିଆଲ ଇନକ୍ଲୁଜନ ହେବା ଦରକାର, ଇକୋନୋମିକ ଗ୍ରୋଥ ହେବା ଦରକାର, ଆର ଯେଉଁ ପୁରା କେନ୍ଦ୍ରଟା ଯେଉଁ କମନ ପଏଣ୍ଟଟା କମନ ଏରିଆଟା ହେଉଛି ସଷ୍ଟେନେବୁଲ ଡେଭଲପମେଣ୍ଟ, ତ ଏଇଟାକୁ କିଏ ବ୍ରଣ୍ଟଲ୍ୟାଣ୍ଡ କହିଥିଲେ, ତ ଏଇଟାକୁ ମନେ ରଖିଥିବ, ଆମକୁ ପ୍ରିଲିମରେ ତ ନାଁଟା ଖାଲି ପଚାରୁଛି କିନ୍ତୁ ମେନ୍ ଏକ୍ଜାମରେ କେଉଁଠି ନା କେଉଁଠି ଏ ଜିନିଷର ମେନସନ କରିକି ଲେଖିହେବ ହେଲା। ତାପରେ ଆମେ ଦେଖିବା ଆଉ ଗୋଟେ କଥା କୁହା ହେଉଛି ଯେ ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ହେବା ପାଇଁ ହେଲା, ଦେଖିବ ଏମିତି ନୁହଁ ଯେ ଆମ ସୋସାଇଟି ଗ୍ରାଜୁଆଲି ଦିନକୁ ଦିନ ଆଗେଇ ଚାଲିଛି, ଆମ ଭିତରେ ରାସନାଲ ଥିଙ୍କିଂ ଆସୁଛି, ମଡର୍ନିଟି ଆସିବା ଫଳରେ ଆମ ନଲେଜ ବେସ୍ର ସାଇଣ୍ଟିଫିକାଲି ଗୁଡ଼ାଏ ଜିନିଷ ଆମେ ଶିଖିଲେଣି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କାଫି ଗ୍ରୋଥ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିକି ପହଞ୍ଚିଲାଣି, ତ ଏମିତି ନୁହଁ ଯେ ଯେଉଁ ଟ୍ରାଡିସନାଲ ନଲେଜ ବି ଆମ ପାଖରେ ଥିଲା ସେଗୁଡ଼ାର କିଛି କାମ ନାହିଁ, ତାର ବି କାମ ଅଛି, ତେଣୁ ଆମର କ'ଣ କହିବା, ଆମେ ଇଣ୍ଟିଗ୍ରେସନ ହେବା ଦରକାର ଟ୍ରାଡିସନାଲ ନଲେଜ ସହିତ, ସାଇଣ୍ଟିଫିକ ମଡର୍ଣ୍ଣ ଟାଇମ୍ର ସାଇନ୍ସ ଆଉ ଟେକ୍ନୋଲୋଜିର ଯେଉଁ ନଲେଜ ଆମ ପାଖରେ ଅଛି ତା ସହିତ ଟ୍ରାଡିସନାଲ ନଲେଜ ଗୁଡ଼ାକର କ'ଣ ହେବା ଦରକାର, ଇଣ୍ଟିଗ୍ରେସନ ହେବା ଦରକାର, ତେଣୁ ଯେଉଁ ଟ୍ରାଡିସନାଲ ନଲେଜକୁ ମାନେ ଆମେ ଯଦି କ'ଣ କରିବା ମାନେ ଆମର ସାଇଣ୍ଟିଫିକ ନଲେଜ ଆଉ ଟ୍ରାଡିସନାଲ ନଲେଜକୁ ଯଦି ଇଣ୍ଟିଗ୍ରେଟ କରିବା, ଏଇଟା ଏଇଟା କହୁଛି କମ୍ୟୁନିଟି ନଲେଜ, ବୁଝୁଛ ନାହିଁ, ତେଣୁ କମ୍ୟୁନିଟି ନଲେଜର ଆବଶ୍ୟକତା ବହୁତ ରହିଛି ସଷ୍ଟେନେବଲ ଡେଭଲପମେଣ୍ଟ ବିଭିନ୍ନ ଡେଭଲପମେଣ୍ଟ କାମ କରିବା ପାଇଁ, କ'ଣ ମନେକର ଆମେ କ'ଣ କରିବା, ମନେକର ଆମେ କୌଣସି ଗୋଟେ ଜଙ୍ଗଲରେ ଜଙ୍ଗଲ ଏରିଆରେ ଯାଇକି କିଛିଟା ଡେଭଲପମେଣ୍ଟ କାମ କରାହେବ, ଗୋଟେ ଜଙ୍ଗଲ ଏରିଆରେ ମନେକର ଗୋଟେ ମାଇନିଂ ଆକ୍ଟିଭିଟି ଷ୍ଟାର୍ଟ କରାହେବ,
ଜଣାଲେ ଏଠି କାଫି ଆଇରନ୍ ଓର ଡିପୋଜିସନ୍ ଅଛି, ଏଠି ଗୋଟେ ଆଇରନ୍ ମାଇନିଂ ଖୋଲିବ, ଓପନ୍ କାଷ୍ଟ ମାଇନିଂ ଖୋଲିବ ବର୍ତ୍ତମାନ। ଓପନ୍ କାଷ୍ଟ ମାଇନିଂ ମାନେ ଯେଉଁଟା ଖୋଲା ଆକାଶ ଦେଖାଯାଉଥିବ, ଆଉ ଯେଉଁଟାକ କ୍ଲୋଜ୍ ମାଇନିଂ ମାନେ ଯେଉଁଟା ଅଣ୍ଡରଗ୍ରାଉଣ୍ଡ ମାଇନିଂ ଯେଉଁଟା, ସେଗୁଡ଼ାକ ମାନେ ଭିତରକୁ ଯିବ ସବୁ, ମାନେ ଭୂମି ଭିତରେ ଭିତରେ ଏଇ ମାଇନିଂ ହେଉଥିବ। ମେନଲି ଆଇରନ୍ ମାଇନିଂ ଗୁଡ଼ାକ ଓପନ୍ କାଷ୍ଟ ମାଇନିଂ, ଆଉ କୋଲ୍ ମାଇନିଂ ପୁରା ମେନ୍ ମେନ୍ଲି କ'ଣ ଅଣ୍ଡରଗ୍ରାଉଣ୍ଡ ମାଇନିଂ ଗୁଡ଼ା, ତେଣୁ ଯେଉଁଗୁଡ଼ାକ ଖୋଳି ଖୋଳି ଭିତରକୁ ସୁଡ଼ଙ୍ଗ କଲିକି ଭିତରେ ଭିତରେ ବି ଖୋଳା ହୁଏ ସବୁ ହେଲା। ତେଣୁ ଓପନ୍ କାଷ୍ଟ ମାଇନିଂ ପୁରା କୂଅ ଭଳିଆ ଦେଖିବ, ବିରାଟ ବଡ଼ ବଡ଼ ମାନେ କୂଅ ଭଳିଆ ହେଇଥିବ, ସବୁ ଲେକ୍ ହ୍ରଦ ହ୍ରଦ ଭଳିଆ ହେଇଥିବ, ତାପରେ ଖୋଳି ଖୋଳି ଖୋଳିକି ରାସ୍ତା ବନେଇ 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 ସ୍ପାଇରାଲ ରାସ୍ତା ସବୁ ବନିଥିବ, ପୁରା ତଳକୁ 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 ଦେଖା ଯାଉନଥିବ, ଛିଡ଼ା ହେଇକି ଉପରେ ଦେଖିବ ମାନେ ଯା ମାନେ ତାର ଟିକେ ମୁଣ୍ଡ ପ୍ରୋବ୍ଲେମ ଥିବ, ବୁଲେଇକି ପଡ଼ିଯିବ ସେ, ତେଣୁ ଯଦି ପୁରା ଉପରେ ପୁରା ତାଙ୍କ ଉପରେ ଛିଡ଼ା ହେଇକି ଦେଖିବ, ତଳେ ପୁରା ପୁରା ଚଢ଼େଇ ଭଳିଆ ଲୋକଗୁଡ଼ା ଦେଖାଯାଉଥିବେ, ଏତେ ଭିତରକୁ ଭିତରକୁ ସେମାନେ ଯାଆନ୍ତି ମାଇନିଂ କାମ କରା ହୁଏ ହେଲା। ତେଣୁ ଏଗୁଡ଼ାକ ସବୁ ଯେଉଁ ହବ, ମନେକର କେଉଁଠି ଗୋଟେ ହବ କାମ କରାହବ, ତ ସେଠି ମେନଲି ଯେଉଁ ଲୋକ ସେଠି ଅଛନ୍ତି ସେ ଏରିଆର ଯେଉଁମାନେ ଇନହାବିଟାଣ୍ଟ ଯେଉଁମାନେ ମାନେ ଅରିଜିନାଲ ବାସିନ୍ଦା ଯେଉଁମାନେ, ତ ସେମାନଙ୍କୁ ନଲେଜ ଅଛି ନା ସେ ଏରିଆରେ କ'ଣ ଅଛି, ସେ ଏରିଆ ଏରିଆ ବିଷୟରେ ତାଙ୍କୁ ବେଶୀ ନଲେଜ ଅଛି, ତ ସେଇଟା କରିବା କଥା କି ନାହିଁ, ତେଣୁ ସେମାନଙ୍କୁ ନେଇକି ମାନେ ସେମାନଙ୍କୁ ଫୋଲ୍ଡକୁ ନେଇକି ଡିସ୍କସନ୍ କରିବା କଥା, ବା ଯେବେ ପ୍ଲାନ୍ ବନିବ କି ଏଇଠି ମାଇନିଂ ଆକ୍ଟିଭିଟିସ୍ କଲେ ଭଲ ହବ କି ନାହିଁ, ସବୁବେଳେ କ'ଣ ତାଙ୍କୁ ଫୋଲ୍ଡକୁ ନେବା ଦରକାର, ସେମାନଙ୍କର ଡିସିସନ୍ସକୁ କ'ଣ କରିବା ଦରକାର, ରେସ୍ପେକ୍ଟ ଦେବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି, ମନେକର ସେଇ ଏରିଆରୁ ଗୋଟେ ଏମ୍ଏଲ୍ଏ ପଳେଇ ଆସିଛି, ଆଉ ଏମ୍ଏଲ୍ଏ ଗୁଡ଼ା ତ ଚୋର ଗୁଡ଼ାକ ଟୋଟାଲି, ତେଣୁ ସେମାନେ ମନେକର ଗୋଟେ ତାକୁ ମିଳିଗଲା, ସେ ଯାଇକି ମାଇନିଂ ମାଫିଆଙ୍କ ସହିତ ମିଶିକି ପଇସା ତ କିଛି ତାକୁ ଦେଇଦେଲେ, ତ ସେ ହଁ କରିଦେଲା, ଆଉ ସିଏ ହଁ କଲା ମାନେ ରାଜି ହେଇଗଲା ମାନେ ବୁଝିବାକୁ ପଡ଼ିଲା ଯେ ସେ ଟୋଟାଲ ଏରିଆର ଲୋକମାନେ ରାଜି ହେଲେ, ଏଇଟା ଚାଲିଥିଲା ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସେଇଟା ହେବା କଥା ନୁହେଁ, ଟ୍ରାଡିସନାଲ ଲୋକ ଯେଉଁମାନେ ଅଛନ୍ତି ଯେଉଁମାନଙ୍କର ଅରିଜିନାଲ ଲୋକ, ତାଙ୍କ ନଲେଜକୁ ଇଣ୍ଟିଗ୍ରେଟ କରିବା କଥା କଲା ମାନେ ଆମର କ'ଣ ହେବ, ଯାହା ଆମର ସାଇନ୍ସ ନଲେଜ୍ ଅଛି, ଟେକ୍ନୋଲୋଜି ନଲେଜ୍ ଅଛି, ପ୍ଲସ୍ ଟ୍ରାଡିସନାଲ ନଲେଜ୍କୁ ଇଣ୍ଟିଗ୍ରେଟ୍ କରିବା, ସେଇଟା କହୁଛି କମ୍ୟୁନିଟି ନଲେଜ୍, ତ କମ୍ୟୁନିଟି ନଲେଜ୍ର ବହୁତ ଆବଶ୍ୟକତା। ସେଥିପାଇଁ ଦେଖିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାଫି ଏବେ ଯେଉଁ ସ୍କିମ୍, ଯେମିତି ମନେକର ନ୍ୟାସନାଲ ଆୟୁଷ ମିଶନ ହେଲା, ନ୍ୟାସନାଲ ଆୟୁଷ ମିଶନ ହେଲା, ତାପରେ ମନେକର ଟ୍ରାଡିସନାଲ ନଲେଜ୍ ଡିଜିଟାଲ ଲାଇବ୍ରେରୀ ଗୋଟେ କରାହେଇଛି, ଯେ ଯେଉଁ ପ୍ରିଜର୍ଭ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରାଡିସନାଲ ଆମର ମାନେ ହେଲ୍ଥ ରିଲେଟେଡ୍ କାଫି, ଆମର ଯେଉଁଟାକୁ ବହୁତ ପୁରୁଣା ଆମେ ଏବେ ବି ଚାଲିଛି ନା, ଟିକେ ଥଣ୍ଡା ହେଇଗଲା ତ ଗରମ ପାଣିରେ ତୁଳସୀ ପତ୍ର ଗରମ କରିକି ଟିକେ ତା ବାସ୍ପଟା ନେଇଯାଉ ତ ଭଲ ହେଇଯିବ, ଏଟା ସବୁ ଟ୍ରାଡିସନାଲ ଟ୍ରିଟମେଣ୍ଟ ଗୁଡ଼ା ନା ଆମର ଆଗରୁ ଚାଲି ଆସିଥିଲା, ଆଉ ସବୁବେଳେ ଥୋଡ଼ି କେମିକାଲ ମେଡିସିନ ଗୁଡ଼ାକ ୟୁଜ୍ କରିବା ଦେହ ହେଲ୍ଥ ପାଇଁ ବି ଭଲ ନୁହେଁ, ବୁଝୁଛ ନା ନାହିଁ, ତେଣୁ ଆମ ପାଖରେ ବହୁତ ଗୁଡ଼ାଏ ଦେଶୀର ଜ୍ଞାନ ଯେଉଁ ଜ୍ଞାନ କୌଶଳ ଅଛି ସେଗୁଡ଼ା ବି ଆମକୁ ଦରକାର, ଆଉ ତାକୁ ଇଣ୍ଟିଗ୍ରେଟ୍ ହେବା ଦରକାର। ସେଥିପାଇଁ ନ୍ୟାସନାଲ ଆୟୁଷ ମିଶନ ହେଲା କି ଟ୍ରାଡିସନାଲ ନଲେଜ୍ ଡିଜିଟାଲ ଲାଇବ୍ରେରୀର ଯେଉଁ କନସେପ୍ଟ କରାହେଇଛି, ଏଗୁଡ଼ାକ ସବୁ ସେଇ ଡିରେକ୍ସନରେ କରାହେଇଛି, ଏଗୁଡ଼ାକ ହେବା ଦ୍ୱାରା ସଷ୍ଟେନେବୁଲ ଡେଭଲପମେଣ୍ଟକୁ ଆହୁରି ମୋମେଣ୍ଟମ୍ ଦେବ, ଦିନେ ଆଉ ଟିକେ ବେଟର ହେବ ହେଲା। ଏଗୁଡ଼ା ସବୁ ଅଲରେଡି ଅଛି, ଟିକେ ଦେଖି ଖାଲି ପଢ଼ିଦେବ, PDFଟା ମୁଁ ଆଜି ପଠେଇବି ତମକୁ, ଏଇଟା ପଢ଼ିଦେବ, MCQ ଲଗେଇବ ତାପରେ, ତାପରେ ଦେଖିବା ଯେ ଆମର ଦେଖିବ ଦେଖ ଆମର ଏଇଟା ଗୋଟେ ଦେଖ ଦେଖ ଆମର ସବୁ ଦେଖିବା ଯେ ଯେଉଁ ଗ୍ଲୋବାଲ ଇସ୍ୟୁ କ'ଣ କ'ଣ ଅଛି, ଦେଖ ଆମର ଇସ୍ୟୁ ଲେଖିବା, ଇସ୍ୟୁଜ ଲେଖ, ଇସ୍ୟୁଜ ଇସ୍ୟୁଜ ରିଲେଟେଡ୍ ଟୁ ସଷ୍ଟେନେବୁଲ ଡେଭଲପମେଣ୍ଟ ରିଲେଟେଡ୍ ଟୁ ସଷ୍ଟେନେବୁଲ ଡେଭଲପମେଣ୍ଟ ଇସ୍ୟୁଜ୍ ରିଲେଟେଡ୍ ଟୁ ସଷ୍ଟେନେବୁଲ ଡେଭଲପମେଣ୍ଟ ହେଲା। ପ୍ରଥମ ଇସ୍ୟୁ କ'ଣ ହେଲା ଦେଖ, ପ୍ରଥମ ହେଲା ଡିଫରେଷ୍ଟେସନ, ଗୋଟେ ବଡ଼ ଇସ୍ୟୁ ଡିଫରେଷ୍ଟେସନ, ଡିଫରେଷ୍ଟେସନ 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 ଗୋଟେ ବଡ଼ ଇସ୍ୟୁ। ଡିଫରେଷ୍ଟେସନ ତମେ ଜାଣିଥିବ, ଆମେ ଦେଖିବ ଆମର ଯେଉଁ ମନେକର ଆମର ମେନଲି କ'ଣ ହେଉଛି, ଆମେ ଯେତେ ଡେଭଲପମେଣ୍ଟାଲ କାମ ହେଉଛି ମନେକର ହେଲା, ଯେବେ ଡେଭଲପ ମାନେ ଆମେ ଫ୍ୟାକ୍ଟ୍ରି ବନେଇଲେ, ଫ୍ୟାକ୍ଟ୍ରି ବନେଇଲେ କି ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନେଇଲା, କି ଏଭିନ୍ୟୁ ଆମେ ଯେଉଁ ଶ୍ୱାସକ୍ରିୟାରେ କାର୍ବନ୍ ଡାଇଅକ୍ସାଇଡ୍ ଛାଡ଼ୁଛନ୍ତି, ଯେତେ ପପୁଲେସନ ବଢ଼ିବା ଫଳରେ, ତ ଯାହା ବି କୁହନ୍ତୁ କାର୍ବନ୍ ଡାଇଅକ୍ସାଇଡ୍କୁ ଅବଜର୍ଭ କରିବାର ମ୍ୟାକ୍ସିମମ୍ କ୍ଷମତା ଥିଲା ଓସନର, ଯେଉଁ ଓସେନ ଅଛି ବିରାଟ ବଡ଼ ସବୁ ଓସନ ଚାରିଆଡ଼େ ଅଛି, ସେମାନେ କାଫି କାର୍ବନ୍ ଡାଇଅକ୍ସାଇଡ୍ ଅବଜର୍ଭ କରିନିଅନ୍ତି। କିନ୍ତୁ ଏତେ ଦିନ ହେଲା ୟୁରୋପରେ କେବେଠୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲାଣି, ଆମେରିକାନ କଣ୍ଟ୍ରିଜ୍ ୟୁରୋପିଆନ କଣ୍ଟ୍ରି ଗୁଡ଼ାକ ସବୁ ହେଲାଣି, ଆମ ନା ଏସିଆନ କଣ୍ଟ୍ରିଜରେ ବା ସାଉଥ ଏସିଆରେ ମେନଲି ଆମେ ଏବେ ଏବେ ଷ୍ଟାର୍ଟ କରୁଛେ, କିନ୍ତୁ ସେମାନଙ୍କର ବହୁତ ଦଶନ୍ଧି ମାନେ ଶତାବ୍ଦୀ ଶତାବ୍ଦୀ ଧରିକି ସେମାନେ ଷ୍ଟାର୍ଟ 2 ଶତାବ୍ଦୀ ହେଲା ଷ୍ଟାର୍ଟ କଲେଣି ସେମାନେ, ତ ଏତେ ହେଇ ବର୍ତ୍ତମାନର କ୍ୟାରି ମାନେ ଯେଉଁ ଓସନର ମାନେ କ୍ୟାରିଂ କାପାସିଟି ମାନେ ଲିମିଟ୍ ଆସି ପହଞ୍ଚି ଗଲାଣି, ତାଙ୍କ ମ୍ୟାକ୍ସିମମ୍ ଯେତିକି ସେମାନେ ହୋଲ୍ଡ କରିବା କଥା କରିସାରିଲେଣି, ତେଣୁ ଆମ ପାଖରେ ଓନ୍ଲି ଅପ୍ସନ୍ ବର୍ତ୍ତମାନ ଫରେଷ୍ଟ, ତ ଫରେଷ୍ଟ ଗୁଡ଼ାକ ଫରେଷ୍ଟ୍ରି ଗୁଡ଼ାକ ବି ତ କାର୍ବନ୍ ଡାଇଅକ୍ସାଇଡ୍କୁ ଟାଣି ନେଉଛନ୍ତି ତାଙ୍କ ଫଟୋସିନ୍ଥେସିସ୍ କରିବା ପାଇଁ, କାରଣ ସନ୍ଲାଇଟ୍ ପ୍ରେଜେନ୍ସରେ କାର୍ବନ୍ ଡାଇଅକ୍ସାଇଡ୍ ବି ୟୁଟିଲାଇଜ୍ କରିକି ସେମାନେ ଫଟୋସିନ୍ଥେସିସ୍ କରୁଛନ୍ତି, ତେଣୁ ତାଙ୍କୁ ତ ସେ ସେଗୁଡ଼ାକ ଟାଣି ନେଉଛନ୍ତି, ତେଣୁ ଯେତେ ଜଙ୍ଗଲ ରହିବ ସେତେ ଭଲ ଆମ ପାଇଁ, କାର୍ବନ୍ ଡାଇଅକ୍ସାଇଡ୍ ସେମାନେ ଟାଣି ନେବେ, କାର୍ବନ୍ ଡାଇଅକ୍ସାଇଡ୍ ଟାଣି ନେବେ, ତେଣୁ ଯଦି ମନେକର ତମେ ଜଙ୍ଗଲ କାଟିଦେବା ତ ପ୍ରୋବ୍ଲେମ୍ ହେବ ନା, ତେଣୁ ସେଥିପାଇଁ ଡିଫରେଷ୍ଟେସନ ଗୋଟେ ମେଜର ଇସ୍ୟୁ ଯେଉଁଟାକି ଆମର ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ, ଡିଫରେଷ୍ଟେସନ କରିବ ତାହେଲେ ଡେଭଲପ କେମିତି ପ୍ରୋବ୍ଲେମ ହେବ, ପ୍ରୋବ୍ଲେମ ହେଇଯିବ ତାକୁ ତାକୁ ରୋକିବାକୁ ପଡ଼ିବ, ପ୍ରଥମ କଥା ହେଲା ସେଇଟା ଡିଫରେଷ୍ଟେସନ ରୋକିବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ଅଛି ଆମର ଡେଜର୍ଟିଫିକେସନ ଆଣ୍ଡ ଡ୍ରଟ୍, ଲେଖ ଡେଜର୍ଟିଫିକେସନ
ডেজার্টিফিকেশন, ডেজার্টিফিকেশন অ্যান্ড রট, ডেজার্টিফিকেশন অ্যান্ড রটস এটা গোটে হলো। তারপরে ফ্লোরস অ্যান্ড সয়েল ইরোজন, ফ্লোরস অ্যান্ড সয়েল ইরোজন আর গোটে কোন দ রাইজ অফ সি লেভেল, দ রাইজ অফ কোন সি লেভেল। দেখ এইসব মেজর ইস্যু গুড়া এগুলো সব আমি মেনলি এগুলো সব সমাধান করবো। ডিফরেস্টেসন কু পরে আমাকে কাম করা পড়ব, ফ্লড সয়েল ইরোজন কেমিতি নহব, সি লেভেল যে রাইজ হচ্ছে, ক্লাইমেট চেঞ্জ উপরে কাম করা পড়ব, তারপরে ডেজার্টিফিকেশন ড্রটস কাফি বড়ি চালছে, তো এইপরে বি কাম হওয়া দরকার। তেমন এগুলো সব মেজর মেজর ইস্যু গুড়া কোন সস্টেনেবল ডেভেলপমেন্ট লাইনে ছিড়া হচ্ছে আসবে, অন্তরায় ক্রিয়েট করছে বা ইম্পেডিমেন্টস টাইপের ছিড়া হচ্ছে আসবে, তেমন এগুলো সব সমাধান হওয়া দরকার নিহতি। হ্যাঁ, আউ অনইকুইটেবল গ্রোথ হওয়ার ফলে কোণ হচ্ছে না, নর্থ সাউথ ডিভাইড হচ্ছে। তো দেখিব আমার যে আমার দেখিব যে নর্থ সাউথ ডিভাইড আমি দেখিবা, মানে টোটাল গ্লোবর দেখিব, নর্থ সাইড ইকুয়েটর, নর্থ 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 সাইড ইকুয়েটর তলকু হলো কোণ সাউথ সাইড হলো। তো দেখিব কাফি যে আগ ভিতরে কোণ কাফি ডেভেলপমেন্ট আক্টিভিটি গুলা দেখিব, কাফি নর্থ এরিয়ারে কাফি ডেভেলপমেন্ট সব, কারণ ইউরোপিয়ান কন্ট্রি গুলা নর্থ রয়েছে, আমেরিকান কন্ট্রি তো অধা তাঙ্ক নর্থে আসিগলা, তারপরে সাউথ রে কি আসছে, অস্ট্রেলিয়া আসুছে, নিউজিল্যান্ড আসুছে, সাউথ আমেরিকান কন্ট্রি গুলা কিছু আসছেন, আফ্রিকার কিছু কিছু কন্ট্রি আসছেন, তো মেজর পোর্সন নর্থে সব আছেন বুঝেছেন না, সাউথে কাফি সমুদ্র সব, তো যে রয়েছে তো সেমানকর কোণ হচ্ছে না, সেমানে বেশি রিসোর্সেস সব ইউজ করছেন আর বেশি পলিউশন সব সেপটে এরিয়ারে আসুছে। তেমন এইটা যদি আমি ঠিকসে মানে ইকুইটেবল গ্রোথ মডেল হেলা কি বায়োডাইভার্সিটি যে লস হচ্ছে তাপরে আমি যদি ফোকস ন করিবা, তাহলে ইট ইজ ক্রিয়েটিং কাইন্ড অফ নর্থ সাউথ ডিভাইড ক্রিয়েট করুছে, আর এই জিনিসকে আমি রখা দরকার। হ্যাঁ, আর গোটে ক্লাইমেট চেঞ্জ বি, ক্লাইমেট চেঞ্জ উপরে তাপরে বি আমার কাম হওয়া দরকার। হ্যাঁ, তারপরে ইন্টেলেকচুয়াল প্রপার্টি রাইটস, মানে আমি এমিতি নুহ যে আমি যেতে রিচ হো বা পুয়র কন্ট্রি হো, রিচ কন্ট্রি হো বা পুয়র কন্ট্রি হো, সমস্তর যে মনে কর কিছুটা ডেভেলপমেন্টাল ইনোভেসন কাম হচ্ছে, উই শুড গিভ দ রেসপেক্ট টু দেম, এমনি নুহ যে তাঙ্ক ব্যাকগ্রাউন্ড দেখি তাঙ্কর ইন্টেলেকচুয়াল প্রপার্টি রাইটস মানে কোণ, তুমি কিছু নিউ ইনভেন্ট কল, কিছু নূয় ফর্মুলাটি যে কোণ জিনিস কল, তাপরে তোমার ইন্টেলেকচুয়াল রাইটস রা, তো সেই জিনিস উপরে যে কেউ কিছু করবে না, যদি করবে তোমার পরমিশন ন বুঝছো না, তেমন সেইটা রিচ হোক কি পুয়র হোক, তো ইকুইটি মানে গোটে আফোর্ডেবল আক্সেস সমস্ত রাখা দরকার ইনোভেসন প্রতি। এমনি নুহ যে আমেরিকার খালি ইনোভেসন হব, আমি কেউ পচারবে না, তোমার ইনোভেসন হবো সে হাইজ্যাক করে নেবে, তুমি তোমার ছোট ছোট কন্ট্রি গুলো ডেভেলপ কন্ট্রি গুলো অন্ডর ডেভেলপ কন্ট্রি কি লিস্ট ডেভেলপড কন্ট্রি, তো সেগুলা তুমি কোণ যে আজকাল লোক পুয়র কন্ট্রি কুনা, লোক কহিলে পুয়র কহিলে খারাপ লাগুছে, তুমি তাকে তার জায়গায় নয় ওয়ার্ড ইউজ করছি লিস্ট ডেভেলপড কন্ট্রি, লিস্ট ডেভেলপড কন্ট্রি তাহলে পুয়র কন্ট্রি হলো, তেমন লিস্ট ডেভেলপ কন্ট্রি যে তাঙ্ক ফোকস করুন, তো এগুলো হলে এটা সস্টেনেবল গ্রোথ মডেল হব না, তেমন কোণ হব তাঁকে বি ফোকস হওয়া রহবা দরকার। তারপরে আমি দেখবা যে গ্লোবাল লেভেলে বা যে সস্টেনেবল ডেভেলপমেন্ট পাই কোণ কোণ সব ইনিসিয়েটিভ নিয়ে হয়েছে গ্লোবাল লেভেলে বা ইন্টারন্যাশনাল লেভেলে আমি দেখবা কোণ নিয়ে হয়েছে। প্রথম হল এমনি ব্রন্টল্যান্ড কমিশন পূর্বর নিয়ে হয়েছিল, 1972 মাসে স্টক হোম কনফরেন্স হয়েছিল, কনফরেন্স হয়েছিল 1972 মাসে স্টক হোম কনফরেন্স হল কি স্টক হোম ডিক্লারেসন হল কি ইভিন, তো আমার যে ব্রন্টল্যান্ড কমিশন 1887 মাসে ব্রন্টল্যান্ড কমিশনের রিপোর্ট কু বেস করি ইয়ার সমিতি হল 1992 মাসে মনে থাকবে রিও ডি জেনেইরো রে, আরে রিও ডি জেনেইরো ইয়ার সমিতি হয়েছিল না 1992 মাসে মনে থাকবে তোমার, আর আমার যে কোণ ইয়ার সমিতি 1992 তার মেজর মেজর সব কোণ ফ্রেমওয়ার্ক লা বা মেজর মেজর ডকুমেন্ট কোণ লা, তাহলে প্রথমে হল ফ্রেমওয়ার্ক কনভেনশন অন ক্লাইমেট চেঞ্জ, কারণ সস্টেনেবল ডেভেলপমেন্ট উপরে কাম স্টার্ট হয়ে গেল, তারপরে মেজর লোক ফিল হল যে প্রবলেম বর্তমানে পড়লানি পৃথিবী, তো সেই অনুসারে কাম স্টার্ট হয়ে গেল। তো 1992 মাসে সে ডিক্লারেসন আসিলা মানে কোণ রিও ডি জেনেইরো যে কাম ইয়ার সমিতি হল, সেটি তাঙ্কর মেজর মেজর ডকুমেন্ট কোণ হয়েছিল গোটে হল UNFCCC, দ্যাট ইজ ইউনাইটেড নেশন ফ্রেমওয়ার্ক কনভেনশন অন ক্লাইমেট চেঞ্জ হল, তারপরে কনভেনশন অন বায়োডাইভার্সিটি ইয়ার সমিতি হয়েছিল, তারপরে স্টেটমেন্ট অন ফরেস্ট, স্টেটমেন্টস অন ফরেস্ট প্রিন্সিপলস, ফরেস্টর কোলা হওয়া দরকার, তারপরে যে বেসিক বেসিক ফ্রেমওয়ার্ক সব দিয়ে রিও ডিক্লারেসন আজেন্ডা 21 হল, এগুড়াক সব বেসিক কোণ ডকুমেন্টস গুড়া যা সব ডিসকসন মাধ্যমে গোটা বাহার ইয়ার সমিতি রিও ডি জেনেইরো উপরে, তো সস্টেনেবল ডেভেলপমেন্ট উপরে সব কাম স্টার্ট হয়ে গেল। তারপরে কিয়োটো প্রোটোকল মনে কর 1997 মাসে, তো সস্টেনেবল ডেভেলপমেন্ট দিগরে সব ইনিসিয়েটিভ গুড়া গ্লোবাল লেভেলর, তারপরে মনে কর যে আসছিল কোণ জোহেন্সবর্গ ডিক্লারেসন যদি মানে ওয়ার্ল্ড সমিতি অন সস্টেনেবল ডেভেলপমেন্ট, মানে এটা হয়েছিল কেতে 1992 মাসে, তারপরে 10 বর্ষ পরে 2002 হল কোণ জোহেন্সবর্গ ডিক্লারেসন যেতে হল যেত, সেতবে পুঁ এই দিগরে সে ডিসকসন কলে সস্টেনেবল ডেভেলপমেন্টের কোণ হব, মানে ওয়ার্ল্ড সমিতি অন সস্টেনেবল ডেভেলপমেন্ট মডেল কোণ হওয়া দরকার।
ଏଗୁଡ଼ାକ ଆମକୁ ଟିକେ ନାଁ ଜାଣିଥିବା ଦରକାର, ବେଳେବେଳେ କେଉଁ ମାସରେ କେଉଁ ସମିତି କେଉଁଠି ହେଇଥିଲା କ'ଣ, ପ୍ରିଲିମ୍ ବାଲା ପଚାରି ଦେଉଛନ୍ତି, ୟୁପିଏସସିରେ ଯଦି ପଢ଼ିଲା ରିଲେଟେଡ୍ କିଛି ଆମେ ଲେଖିବା ନହେଲେ ଜିନିଷ ଟିକେ ବୁଝିଥିଲେ ବି ହେବ, କିନ୍ତୁ ପ୍ରିଲିମ୍ ପାଇଁ ମେନ୍ଲି ପଡ଼ିଯାଉଛି ରିଓ ଡି ଜେନେରିଓଟା, ମନେକର କି ଆର୍ଥ ସମିତି କେବେ ହେଇଥିଲା କି କେଉଁଠି ହେଇଥିଲା, ଏଇ ଟାଇପ୍ର ପଡ଼ିଯାଉଛି ନା, ତ ଟିକେ ଟିକେ ଏଇଭଳିଆ କ୍ୱେଶ୍ଚିନ୍ ଦେବେ। ଏଗୁଡ଼ାକ ଆମେ ଏନ୍ଭାରମେଣ୍ଟରେ ବି ଦେଖିବା, କ୍ଲାଇମେଟ୍ ଚେଞ୍ଜ କନସେପ୍ଟ, ଆମର ଏନ୍ଭାରମେଣ୍ଟରେ ବି କ୍ଲାଇମେଟ୍ ଚେଞ୍ଜ କନସେପ୍ଟ ଅଛି ନା, ତେଣୁ ସେଠି ଏଠି କାଫି ଜିନିଷ ଓଭରଲ୍ୟାପ୍ ରହୁଛି ହେଲା, ତେଣୁ ଏଇଟା ଏଠି ପଡ଼ିଛି କି ସେଠି ପଡ଼ିଛି ଆମେ ଭାବି ଦେଉଛନ୍ତି, ତ ପଢ଼ିଲେ ଦୁଇଟା ପାଇଁ କାମ ଦେବ। ଏଠି ବି ଏଇଟା ମନେକର ପଢ଼ିଦେଲେ ଆମେ ସେ ଜିନିଷଟା, ଆମର ଏନ୍ଭାରମେଣ୍ଟ ଇକୋଲୋଜିରେ କ୍ଲାଇମେଟ୍ ଚେଞ୍ଜ ବି ଅଛି ନା, କ୍ଲାଇମେଟ୍ ଚେଞ୍ଜ ଅଛି, ବାୟୋଡାଇଭର୍ସିଟି କଥା ଅଛି, ସେଥିରେ ବି କିଛି ପଢ଼ିବା ସେ ଜିନିଷ ଗୁଡ଼ା ସେଠି ଯାଇକି ହେଲା। ତାପରେ ସିରିୟମ୍ ଖାଲି ନାଁ ଗୁଡ଼ା ଦେଖିଦେଉଛି, ସେଠି ଆମେ ବେଟର ବେଟର ଦିଗରେ ଆଉ ଟିକେ ପଢ଼ିବା ଗୁଡ଼ାକ। ତାପରେ ଗୋଟେ ତ ନାଁ ଶୁଣିଥିବ, ଗୋଟେ ହେଇଥିଲା 1973 ମଧ୍ୟରେ ସାଇଟ୍ସ, CITES, CITES, CITES ମାନେ କନଭେନସନ୍ ଅନ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, କନଭେନସନ୍ ଅନ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଇନ୍ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଫ୍ ୱାଇଲ୍ଡ ଫନା ଆଣ୍ଡ ଫ୍ଲୋରା, ସାଇଟ୍ସ, CITES 1973 ମସିହାରେ ହେଇଥିଲା। ଆଉ ଗୋଟେ ହେଇଥିଲା କନଭେନସନ୍ ଅନ୍ କନଜର୍ଭେସନ୍ ଅଫ୍ ମାଇଗ୍ରେଟୋରୀ ସ୍ପେସିସ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ଏଇଟା ସବୁ ବାୟୋଡାଇଭର୍ସିଟି ଦିଗ ଯଦି କହିବା କ'ଣ କ'ଣ ୱାର୍ଲ୍ଡ ଲେବୁଲ୍ରେ ଇନିସିଏଟିଭ୍ ନିଆ ହେଇଛି ବାୟୋ ରିଲେଟେଡ୍ ଟୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ, ତ ଏଇସବୁ ଜିନିଷ ଆମେ ଜାଣିପାରିବା। ଭିଏନା କନଭେନସନ୍ ଅନ୍ ପ୍ରୋଟେକ୍ସନ୍ ଅଫ୍ ଓଜନ୍ ଲେୟାର, ଏଇଟା ବି ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଏନ୍ଭାରମେଣ୍ଟକୁ ପ୍ରୋଟେକ୍ସନ୍ କରିବା ପାଇଁ। ସେଭଳିଆ ମଣ୍ଟ୍ରିଆଲ୍ ପ୍ରୋଟୋକଲ୍ ଅନ୍ ସବଷ୍ଟାନ୍ସ ଦାଟ୍ ଡେପ୍ଲିଟ୍ ଓଜନ୍ ଲେୟାର 1987 ମସିହା, ସେଭଳିଆ ଦେଖିବା ବେସେଲ୍ କନଭେନସନ୍ 1999 ମସିହା, ସେଭଳିଆ କନଭେନସନ୍ ଅନ୍ ବାୟୋଲୋଜିକାଲ୍ ଡାଇଭର୍ସିଟି 1992 ମସିହା, ସେ ୟୁନାଇଟେଡ୍ ନେସନ୍ କନଭେନସନ୍ ଟୁ କମ୍ବାଟ୍ ଡେଜର୍ଟିଫିକେସନ୍ 1994, କାରଣ ଡେଜର୍ଟିଫିକେସନ୍ ଗୋଟେ ପ୍ରୋବ୍ଲେମ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ୱେରେ, ତ ଡେଜର୍ଟିଫିକେସନ୍କୁ ବନ୍ଦ କରିବା ପାଇଁ 1994 ମସିହା, ଏଇଟା ସବୁ ୱାର୍ଲ୍ଡ ଲେବୁଲ୍ର ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ସବୁ ଇନିସିଏଟିଭ୍ ନହେଲେ ନିଆ ହେଇଛି, ନହେଲେ ରଟରଡମ୍ କନଭେନସନ୍ 1998 ମସିହା, ଷ୍ଟକହୋମ୍ କନଭେନସନ୍ ହେଲା, ଯେଉଁଟା ମାନେ ଅନ୍ ପର୍ସିଷ୍ଟେଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟସ୍ ଉପରେ ଯେଉଁ ୟୁଜ୍ ଉପରେ ଇଏ କରିବା ପାଇଁ 2001 ମସିହା, ସେଭଳିଆ ଗୋଟେ ଗ୍ଲୋବାଲ୍ ଟାଇଗର୍ ଫୋରମ୍ ହେଇଥିଲା, ଗ୍ଲୋବାଲ୍ ଟାଇଗର୍ ଫୋରମ୍ କେତେ 1993 ମସିହା, ତ ବିଭିନ୍ନ। ତାପରେ ମିନାମାଟା କନଭେନସନ୍, ଇଣ୍ଟରନାଲ୍ ହ୍ୱେଲିଂ କମିଶନ୍, ଗୋଟେ ହ୍ୱେଲିଂ କମିଶନ୍ ହେଇଥିଲା ହ୍ୱେଲ୍ର ସ୍ପେସିସ୍କୁ କନଜର୍ଭ କରିବା ପାଇଁ କେତେ। ତାପରେ ଗୋଟେ ହେଇଥିଲା ମିନାମାଟା କନଭେନସନ୍ 2013 ମସିହା। ତାପରେ ମନେକର ଦେଖିବା କ୍ଲାଇମେଟ୍ ଚେଞ୍ଜ ମିଟିଗେସନ୍ ଷ୍ଟ୍ରାଟେଜି, ମାନେ ଦେଖ ଯେଉଁ କ୍ଲାଇମେଟ୍ ଚେଞ୍ଜ ମିଟିଗେସନ୍ ଷ୍ଟ୍ରାଟେଜିରେ ଆମେ ସବୁ ଡିସ୍କସନ୍ କରିବା, ସେତେବେଳେ ସେଠି ପଢ଼ା ହବ କ୍ଲାଇମେଟ୍ ଏନ୍ଭାରମେଣ୍ଟ ଇକୋଲୋଜିରେ କ୍ଲାଇମେଟ୍ ଚେଞ୍ଜ, ନାଁ ଗୁଡ଼ା ପଢ଼ିଦେଉଛି। ଦେଖ ଏଥିରେ ଆମକୁ ନୂଆ ନୂଆ କାମ ସେଇଟା କାର୍ବନ୍ ସିକ୍ୱେଷ୍ଟ୍ରେସନ୍, ଗଛ ଗୁଡ଼ାକ ଯେଉଁ କାର୍ବନ୍ ଡାଇଅକ୍ସାଇଡ୍କୁ ଆବଜର୍ଭ କରି ନେଇଯାଉଛନ୍ତି, ସେ ପ୍ରୋସେସ୍ଟା କ'ଣ କହିବେ, କାର୍ବନ୍ ସିକ୍ୱେଷ୍ଟ୍ରେସନ୍, କାର୍ବନ୍ ସିକ୍ୱେଷ୍ଟ୍ରେସନ୍ ହେଲା, କାର୍ବନ୍ ସିଙ୍କ୍ ହେଲା, କି କାର୍ବନ୍ କ୍ରେଡିଟ୍ର କନସେପ୍ଟ ହେଲା, କାର୍ବନ୍ ଟ୍ରେଡିଂର, କାର୍ବନ୍ ଟ୍ରେଡିଂ କ'ଣ କିରେ ତୁମମାନଙ୍କର କରାଯାଇଛି ଯେ କିଏ କେତେ ରହିବା, ମନେକର ଯେମିତି ଆମକୁ କୁହାଯାଉଛି ଯେ ଇଏ କ'ଣ ଭୁଟାନଟା ଗୋଟେ କାର୍ବନ୍ ନେଗେଟିଭ୍ କଣ୍ଟ୍ରି, ତା ମାନେ କ'ଣ ଭୁଟାନ ଯେ କାର୍ବନ୍ ନେଗେଟିଭ୍ କଣ୍ଟ୍ରି, ସୁରିନାମେ ସେଟା କହୁଛି କାର୍ବନ୍ ନ୍ୟୁଟ୍ରାଲ୍ କଣ୍ଟ୍ରି, ତା ମାନେ କ'ଣ, ମାନେ ଯେତିକି କାର୍ବନ୍ ନ୍ୟୁଟ୍ରାଲ୍ ମାନେ ଯେତିକି କି ସେମାନେ କାର୍ବନ୍ ଡାଇଅକ୍ସାଇଡ୍ ପ୍ରଡକ୍ସନ୍ କରୁଛନ୍ତି, ତାଙ୍କ ଯେଉଁ ଫରେଷ୍ଟ ଅଛି ତାଙ୍କ ଦେଶରେ ସେତିକି ଅବଜର୍ଭ କରି ନେଉଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଯେତିକି ପ୍ରଡକ୍ସନ୍ ହେଉଛି ସେତିକି ଅବଜର୍ଭ ହେଇଯାଉଛି, ତ ନ୍ୟୁଟ୍ରାଲ୍। ଏଠି କ'ଣ କାର୍ବନ୍ ନେଗେଟିଭ୍ କଣ୍ଟ୍ରି ମାନେ କ'ଣ, ଏଠି ମାନେ ଯେତିକି ମାନେ ଯେତିକି ତାଙ୍କର କାପାସିଟି ଅଛି, କ'ଣ କାପାସିଟି ଅଛି ଅବଜର୍ଭ କରିବାର, କେଉଁଠି ଭୁଟାନରେ, ଭୁଟାନରେ ଖାଲି ଜଙ୍ଗଲ ଗୁଡ଼ା ନା, କ'ଣ ଥେଟିକାଲ ଜଙ୍ଗଲ ତାଙ୍କର ସବୁ, ତେଣୁ ଭୁଟାନରେ ତାଙ୍କର ଯେତିକି ଅଛି ମାନେ କାପାସିଟି ଅଛି ତାଙ୍କର ଅବଜର୍ଭ କରିବାର, ତାଠୁ ବହୁତ କମ୍ ସେମାନେ ପ୍ରଡକ୍ସନ୍ କରୁଛନ୍ତି, ତେଣୁ କାର୍ବନ୍ ନେଗେଟିଭ୍ କଣ୍ଟ୍ରି ଅଛି। ଆଉ ୟୁଏସ୍ ହେଲା, ଯେଉଁ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରି ଗୁଡ଼ାକ ୟୁକେ ହେଲା, ୟୁଏସ୍ ହେଲା, ସେମାନେ ହେଲେ କାର୍ବନ୍ ପଜିଟିଭ, ମାନେ ତାର ଯେତିକି କାପାସିଟି ତାର ଅବଜର୍ଭ କରିବା କାପାସିଟି ବହୁତ ଗୁଣରେ ଅଧିକ ପ୍ରଡକ୍ସନ୍ କରୁଛନ୍ତି, ସେଥିପାଇଁ ପଲ୍ୟୁସନ୍ ହେଉଛି, ପ୍ରୋବ୍ଲେମ୍ ହେଉଛି ସବୁ, ବୁଝୁଛ ନା ନାହିଁ। ତେଣୁ ଏଗୁଡ଼ାକ ସବୁ କାର୍ବନ୍ ଟ୍ରେଡିଂ ସେଇଟା, ତେଣୁ ତୁମେ ମନେକର ଆମେ ଆମକୁ ଗୋଟେ କ'ଣ ଦିଆଗଲା ଯେ ତୁମେ ଅଧିକ ପ୍ରଡକ୍ସନ୍ କରୁଛ, ତେଣୁ ଆମେ କ'ଣ କରିବା, ଭୁଟାନ ତ ତାର କରିପାରୁନି, ତାକୁ ଯେଉଁ କ୍ରେଡିଟ୍ ମିଳିଛି ସବୁ ଖର୍ଚ୍ଚ କରିପାରୁନି, ତାର ଅଲରେଡି ଯେତେ କମ୍ ପ୍ରଡକ୍ସନ୍ ହେଉଛି, ତେଣୁ ଆମେ ତାଠୁ କିଛିଟା କ୍ରେଡିଟ୍ କିଣିବା ପଇସା ଦେଇ, ଆମକୁ ଦେଇଦିଅ, ତେଣୁ ଆମେ ଯେଉଁ ଅଧିକଟା ପ୍ରଡକ୍ସନ୍ କରୁଛୁ ସେଇଥିରେ ବାଲାନ୍ସ ହେବ, ସେ କ୍ରେଡିଟ୍ଟା ଆମ ପାଖକୁ ମିଳିଯିବ। ଏଇଟା ଗୋଟେ କନସେପ୍ଟ ଲୋକମାନେ କରୁଛନ୍ତି, ଗୋଟେ ପଇସା ତୁମେ ତାକୁ ଦେଇକି କିଣି ଆଣିବ, ତା ମାନେ ଜଣେ ଜଣେ କମ୍ ୟୁଜ୍ କରୁଛି, ତା ଯେତିକି ପଟ ନଇ ଅଛି ତା କମ୍ ୟୁଜ୍ରୁ ସେ ତା ଯେଉଁ ସର୍ପ୍ଲସ୍ଟା ଯେତିକି ରହିଯାଉଛି ସେଇଟାକୁ ସେ ମନିଟାଇଜ୍ କରିପାରିବ, ବୁଝୁଛ ନା। ଏଇଟା ପୁଣି ଆମେ ଡିସ୍କସନ୍ କରିବା ସେ ସମୟରେ କାର୍ବନ୍ ଟ୍ରେଡିଂ କ'ଣ, କାର୍ବନ୍ ଅଫ୍ସେଟିଂ, କାର୍ବନ୍ ଟ୍ରେଡିଂ, କାର୍ବନ୍ ଟାକ୍ସ, କାର୍ବନ୍ ଜିଓ ଇଞ୍ଜିନିୟରିଂ, ଏଇସବୁ ବିଭିନ୍ନ ପ୍ରକାର କନଭେନସନ୍ କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ ଗୁଡ଼ା ଗୁଡ଼ା ସବୁ କ'ଣ ଇନୋଭେଟିଭ ମେଥଡ୍ ସବୁ ୟୁଜ୍ କରାହେଉଛି। ଆଉ UNEP 1973 ମସିହାରେ UNEP ହେଲା, ୟୁନାଇଟେଡ୍ ନେସନ୍ସ ଏନ୍ଭାରମେଣ୍ଟ ପ୍ରୋଗ୍ରାମ। ୟୁଏନ୍ଇପି କାଉଣ୍ଟରେ ଆସୁଛି କିରେ, ୟୁନାଇଟେଡ୍ ନେସନ୍ର କେତେଟା ଅର୍ଗାନ ଅଛି ମେନ୍ଲି, ଆରେ ୟୁନାଇଟେଡ୍ ନେସନ୍ର କେତେଟା ଅର୍ଗାନ ଅଛି, ଫାର୍ଷ୍ଟଟା କିଏ, ୟୁନାଇଟେଡ୍ ଜେନେରାଲ୍ ଆସେମ୍ବ୍ଲି, ତାପରେ ଫାର୍ଷ୍ଟ ହେଲା ଜେନେରାଲ୍ ଆସେମ୍ବ୍ଲି, ତାପରେ ହଁ ଜେନେରାଲ୍ ଆସେମ୍ବ୍ଲି, ତାପରେ ତାପରେ ସିକ୍ୟୁରିଟି କାଉନସିଲ୍, ତାପରେ ତାପରେ କିଏ ୟୁଏନ୍ ସେକ୍ରେଟେରିଏଟ୍, ତାପରେ ଟ୍ରଷ୍ଟିସିପ୍ କାଉନସିଲ୍, ତାପରେ ତାପରେ ଆଉ ଗୋଟେ କ'ଣ ICJ ମାନେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ତାପରେ ଆଉ ଗୋଟେ କ'ଣ ଇକୋନୋମିକ୍ ଆଣ୍ଡ ସୋସିଆଲ୍ କାଉନସିଲ୍,
আর ইউএনইপি ইকোনমিক এন্ড সোশ্যাল, ইকোনমিক এন্ড সোশ্যাল কাউন্সিলের অন্ডারে আছে ইউএনইপি, যে ইকোনমিক এন্ড সোশ্যাল কাউন্সিল অর্গানটা আছে ইউনাইটেড নেশন, তা অন্ডারে বহুত গুলো অর্গানাইজেশন আছে, বহুত গুলো প্রোগ্রাম তা অন্ডারে চলছে, সেটা হলে মেন তাকে কহিলে চলে, গুড়াই চলে। ইউএনইপি মানে এমন যাব রিপোর্ট করবে কাহ, ইউএনএসসি, ইউএনএসসি কোচি কোন ইকোনমিক সোশ্যাল কাউন্সিল, ইউএন ইকোনমিক সোশ্যাল কাউন্সিল মানে রিপোর্ট করবে, কিন্তু ইউএনইপি হল, ডব্লুএচও হল, এসব গুলো তাকে রিপোর্ট করবে, হল। তেমন ইউনাইটেড নেশন ইউএনইপি তো সেই সষ্টেনেবল ডেভেলপমেন্ট যেমন কাম হব সেই কনসেপ্ট আমি আগেবা, তো তাকে নিয়ে সে ইউএনইপি কাজ কাম করছে, ইউএন কমিশন অন সষ্টেনেবল ডেভেলপমেন্ট সিএসডি, তারপরে সে ইউনাইটেড নেশন কনভেনশন অন দ ল অফ সি, এ তো সেই সষ্টেনেবল ডেভেলপমেন্ট করে, তারপরে ক্লাইমেট ফাইন্যান্স আর্কিটেকচর, গ্রিন ক্লাইমেট ফন্ড হল, আডাপ্টেসন ফন্ড হল, গ্লোবাল এনভায়রনমেন্ট ফ্যাসিলিটিজ হল, এইসব কনসেপ্ট আমি দেখবা যেটা আমি পড়া কোন এনভায়রনমেন্ট ইকোলোজির ক্লাইমেট চেঞ্জ বুঝবা আমি, দেখালে না ওটা মনে রখো যেমন সব ইনিসিয়েটিভ নিয়ে হয়েছে সষ্টেনেবল ডেভেলপমেন্ট পাই, হল। তারপরে আমার যেমন অনেক কোণ আরইডি, আরইডিডি, আরইডিডি প্লাস, আরইডিডি ফুল ফর্ম কোণ করে আরইডিডি, রিডিউসিং এমিশনস ফ্রম ডিফরেস্টেশন অ্যান্ড ফরেস্ট ডিগ্রেডেশন, রিডিউসিং এমিশনস ফর ডিফরেস্টেশন অ্যান্ড ফরেস্ট ডিগ্রেডেশন, তা সহ ক্লাইমেট চেঞ্জ অ্যাক্টিভিটি যেটাকে আমি যোড়ি দেবা তাহলে যে আরইডিডি প্লাস, বুঝেছো না, প্যারিস এগ্রিমেন্ট 2015 এবে এবে হয়েছিল, প্যারিস এগ্রিমেন্ট 2015, প্যারিস এগ্রিমেন্টের কো কন্ট্রি প্রথমে সাইন করেছিল, এবে সাইন করলা কো কন্ট্রিকে, প্যারিস এগ্রিমেন্ট কো কন্ট্রি প্রথমে সাইন করেছিল, তারপরে এবে সাইন করেছে, কোন কন্ট্রি, ইউএসএ, সেতবে বারাক, সেতবে কি ডোনাল্ড ট্রম্প, ডোনাল্ড ট্রম্প মানু নথিলে মুঁ সাইন করি বলি, এবে জো বিডেন আসলা পরে সাইন করছেন, হলা। তারপরে এটা ক্লিন ডেভেলপমেন্ট মেকানিজম, যেমন গ্রিন হাউস গ্যাস রফিস কেমি করা যাব, তা নূয়া টেকনোলজি কেমি মানে বন্ধ করি হব, তা নূয়া টেকনোলজি টেকনোলজি সব বাহারা, গ্লোবাল আলিয়েন্স ফর ক্লাইমেট স্মার্ট এগ্রিকলচর, হ্যাঁ। তারপরে পার্টনারশিপ, পার্টনারশিপ ফর আকশন অন গ্রিন ইকোনমি, পিএজি পেজ, হ্যাঁ, গ্রিন ইকোনমি পাই। তারপরে তারপরে বিভিন্ন প্রকার সষ্টেনেবল ডেভেলপমেন্ট গোল ইউনাইটেড নেশন আসিগলা, আমার আমার কতটা সষ্টেনেবল গোল আছে, 17টা সষ্টেনেবল গোল আছে, আর 169 কোণ আছে টার্গেট আছে, কিন্তু এগুলো সব লোক জাঁথিব, হ্যাঁ, এগুলো সব কোণ না মানে গভর্নমেন্ট হল, বিজনেস হল, সিভিল সোসাইটি হল, এভ্রি মানে সমস্ত এগুলো রোল রয়েছে, কিন্তু এগুলো বাইন্ডিং নুহে, এসটিজি নট লিগালি বাইন্ডিং, তুমি যদি এসটিজি মানু না মনে করো, তো তুমি কোণী লিগাল আকশন তোমার নিয়ে পার, বট এটা কলে ভালো, হ্যাঁ। আমার যে গোল আছে কোণ কি, প্রথমটা কোণ সষ্টেনেবল গোল, প্রথম সষ্টেনেবল গোল কোণ, এক নম্বর সষ্টেনেবল গোলটা কোণ, সষ্টেনেবল গোলটা প্রথম হল নো পভার্টি, তারপরে সেকেন্ডটা ইকো হাঙ্গার, থার্ডটা, থার্ডটা ইকুয়ালিটি, মোবাইল খারাপ হয়ে গেল, রান্ডম তো মোবাইল খারাপ হয়ে গেল, দেখি দেব, হল, সব 17টা গোল আছে, প্রথমে হল কোণ নো, নো পভার্টি, তারপরে নো হঙ্গার, তারপরে কোণ গুড হেলথ এন্ড গুড হেলথ এন্ড ওয়েলবিং, তারপরে কোণ কোয়ালিটি এডুকেশন, তারপরে পাঁচ নম্বর কোণ ইকুয়ালিটি, ইকুয়ালিটি জেন্ডার ইকুয়ালিটি, ছয় নম্বর কোণ ক্লিন ওয়াটার এন্ড স্যানিটেশন, ক্লিন ওয়াটার এন্ড স্যানিটেশন, সাত নম্বর কোণ অ্যাফোর্ডেবল এন্ড ক্লিন এনার্জি, এন্ড আছে আট নম্বর কোণ ডিসেন্ট ওয়ার্ক এন্ড ইকোনমিক গ্রোথ, এইসব আছে, দেখি দাও 17টা, আর 169টা কোণ আছে, 169টা কোণ আছে কি রে, এটা সব আছে, দেখি দাও টিকে টিকে, হ্যাঁ। তারপরে আমরা দেখিবা এই সব দেখিলে আমি গ্লোবাল ইনিশিয়েটিভ গুলা দেখিব, তা রিজিওনাল ইনিশিয়েটিভ কোন কোন নিয়া হচ্ছে, দেখো ফার্স্ট লাই ইউরোপিয়ান ইউনিয়ন বালা, তা ইউরোপিয়ান ইউনিয়ন বালা তাঙ্কর বি ইনিশিয়েটিভ সব নেইছেন, যেমিতি কি কোন মানে সব বিভিন্ন প্রকার প্রিন্সিপল, এনভায়রনমেন্টাল প্রিন্সিপল সব অ্যাডাপ্ট করছেন, প্রিভেন্টিভ প্রিন্সিপল, সাবসিডিয়ারিটি প্রিন্সিপল, ইন্টিগ্রেটিভ প্রিন্সিপল, হল পলিউটর পেজ প্রিন্সিপল, যে পলিউশন করছে সে পে করবে, ফাইন লাগবে, এই তো বিভিন্ন প্রকার লাগাইছেন, এশিয়ান কন্ট্রিজ বিভিন্ন প্রকার লিগাল এই প্রিন্সিপল ফলো করছেন, এশিয়ান কন্ট্রি গুলা অ্যাসোসিয়েশন ফল, অ্যাসোসিয়েশন ফল সাউথ ইস্ট এশিয়ান নেশন, হল সার্ক মনে করো আমার সাউথ এশিয়ার সার্ক মানে সাউথ এশিয়ান অ্যাসোসিয়েশন ফর রিজিওনাল কোঅপারেশন, তো এনভায়রনমেন্ট অ্যাকশন প্ল্যান গুড়াই আছে, যেমন কম্প্রিহেনসিভ ফ্রেমওয়ার্ক অন ডিজাস্টার ম্যানেজমেন্ট 2006-15 হয়েছিল আমার চাললানি আমার চালিছে, আর কোঅপারেশন অফ এনভায়রনমেন্ট বি সাউথ এশিয়ান নেশন মানে কি আমার এটি ইন্ডিয়া হল, পাকিস্তান হল, কে সে মালদ্বীপস হল, শ্রীলঙ্কা হল, বাংলাদেশ হল, নেপাল হল, ভুটান হল, আফগানিস্তান হল, হল এইসব গুড়া। তারপরে আমি দেখিবা যে কমিউনিটি ইনিশিয়েটিভ কোন নিয়ে সব, হ্যাঁ মানে লোকাল ইনিশিয়েটিভ সব কোন নিয়ে যাইছে, লোকাল ইনিশিয়েটিভ গুড়াক দেখিব, লোকাল ইনিশিয়েটিভ সব আমার অছে, যেমন কোণ আইউসিএন মনে কর, আইউসিএন ফুল ফর্ম কোণ কি রে,
ইন্টারন্যাশনাল ইউনিয়ন ফর কনজরভেশন অফ নেচর, আইইউসিএন র বি গুড়ায় কনভেনশন আছে, হেলা, তারপরে ন্যাশনাল গ্রিন হাউস গ্যাস ইনভেন্টোরিজ প্রোগ্রাম, আর WWF এফ মানে মেজর রোলস মানে প্লে করছেন, কিংবা আমার গোটা যদি ট্রাফিক, ট্রাফিক র ফুল ফর্ম কোন দ ওয়াইল্ড লাইফ ট্রেড মনিটরিং নেটওয়ার্ক, ওয়েটল্যান্ড ইন্টারন্যাশনাল, তারপরে ওয়েটল্যান্ড ইন্টারন্যাশনাল, এগুলা সব কোন গ্রিন পিস হেলা, এসব এনজিও টাইপ গুলা সব মানে কমিউনিটি লেভেল যেটা এনজিও টাইপ গুলা করে, এনজিও গুলা সব এমন সব কোন এমানে বি কাফি মেজর রোল সব ভূমিকা নৌছেন ইন কোন কনজারভে সাস্টেনেবল ডেভেলপমেন্ট দিকে বহুত কাম করছেন। তারপরে মনে করে আমি দেখিবা বায়োডাইভার্সিটি অ্যাক্ট, মনে করে ইন্ডিয়া গভর্নমেন্ট বি বায়োডাইভার্সিটি অ্যাক্ট 2002 ইন্ডিয়া ইন্ডিয়ান গভর্নমেন্ট হেলা, তারপরে চিপকো মুভমেন্ট হেলা, সাইলেন্ট ভ্যালি র মুভমেন্ট হেলা, এটা সব তো নেচর কনজার্ভ করা পাই বা সাস্টেনেবল ডেভেলপমেন্ট দিকে এমান সব কি নর্মদা বাঁচাও আন্দোলন হেলা হেলা, এগুলা সব কোন এই দিকে সব কাম করছে না ইন্ডিয়ান ইন্ডিয়ান গভর্নমেন্ট দেখবা যদি। আউ কোঅপারেটিভস গুড়া বি কাফি রোল আছে, যেমন দেখব মানে বিভিন্ন এনজিও কোঅপারেটিভস গুড়াক যেমন দেখব, অমূল মনে কর, আরে অমূল কথা জানি, অমূল র ফুল ফর্ম কোন, অমূল র ফুল ফর্ম কোন, অমূল, অমূলটা গোটে আনন্দ, আনন্দ এর হল আনন্দ, আনন্দ গোটে ডিস্ট্রিক্ট কোটি, আরে আনন্দ ডিস্ট্রিক্ট না, আনন্দ তহসিল কে গোটে ব্লক বোধে, আনন্দ গোটে বহ, আনন্দ ডিস্ট্রিক্ট না ব্লক বোধে, ব্লক গোটে সুরত রে আসছে না, কোউ ডিস্ট্রিক্ট রে আসছে দেখলে না, পড়ে গুজরাট র। আচ্ছা আনন্দ মিল্ক লিমিটেড যেটা সেখানে করেছিল অমূল স্যার, হ্যাঁ স্যার, আপনার কাছে সেটার কি সাউন্ড ভলিউমটা পাঠিয়ে দিয়ে কি স্লো সবুজ সাউন্ড স্লো কেমন সুবি লাগে রে, স্লো তো সুবি কথা নয়, ফুল তো আছে 100% আছে, আচ্ছা স্লো শুনে যাচ্ছে পুরা, আচ্ছা হো দেখো বর্তমানে আমি দেখিবা কোন না, দেখো চিপকো মুভমেন্ট হেলা, সাইলেন্ট ভ্যালি মুভমেন্ট হেলা, এগুলা সব সাস্টেনেবল ডেভেলপমেন্ট দিকে কাম করছে, অমূল র মনে কর সাস্টেনেবল ডেভেলপমেন্ট ও রুরাল পুয়ার বাই লঞ্চিং অপারেশন ফ্লড মিল্ক পাই যেটা সেমানে করেছিল, তো এগুলা সব তা মানে সাস্টেনেবল ডেভেলপমেন্ট কহে মানে আমার তিনটা মেজর জিনিস কথা আমি বুঝছি, গোটে হল সোশিয়াল ইনক্লুজন, আউ হল এনভায়রনমেন্টাল প্রোটেকশন, আউ হল ইকোনমিক গ্রোথ হেলা, এইসব জিনিস পরফেক্টলি হওয়া দরকার, তাঙ্কর যে মিলিত ইয়েটা আমি কহবা সাস্টেনেবল ওয়ে হেলা ডেভেলপমেন্ট হেলা, তেমন এই দিকে কাফি লোক মানে কাম করছেন হেলা। প্রথম হল আমার কম হল মানে কাম হল যে এতে আমি পভর্টি রিডকশন হওয়া দরকার, এক্সট্রিম পভর্টি রহা কথা নয়, পভর্টি রিডকশন হওয়া দরকার, ইমুনাইজেসন হওয়া দরকার, সেইখানে ইমুনাইজেসন পাই মিশন ইন্দ্রধনুষ কাম বি হয়েছিল, যে সাতটা ডিজিজ কু ইরাডিকেশন করা পাই, সে সাতটা ডিজিজ বোধে তোমার মনে থাকবে সব কোন কোন করে, ইন্দ্রধনুষ সাতটা ডিজিজ ছিল কোন কোন সেটা সব, ডিপথেরিয়া, তারপরে টিটানাস, তারপরে পোলিও, তারপরে মিজিলস, তারপরে মম্পস, দেখিব টিকি সাতরাঙ্গ ডিজিজ দেখিব কোন কোন এগুলা সব, এগুলা সব থিলা, তারপরে মনে কর যেমি ওয়ার্ল্ডস পপুলেশন মানে আক্সেস টু ইলেকট্রিসিটি, আমার দেখো খাদ্য বস্ত্র বাসগৃহ, খাদ্য হল ফুড, ফুড মানে নুহে খালি যে আমি খাদ্য খাইকি ফিজিক্যাল গ্রোথ হচ্ছে, আমার মেন্টাল ফুড বি দরকার, মেন্টাল ফুড কোন এডুকেশন, আরে মানুষকে মেন্টাল ফুড বি দরকার আছে না, না খালি ফিজিক্যাল ফুড দরকার খাইকি বঞ্চিব, আগে যে নাই পাঠ নাই সাঠ নাই কিছু নাই, তেমন মেন্টাল ফুড দরকার, এই ফুড দরকার, তেমন সেইটা হল ফুড হল, তারপরে খাদ্য বস্ত্র বাসগৃহ, তেমন ফুড রিলেটেড হেলথ ফেলথ সব ফুড, ফুড অন্ডারে পলাই আসছে, বাসগৃহ বি দরকার, সে মানে হাউসিং যোজনা সব রহবা দরকার, মানে কোন রহবা দরকার, সেই সেই তাকে বেস করি সে ইন্দিরা গান্ধী ইন্দিরা আবাস যোজনা হল, বিজু পকা ঘর যোজনা হল, এগুলা সব দৌছেন, তারপরে খাদ্য বস্ত্র, বস্ত্র তো নিহত দরকার মানে পিন্ধে পিন্ধিবা পাই হল, এই এই উপরে কাফি দিন কোন পভর্টি রহা কথা নুহে, ইমুনাইজেসন উপরে কাম হচ্ছে, ইলেকট্রিসিটি মানকর লোকর কোন মানে লাইফ স্ট্যান্ডার্ড রে চেঞ্জ করা পাই বা ইনক্লুসিভ গ্রোথ পাই সোশ্যাল ইনক্লুজন পাই কাফি লিখিব, এবে বি এবে তো প্রায় সব সব এরিয়াকে ইলেকট্রিসিটি পলাই গলা, নহলে আগরু কাফি এরিয়াকে ইলেকট্রিসিটি যাও নথিলা, গোটে গোটে ভিলেজ এইভাবে থিলা ইলেকট্রিসিটি বি যাই নথিলা, বুঝতে না গোটে এবে এবে সব গলানি প্রায় এবে পতা লাগুনি আর কোঠি যাইনি বলি, বাকি সব আড়ে এবে ইলেকট্রিসিটির মেবি 24 আওয়ার ইলেকট্রিসিটি ন রহিপারে, কিন্তু ইলেকট্রিসিটির কনেকশন প্রায় সবটি রহিলা হেলা। তারপরে আমার যেমিতি কোন মানে মেরাইন প্রোটেক্টেড এরিয়া বি হবা দরকার, কাফি মেরাইন র যে ফিশেস ফিশিং অ্যাক্টিভিটি যাওছি মানে অনকন্ট্রোল ফিশিং ফিশিং, তারপরে ব্যান লাগবে দরকার, কারণ মেরাইন স্পেসিস গুড়াক বি তো বায়োডাইভার্সিটি র পার্ট, সেগুলা পার্ট গুড়া তো সেগুড়াক বি লস হেলা, আমি আফোর্ড করি পারিবেনি, সেমানকর বি সাস্টেনেবল ডেভেলপমেন্ট সেমানকর প্রোটেকশন নিহে দেওয়া দরকার,
ତା ସହିତ ତାପରେ ବିଭିନ୍ନ ପ୍ରକାର ନ୍ୟାସନାଲ ପଲିସି ହେଲା, ତାପରେ ଆମର ଯାହା ବି ନା ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁ ପଲିସି ଅଛି ସବୁ ବା ଯେଉଁ ଡେଭଲପମେଣ୍ଟାଲ ଯେଉଁ ଡିକ୍ଲାରେସନ ଗୁଡ଼ା ହେଇଛି ଆମ ଇନ୍ ନ୍ୟାସନାଲ ଲେବୁଲରେ ସେ ପଲିସି ଗୁଡ଼ା ଇନକୋହେରେନ୍ସ ଟୁ ଦାଟ ସେଟା ହେବା ଦରକାର ଏସବୁ ଜିନିଷ କରିବା ପାଇଁ। ତେଣୁ ଏସବୁ ଗଲା। ତାପରେ ଆମେ ଦେଖିବା ଚ୍ୟାଲେଞ୍ଜେସ କ'ଣ କ'ଣ, ଆକ୍ଚୁଆଲି ଚ୍ୟାଲେଞ୍ଜେସ କ'ଣ କ'ଣ ରହୁଛି। ପ୍ରଥମ ଚ୍ୟାଲେଞ୍ଜ ହେଲା ଆମର ଇନିକ୍ୱାଲିଟି, କାରଣ ଯେତେ ଚେଷ୍ଟା ଏତେ ସବୁ ଏତେ ଆମେ ପଢ଼ୁଛେ ଏତେ ଜିନିଷ ହେଲା ପରେ ବି ସୋସାଇଟିରେ ଇନିକ୍ୱାଲିଟି ଏକ୍ଜିଷ୍ଟ କରୁଛି। ଇନିକ୍ୱାଲିଟି କାହିଁକି ଏକ୍ଜିଷ୍ଟ କରିବେ ଦେଖିବ, ବିନା ଆମେ ତ ଅଲଗା ସୋସାଇଟି କଥା ଜାଣିନାହାନ୍ତି, ଆମର ରିଅଲ ଟାଇମ୍ ଏକ୍ସପିରିଏନ୍ସ କେଉଁଠି, ଓଡ଼ିଶା ସୋସାଇଟି ରହୁଛି ଆମେ ଯେହେତୁ ଏଇଠି ରହୁଛନ୍ତି, ଏଇଠି ଦେଖ କ୍ୱାଲିଟି ଏଜୁକେସନ ନାହିଁ, କ୍ୱାଲିଟି ଆକ୍ସେସ ଅଫ୍, ଆମେ ଯେମିତି କହିଥିଲା ରୁର୍ବାନ ମିଶନ, ରୁର୍ବାନ ମିଶନ, ରୁର୍ବାନ ମିଶନ ମାନେ କ'ଣ, ଅର୍ବାନ ଆମ୍ୟୁନିଟିଜ୍ ଇନ୍ ରୁରାଲ ଏରିଆ, ଅର୍ବାନ ଆମ୍ୟୁନିଟିଜ୍ ମାନେ ସେଠି ଟେଲିଫୋନ୍ର ଇଣ୍ଟରନେଟ୍ର କନେକ୍ସନ୍ ସହଜରେ ମିଳିଯାଉଛି ସିଟି ଗୁଡ଼ାକରେ, ତ ରୁରାଲ ଏରିଆକୁ ଭିଲେଜ୍ ଗୁଡ଼ାକୁ ମିଳିବା ଦରକାର। ଆଜି ପର୍ଯ୍ୟନ୍ତ ବି ସବୁ ଭିଲେଜ୍କୁ ମିଳିପାରେନି ନା, ମନେକର ସେଠି ମନେକର ଇଲେକ୍ଟ୍ରିକର 24 ଆୱାର୍ ଇଲେକ୍ଟ୍ରିକର ଫାସିଲିଟି ଅଛି, ଏଠି ବି ମିଳିବା ଦରକାର। ସେଠି ବ୍ୟାଙ୍କିଂ ଆର୍କିଟେକ୍ଚର ଗୁଡ଼ାକ, ଆର୍କିଟେକ୍ଚର ବହୁତ ଭଲ ଅଛି, ବ୍ୟାଙ୍କିଂ ସିଷ୍ଟମ ଏସବୁ ଭଲ ଅଛି, ଏଠି ବି ଆମର ହେବା ଦରକାର। ସେଠି ସେଠି ଯେମିତି ଏମିତି ନୁହଁ ଯେ କିଛି ହେଇନି, ଦେଖ ଆମେ ପୁରା ନେଗେଟିଭ ହେଇପାରିବାନି, କାଫି ଜିନିଷ ହେଲାନି, ମନେକର ଆମେ ଏଠି କ୍ଲାସ୍ କରୁଛନ୍ତି ତ ଏଠି ତ ଗୋଟେ ରୁରାଲ ଏରିଆରେ କାଫି ତ ମେବି ଲେଟ୍ ହେଉଛି, କାଫି ଇଣ୍ଟରନେଟ୍ କନେକ୍ଟିଭିଟି ଆସ୍ତେ ଆସ୍ତେ ଆସିଗଲାଣି, ତ ଜିନିଷ ହେଇପାରୁଛି ବର୍ତ୍ତମାନ। ତେଣୁ ଏଇ ଯେଉଁ ଜିନିଷ ତଥାପି ଯେଉଁ ଇନିକ୍ୱାଲିଟି ଅଛି ତାକୁ ପ୍ରଥମେ ଇରାଡିକେଟ୍ କରିବା ଦରକାର। ସେ ଏଇଟା ଇନିକ୍ୱାଲିଟି ଯେଉଁ ଏକ୍ଜିଷ୍ଟ କରୁଛି ଦିନକୁ ଦିନ, ଆଉ ଦେଖିବ ଏବେ ବି ଯେଉଁ ଏଜୁକେସନ୍ ସିଷ୍ଟମ ଯୋଗୁଁ ଆମର ରୁରାଲ ଏରିଆ ଗୁଡ଼ାକରେ ଯେଉଁ ସବୁ ଭିଲେଜେସ୍ରେ ଯେଉଁ ସ୍କୁଲ ଫୁଲ ସବୁ ଅଛି ଦେଖିବ, କ୍ୱାଲିଟି ଏଜୁକେସନ୍ ତ ଜିରୋ। ତେଣୁ ଏମାନଙ୍କର ଫ୍ୟୁଚର କ'ଣ ସବୁ, ମନେକର ଯେଉଁ ଗୋଟେ ପିଲା ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି କି ମାନେ ପବ୍ଲିକ ସ୍କୁଲ ଗୁଡ଼ାକ ଯେଉଁ ଆମର ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ କ୍ୱାଲିଟିର ଏଜୁକେସନ ତାଙ୍କୁ ଦିଆଯାଉଛି, ଆଉ ସେଇଭଳିଆ ଷ୍ଟୁଡେଣ୍ଟ ସେଠି ଭାବୁଛନ୍ତି ପ୍ରୋସେସିଂ ହେଇକି, ସାଇଡ୍ ବାଇ ସାଇଡ୍ ଆମେ ଯଦି ପଳେଇ ଆସିବା ରୁରାଲ ଏରିଆକୁ, ଟ୍ରାଇବାଲ ଏରିଆକୁ, ଏଠି ଏଭଳିଆ କିଛି ନାହିଁ, ତ ଏଠି ଯେଉଁ ଷ୍ଟୁଡେଣ୍ଟ ମାନେ ବାହାରିବେ କ'ଣ କରିବେ, ଇଭିନ୍ ସେମାନେ ଜାଣିନାହାନ୍ତି ଗୋଟେ IIT ଅଛି, ଜାଣିନାହାନ୍ତି ଏମିତି ଏମ୍ସ ଅଛି, ମେଡ଼ିକାଲରେ ଡକ୍ଟର ହେବାକୁ ଏଇ ପ୍ରୋସିଜର ଅଛି କି କଲେକ୍ଟର ହେବା ପାଇଁ ପ୍ରୋସିଜର ଅଛି କି ତହସିଲଦାର ହେବା ପାଇଁ ପ୍ରୋସିଜର ସବୁ ଅଛି, ତାଙ୍କୁ ଜଣା ନାହିଁ ଏସବୁ କରୁନୁ, ଏତେ ଜିନିଷ କରିହେବ, ଏଜୁକେସନ ଥ୍ରୁରେ କ'ଣ କ'ଣ ଆଚିଭ୍ କରିହେବ, ପଲିଟିକାଲ ପ୍ରୋସେସ୍ରେ ସେମାନେ ପଲିଟିକାଲ ପଲିଟିକ୍ସଟାକୁ, ଏବେ ଏବେ ଲୋକ ସବୁ ରୁରାଲ ଏରିଆରେ କହୁଛନ୍ତି ତମ ସେପଟେ ଭୋଟ ଖଣ୍ଡ କେତେ ଟଙ୍କା ଚାଲିଛି, ଏଭଳିଆ ପଚାରୁଛନ୍ତି ଲୋକ, ତା ମାନେ ଲୋକଙ୍କୁ ଭାବୁଛନ୍ତି ଯେ ଭୋଟ ଦିଆଉଛନ୍ତି ପଇସା ମିଳିବ। ଭୋଟ ଦେବା Article 226 ଅଣ୍ଡରରେ ଗୋଟେ ସାମ୍ବିଧାନିକ ଅଧିକାର ବୋଲି ଲୋକ ଜାଣିନାହାନ୍ତି ପର୍ଯ୍ୟନ୍ତ, 2022 ହେଲାଣି, ଏଟା କାହିଁକି, ଏଇ ଯେଉଁ ପ୍ରକାର ଅଜ୍ଞାନ ଅଜ୍ଞାନ ଏଇ ଯେଉଁ ପ୍ରକାର ଯେଉଁ ଅବହେଳିତ ହେଇକି ଲୋକ ଅଛନ୍ତି, ଜାଣିପାରୁନାହାନ୍ତି, ସିଏ ଜାଣୁନାହାନ୍ତି, ତାଙ୍କ ଛୁଆମାନେ ବି ଜାଣୁନାହାନ୍ତି, କାରଣ ସେମାନେ ପଢ଼ୁନାହାନ୍ତି, ସିଏ ଜାଣୁନାହାନ୍ତି, ତାଙ୍କ ଛୁଆମାନେ ମାନେ ଜେନେରେସନ ଟୁ ଜେନେରେସନ ଏମିତି ପୁରା ଅବହେଳିତ ହେଇକି ଅଛନ୍ତି, ତାଙ୍କୁ ଲାଗୁଛି ବୋଧେ ଭୋଟ ଦିଆ ହେଲା ସମୟ ଆସିଗଲା ମାନେ ଆମକୁ ପଇସା ମିଳିବ, ଭୋଟ ଖଣ୍ଡକ କେତେ ଟଙ୍କା ଚାଲିଛି, ବୁଝୁଛ ନା, ଏଇଭଳିଆ ଲୋକ ସବୁ ଅଛନ୍ତି 2022ରେ ବି। ତେଣୁ ଏଗୁଡ଼ାକ ସବୁ କ'ଣ କରିବା, ସବୁ ପ୍ରଥମ କଥା ହେଲା ଯେ ବେଶୀ ଏଜୁକେଟେଡ୍ ଲୋକ ଆସୁନାହାନ୍ତି। ଦେଖ ସବୁ କଥାରେ ଦେଖିବ, ପଲିଟିକ୍ସଟା ହେଉଛି ସବୁ, ଆମେ ପାଠ ପଢ଼ୁଛେ ଇଟ୍ ଇଜ୍ ବିକଜ୍ ଅଫ୍ ପଲିଟିକ୍ସ, ପଲିଟିକ୍ସ ତ ହେଲେ ତ ପୁଣି ଏଜୁକେସନ୍ର ସବୁ ଜିନିଷ ମିଳିବ, ମନେକର ଇଣ୍ଟରନେଟ୍ କନେକ୍ଟିଭିଟି ରହିବ କି ଡିଜିଟାଲ କନେକ୍ଟିଭିଟି ରହିବ, ଏଟା କ'ଣ, ଗୁଡ଼ ପଲିଟିକ୍ସ ହେଲେ ତ ପୁଣି ଜିନିଷ ସବୁ ଜିନିଷ ସୁବିଧା ସମସ୍ତଙ୍କୁ ମିଳିବ, କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ମିଳିବ, ଗୁଡ଼ ପଲିଟିକ୍ସ ତାହେଲେ ପୁଣି ମିଳିବ, ଭଲ ପଲିଟିକାଲ ଲିଡର ଆସିଲେ ତ ଡିସିସନ୍ ସେମାନେ ନେବେ କି ଭଲ ରୋଡ଼ ମନେକର ଅଛି ତ ଗୋଟେ ଭଲ ରୋଡ଼ ଅଛି ତ ଡିସିସନ୍ ଅଫ୍ ପଲିଟିକାଲ ଲିଡର୍ସ, କି ଯାହା ବି ଅଛି ଆମର ଭଲ ପୋର୍ଟ ବନିବ କି ଏଠି ଆମକୁ ଯେଉଁ କନେକ୍ଟିଭିଟି ଭଲ ସ୍କୁଲ ଦିଆଯିବ କି ଭଲ ହେଲ୍ଥ କେୟାର ଫାସିଲିଟି ଆମକୁ ମିଳିବ, ଯାହା ବି ମିଳିବ ସବୁ ତ ପଲିଟିକାଲ ଡିସିସନ୍ ଯୋଗୁଁ ହେଉଛି ନା, ଆଉ ଲୋକମାନଙ୍କ ପଲିଟିକ୍ସକୁ ଆମେ ଯିବାନି, ଆଉ ତ ପଲିଟିକାଲ ଡିସିସନ୍ କିଏ ନେବ, ଆଉ ନ ନେବ କେମିତି ହେବ, କ'ଣ ସେଇ ପ୍ରୋବ୍ଲେମ ଯୋଗୁଁ ସେଥିପାଇଁ ହେଉଛି, କାରଣ ଇନିକ୍ୱାଲିଟି ପରମାନେଣ୍ଟଲି ଯେଉଁ ଏକ୍ଜିଷ୍ଟ କରୁଛି ତାକୁ କେମିତି ହେବ, ତା ଉପରେ ବି କାମ ହେବା ଦରକାର। ତାପରେ ହେଉଛି କ'ଣ ନା, ଯେଉଁ ଚିଲ୍ଡ୍ରେନ୍ ମାନଙ୍କର ମାଲ୍ ନ୍ୟୁଟ୍ରିସନ୍, ଯେ ୱେଷ୍ଟେଡ୍ ଯେଉଁ ଆମେ ପଢ଼ିଥିଲେ ମାଲ୍ ନ୍ୟୁଟ୍ରିସନ୍ ଚାପ୍ଟର ତ ଅଲରେଡି ଆମ ପୁଅ ହୋମ୍ ସାଇନ୍ସ ଅପ୍ସନାଲ ଥିବ ଜାଣିଥିବ, ତ ମାଲ୍ ନ୍ୟୁଟ୍ରିସନ୍ର ବି ଯେଉଁ ଷ୍ଟଣ୍ଟେଡ୍ ଗ୍ରୋଥ ହେଉଛି, ୱେଷ୍ଟେଡ୍ ଗ୍ରୋଥ ହେଇଯାଉଛି ସବୁ, ତ ତାର ବି କାରଣ କ'ଣ, ପ୍ରପର ଏକରେ ତ ପ୍ରଥମ କଥା ଲୋକଙ୍କର ଆୱାରନେସ୍ ନାହିଁ ଯେ କ'ଣ ଖାଇବାକୁ ଦିଆଯିବ ଛୁଆକୁ। ଆଗରୁ ଦେଖିବ ଲୋକଙ୍କୁ ମାନେ ରାଇସ୍ ବଏଲ ରାଇସ୍କୁ ଆଳୁ ସେ ବଏଲଡ ଆଳୁକୁ କ'ଣ ମାନେ ଚକଟିକି ପିଲାଙ୍କୁ ଖାଇବାକୁ ଦେଉଥିଲା, ଯେଉଁଟାକୁ ଇଂରାଜୀରେ କ'ଣ କହୁଥିଲେ ସେମାନେ, କ'ଣ ସେଇଟା କହୁଥିଲେ କିରେ ଭୁଲିଗଲି, ସେଇଟା କହୁଥିଲା କ'ଣ ନା ଗ୍ରୁଭେସମ ନା କ'ଣ ଦେଖିବ, ଆମେ ହୋମ୍ ସାଇନ୍ସରେ ପଢ଼ୁଥିଲେ, ମାନେ ସେଥିରେ କ'ଣ ବେଶୀ ଷ୍ଟାର୍ଚି ଜିନିଷ ଗୁଡ଼ାକ, କାର୍ବୋହାଇଡ୍ରେଟ୍ ବେଶୀ ଦିଆ ହେଉଥିଲା ମାନେ, ଆଉ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ସବୁର ନ୍ୟୁଟ୍ରିଏଣ୍ଟ ଦରକାର ଅଛି ନା ଗୋଟେ ଇକ୍ୱିଟେବୁଲ ଗ୍ରୋଥ ପାଇଁ, ଭଲ ଗ୍ରୋଥ ପାଇଁ, ତେଣୁ ସେଇଟା ହେଇପାରୁନି ଲୋକମାନଙ୍କୁ, ତା ମାନେ ଯେଉଁ ଯେଉଁ ରୁରାଲ ଏରିଆରେ ଅଛନ୍ତି ତାଙ୍କୁ ଠିକ୍ ସେ ଜଣାଇ ଯେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟ ପିଲାକୁ ଦେବା, ଖାଇବା କଥା ଖାଇବାକୁ ଦେବା ଦରକାର, ତେଣୁ ସେଥିପାଇଁ ଯେଉଁ ମାଲ୍ ନ୍ୟୁଟ୍ରିସନ୍ର ଶିକାର ହେଉଛନ୍ତି ବହୁତ ପିଲା, ମାଲ୍ ନ୍ୟୁଟ୍ରିସନ୍ ଶିକାର ହେଲା ପରେ ଗୋଟେ କ'ଣ ଷ୍ଟଣ୍ଟେଡ୍ ଗ୍ରୋଥ ହେଉଛି, ସେ କହୁଛି ପ୍ରତି 4 ଜଣରେ 3 ଜଣ ଏଭଳିଆ ହେଉଛି ଷ୍ଟଣ୍ଟେଡ୍ ଗ୍ରୋଥ ଚିଲ୍ଡ୍ରେନ୍ ମାନଙ୍କର ହେଉଛି। ତେଣୁ ଏଗୁଡ଼ାକ ଆମେ ଆମର ହେଲେ ସୋସିଆଲ ଇନକ୍ଲୁଜନ ଯେଉଁ କୁହାଯାଉଛି, ସମସ୍ତଙ୍କର ଡେଭଲପମେଣ୍ଟ ଠିକ ହେବା ଦରକାର, ନହେଲେ ସଷ୍ଟେନେବୁଲ ଡେଭଲପମେଣ୍ଟ ନୁହଁ ଯେ ଖାଲି ଗଛ ପତ୍ର କାଟିବାନି, ଦ୍ୟାଟ୍ ଇଜ୍ ଏ ପାର୍ଟ ଅଫ୍ ଇଟ୍, ସଷ୍ଟେନେବୁଲ ଡେଭଲପମେଣ୍ଟର ଯେଉଁ ମଡେଲଟା ଇଟ୍ସ ଏ ଭେରି ବିଗର ୱାନ୍, ତା ଭିତରେ ସବୁ ଜିନିଷ ଆସୁଛି, ଆମେ ମାଲ୍ ନ୍ୟୁଟ୍ରିସନ୍ ବି ତା ଭିତରେ ପଳେଇ ଆସୁଛି, ତେଣୁ ଏଇ ଯେଉଁ ଜିନିଷ ଆମେ ପଢ଼ୁଛନ୍ତି ନା ଏଗୁଡ଼ାକ ଅପ୍ସନାଲ ବି ଦରକାର, ବୁଝୁଛ ନା ନାହିଁ, ତେଣୁ ଅପ୍ସନାଲ ଦରକାର, GS ରେ ଦରକାର, ପ୍ରିଲିମ୍ରେ ବି ଦରକାର।
ତେଣୁ ଏଗୁଡ଼ା ଗୋଟେ ପ୍ରୋବ୍ଲେମ୍ ହେଉଛି। ତାପରେ ଯେଉଁ ୟଙ୍ଗ ପିପୁଲ ଅଛନ୍ତି ଅନଏମ୍ପ୍ଲୟମେଣ୍ଟ ବହୁତ ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଦେଖ ଆମେ ସମସ୍ତେ ଆମେ ଯେମିତି କାରଣ ଯେମିତି କହିଲେ ଗଭର୍ଣ୍ଣମେଣ୍ଟର ରିସୋର୍ସେସ୍ ସବୁବେଳେ କମ୍, ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରି ଯେତିକି ବାହାରୁଛି ବହୁତ କମ୍। ମନେକର ଏଥର ଯେଉଁ ସିଟ୍ ବାହାରିଲା, ଏଥର ମନେକର 2000 ଯେଉଁ ଏଥର 2021 ପାଇଁ ଆମେ ପରୀକ୍ଷା ଦେବା, ମନେକର କେତେ ସିଟ୍ ବାହାରିଛି, 433ଟା ସିଟ୍ ବାହାରିଛି, 433 ତ 40-33 ଜଣ ପିଲା ତ ପାଇବେ ପୁଣି, ଆଉ ବାକି ସମସ୍ତେ କୁଆ ଯିବେ। ତାପର ବର୍ଷ କେତେ 200-300-400 ସିଟ୍ ବାହାରିବ, ପୁଣି ସେତିକି ପିଲା ପାଇଁ ବାକି ସବୁ କୁଆଡ଼େ ଯିବେ। ତେଣୁ ଯେହେତୁ ଲିମିଟେଡ୍ ସିଟ୍ ଅଛି, ସବୁ ପିଲାଙ୍କୁ ତ ସବୁ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇପାରିବନି, ତେଣୁ ଆମକୁ ଦରକାର ପ୍ରାଇଭେଟ୍ ସେକ୍ଟର। ଆଉ ପ୍ରାଇଭେଟ୍ ସେକ୍ଟର ଚାକିରି ପ୍ରାଇଭେଟ୍ ସେକ୍ଟର ବି ବହୁତ ଆସିବା ଦରକାର, ସିଏ ଯେତିକି ଦେବ। ଆଉ ସମସ୍ତେ ଯଦି କହିବେ ଯେ ୱି ନିଡ୍ ଜବ୍, ତ ପ୍ରାଇଭେଟ୍ ସେକ୍ଟର ବନେଇବ କି? ପ୍ରାଇଭେଟ୍ ସେକ୍ଟର ତ ଜଣେ ବନେଇବା ଦରକାର, ମାନେ ବିଜନେସ୍ ମଡେଲ ତ ହେବା ଦରକାର, ତାପରେ ତ ଜବ୍ କ୍ରିଏଟ୍ ହେବ ନା। ତେଣୁ ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି ଆମ ପାଖରେ। ଆମେ ତ ଏଜୁକେସନ୍ ଉପରେ କାମ କଲେ ଯାହା ଯେମିତି କ୍ୱାଲିଟି ଏଜୁକେସନ୍ ନ ହେଉ ପଛେ, ଲୋକଙ୍କୁ ଆକାଡେମିକାଲି କୌଣସି ଡିଗ୍ରୀ ଗୋଟେ ମିଳିଯାଉଛି, ସାର୍ଟିଫିକେଟ୍ ଗୋଟେ ମିଳିଯାଉଛି, ସାର୍ଟିଫିକେଟ୍ ଦେଇ କରିବ କ'ଣ, କିଛି କାମକୁ ନାହିଁ। ତେଣୁ ଅନଏମ୍ପ୍ଲୟମେଣ୍ଟ ଦିନକୁ ଦିନ ବଢ଼ି ଚାଲିଛି। ତାପରେ ଜେଣ୍ଡର ଇକ୍ୱାଲିଟି ଏବେ କୁହାଯାଇଛି ଯେମିତି ଯେ ଯଦି ଝିଅମାନେ ନାରୀମାନଙ୍କୁ ଆଉ ମହିଳାମାନଙ୍କୁ ସୁଯୋଗ ଦିଆଯାଏ, ତାଙ୍କର ପୋଟେନ୍ସିଆଲକୁ ୟୁଜ୍ କରାଯାଏ, ତାହେଲେ ଆମର ଯେଉଁ GDP ଆହୁରି 6 ଗୁଣ ବଢ଼ିଯିବ। ଯଦି ଇକ୍ୱାଲ ମାନେ କ'ଣ, ଯେଉଁ ଆମର ମହିଳାମାନଙ୍କୁ ଯଦି ତାଙ୍କର ପୁରା ପୋଟେନ୍ସିଆଲ ଦେଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଏ, ଖାଲି ନୁହଁ ଯେ ମେଲ୍ ମାନେ ଆମ ଯେଉଁ ୱାର୍କିଂ ଫୋର୍ସର ଖାଲି ମେଲ୍ ମାନେ ଯେ କାମ କରିବେ ସେଇଟା ନୁହଁ, ଇକ୍ୱାଲ କାରଣ ପପୁଲେସନ୍ର 50% ମେଲ୍ 50% ଫିମେଲ୍, ଆଉ ଯଦି ପାଖାପାଖି 50% ଲୋକଙ୍କୁ ଆମେ ଫୋକସ୍ କରୁଛନ୍ତି ଖାଲି ମେଲ୍ ସେଗମେଣ୍ଟକୁ, ୱିମେନ୍ ମାନଙ୍କୁ ଯଦି ଆମେ ଛାଡ଼ିଦେବା ତ ସେମାନଙ୍କର ପୋଟେନ୍ସିଆଲଟା ପୁଣି ନଷ୍ଟ ହୋଇଗଲା ନା, ବୁଝୁଛନ୍ତି ନାହିଁ। ତେଣୁ ସେଇଟା ହେବା ଦରକାର, ଜେଣ୍ଡର ଇକ୍ୱାଲିଟି ନିହାତି ଦରକାର ଆମକୁ। ତା ସହିତ ହଙ୍ଗର, ମନେକର ଗ୍ଲୋବାଲ ହଙ୍ଗର, କେହି ଉପବାସ କେହି ନ ରୁହନ୍ତୁ। ଆଜିକାଲି ବି ବହୁତ ଲୋକ ମୁଁ ଦେଖୁଛି କିଛି କିଛି ଲୋକ ଖାଇବାକୁ ପାଉନାହାନ୍ତି କି କ'ଣ ଜିନିଷ ବି ଅଛି ଆହୁରି, ତେଣୁ କେହି ଖାଇବାକୁ ଯେମିତି ମାନେ ଖାଦ୍ୟ ଗୋଟେ ଖାଇବନି କି, ମିନିମମ୍ ଜିନିଷଟା ଗୋଟେ ଆଟେନ୍ ଯଦି ନହେଲା, 2022 ଆସିକି ପହଞ୍ଚିଲାଣି କେମିତି ହେବ ତାହେଲେ। ସେଥିପାଇଁ ତ ଆମର ଯେଉଁ ଅଛି କ'ଣ ସେକେଣ୍ଡ SDG ସେକେଣ୍ଡ ହେଲା ନୋ ହଙ୍ଗର, ତେଣୁ ହଙ୍ଗର ରହିବା କଥା ନୁହେଁ କେଉଁଠି, କେତେ ଖାଦ୍ୟ ୱେଷ୍ଟ ହେଇଯାଉଛି ଦେଖ, କାଫି ଲୋକଙ୍କର ଖାଦ୍ୟ ଖାଇକି ଲୋକ ଫୋପାଡ଼ି ଦେଉଛନ୍ତି। ତେଣୁ ସେ ତା ପାଇଁ ବି କେହି ଲୋକ ଯେମିତି କ'ଣ ହଙ୍ଗରରେ ନ ରୁହନ୍ତୁ, ମାନେ ଉପବାସ ନ ରୁହନ୍ତୁ, ସେ ଉପରେ ବି କାମ ହେବା ଦରକାର। ତାପରେ ଯେଉଁ ପଭର୍ଟି ହେଉଛି, ମାନେ ଏକ୍ସଟ୍ରିମ୍ ପଭର୍ଟିର ଖାଲି ଗୋଟେ ସିଙ୍ଗଲ୍ ରିଜିନ୍ ନାହିଁ। ଦେଖ ମନେକର ଏବେ ମନେକର ଦେଖ ୟୁକ୍ରେନ୍କୁ ରଷିଆ ହେଲା, ବର୍ତ୍ତମାନ ଯୁଦ୍ଧ ଲାଗିଲା ତ ପଭର୍ଟି ବଢ଼ିଲା। ବର୍ତ୍ତମାନ ଏବେ ମୁଁ ଦେଖୁଥିଲି, କାଲି ପଢ଼ୁଥିଲି ପେପର୍ରେ, 32 ଲକ୍ଷ ଲୋକ ଛାଡ଼ି ସାରିଲେଣି ୟୁକ୍ରେନ୍ରୁ ପଳାଇ ଆସିଲେଣି, ବର୍ତ୍ତମାନ 32 ଲକ୍ଷ ଲୋକ ମାନେ ୟୁକ୍ରେନ୍ ଛାଡ଼ି ସାରିଲେଣି। ତ ବର୍ତ୍ତମାନ ଜିନିଷ ମହଙ୍ଗା ହେଇଯିବ, ଜିନିଷ ବଢ଼ିବ, ମାନେ ଇନ୍ଫ୍ଲେସନ୍ ବଢ଼ିବ, ବର୍ତ୍ତମାନ ହାଇପର୍ ଇନ୍ଫ୍ଲେସନ୍ ବଢ଼ିବ ସେମାନେ, ବର୍ତ୍ତମାନ କ'ଣ ହେବ ଗୋଟେ କ'ଣ ହେବ, ଛୋଟ ଛୋଟ ଦେଶ ଗୁଡ଼ା ତାଙ୍କର ଇଭିନ୍ ଜାଣି ସେମାନେ ଏଇ ଯେଉଁ ଆମର ଥିଲା ଏସବୁ ଲୋକମାନଙ୍କୁ ଆଗରୁ ବତାଉଥିଲେ କି କ'ଣ ନା, ତମେ ନ୍ୟୁକ୍ଲିଅର ୱିପନ୍ କିଏ ରଖନି, ଆଉ ରଖନି ନ୍ୟୁକ୍ଲିଅର ୱିପନ୍ କିଏ ରଖନି, ନ୍ୟୁକ୍ଲିଅର ୱିପନ୍ କିଏ ରଖନି ରଖନି କହୁଛୁ କହୁଥିଲେ ନା, ଯାହା ଅଛି ଯାହା ପାଖରେ ଅଛି ଅଛି, ଯାହା ପାଖରେ ନାହିଁ ଆହୁରି କରନି, NPT ନନ୍ ପ୍ରୋଲିଫରେସନ୍ ଟ୍ରିଟି, ଇଣ୍ଡିଆ ବାଲା ସାଇନ୍ କଲେନି, କିନ୍ତୁ ଆମେ ସେମାନେ ସାଇନ୍ କରିଦେଇଛନ୍ତି ଆମେ ରଖିବୁନୁ। ସତ କଥା କେହି କାହା ପିଠିରେ ପଡ଼ିବେନି ନା, ବର୍ତ୍ତମାନ ଯଦି ଆଙ୍କ ପାଖରେ ନ୍ୟୁକ୍ଲିଅର ୱିପନ୍ ଥାଆନ୍ତା, ରଷିଆ କେବେ ସାହସ କରିଥାନ୍ତା ଆଟାକ୍ କରିବା ପାଇଁ? ସମସ୍ତଙ୍କୁ ଭୟ ନା, ଆମେ ପାକିସ୍ତାନ ଉପରେ କାହିଁ ଆଟାକ୍ କରିପାରୁନି, କାରଣ ନ୍ୟୁକ୍ଲିଅର ୱିପନ୍ ଅଛି, ଯଦି ପକେଇଦେଲେ ଆମର ଯିବ ପୁରା ଗୋଟେ ଗୋଟେ ସିଟି ଦିଲ୍ଲୀ ମୁମ୍ବାଇ ଗୋଟେ ସିଟି ବର୍ବାଦ ହେଇଯିବ ପୁରା, ଯଦି ପକେଇଦେବେ ଯଦି, ସେଥିପାଇଁ ଡର ଅଛି ନା ମନରେ ଆମର। ତ ସେଇଭଳିଆ ଗୋଟେ ଡର ରହିବା ଦରକାର ନିହାତି, ତମେ ୟୁଜ୍ ନ କରିପାର, କିନ୍ତୁ ତମ ପାଖରେ ଅଛି ବୋଲି ଲୋକ ତ ଡରିବେ ତମକୁ ନା, ଇଏ କଲେନି ତମେ ଫ୍ରି ଫ୍ରି ମାଇଣ୍ଡରେ ସେମାନେ ଆଟାକ୍ କଲେ, ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ ରହିବା ଦରକାର ସମସ୍ତଙ୍କର। ଆଉ ଗ୍ଲୋବାଲ କିଏ କ'ଣ କରିବେ, ଏଡିଆଙ୍କ ଆକ୍ରମଣ ହେଲା ୟୁକ୍ରେନ୍କୁ, କିଛି କରିପାରିଲେ ନା ୟୁଏନ୍, କିଛି କରିପାରିଲା ନା କିଏ କ'ଣ କରିପାରିଲା, ନା ନାଟୋ ସେମାନେ କିଛି କରିପାରିଲେ, କେହି କିଛି କରିପାରିଲେ। ତାପରେ ଦେଖ ଏକ୍ସଟ୍ରିମ୍ ପଭର୍ଟି, ମନେକର ଏକ୍ସଟ୍ରିମ୍ ପଭର୍ଟିରେ ଆମେ ଯେମିତି ରାଜନୈତିକ ଭାଇଲେଣ୍ଟ କନ୍ଫ୍ଲିକ୍ଟ ହେଲା, ଯେମିତି କନ୍ଫ୍ଲିକ୍ଟ ହେଲା ମନେକର ୱାର୍ ଫାର୍ ଲାଗିଗଲା, ତ ପଭର୍ଟି ବଢ଼ି ଚାଲିବ। ଆଉ ଯଦି ମନେକର କିଛି ନ୍ୟାଚୁରାଲ ଡିଜାଷ୍ଟର ହେଇଗଲା, ଯେମିତି ପାଣ୍ଡେମିକ ଆସିଗଲା, ଏଇଠି ଆମର କ'ଣ ଗୋଟେ କୋଭିଡ଼ ପାଣ୍ଡେମିକ ଆସିଲା, କି କେଉଁଠି କ'ଣ ଫ୍ଲଡ୍ ଫ୍ଲଡ୍ ହେଇଗଲା, କି ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା, ବିଭିନ୍ନ ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ଗୋଟେ ହେଲା, କି ସାଇକ୍ଲୋନ୍ ଫାଇକ୍ଲୋନ୍ ହେଇଗଲା, ଏଇସବୁ ଜିନିଷ ହେଲା ମାନଙ୍କୁ ବି ପଭର୍ଟି ବଢ଼ିବାର ପ୍ରୋବାବିଲିଟି ଅଛି ନା। ତାପରେ ମନେକର ସେ କହିବା କଥା ଯେ ରୁରାଲ ଏରିଆ ଅର୍ବାନ ଏରିଆ ଦେଖିବ, ରୁରାଲ ଏରିଆରେ 3 times ହାୟର ଦାନ୍ ଦ ଅର୍ବାନ ଏରିଆ ଯେଉଁ ପଭର୍ଟିଟା, କାରଣ ଅର୍ବାନ ଏରିଆରେ ଯାହା ହେଲେ ବି ଲୋକମାନଙ୍କ ପାଇଁ କର୍ମ ଯୋଜନାର ବା ଇନକମ୍ର ଫାସିଲିଟିଜ୍ କିଛି ଅଛି, ରୁରାଲ ଏରିଆରେ ତ କିଛି ନାହିଁ, ବୁଝୁଛନ୍ତି ନାହିଁ, ସେଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତାପରେ ଗ୍ଲୋବାଲ ୱାର୍ମିଂ ହେଲା, ତାପରେ ଗ୍ଲୋବାଲ ୱାର୍ମିଂ ହେଲା, ତାପରେ ଯେଉଁ ଆମର କ'ଣ ଓଜନ ଲେୟର ଡେପ୍ଲିସନ୍ ହେଲା, ଏମିତି ଗୁଡ଼ାଏ ଗୁଡ଼ାଏ ଜିନିଷ ସବୁ ଚ୍ୟାଲେଞ୍ଜେସ୍ ସବୁ ଅଛି ହେଲା। ତାପରେ କାଫି ସ୍ପେସିସ୍ ଏକ୍ସଟିଙ୍କ୍ଟ ହେଇଗଲାଣି, ଗୁଡ଼ାଏ ଯେଉଁ ଭଲନେରେବୁଲ ସ୍ପେସିସ୍ ଗୁଡ଼ାକ ସବୁ ଏକ୍ସଟିଙ୍କ୍ଟ ହେଇଗଲାଣି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, କାଫି ଜିନିଷ କ'ଣ, ଯଦି ଆମର ମାନେ ବାୟୋଡାଇଭର୍ସିଟି ଯଦି କମିଲା, ତ ଦ୍ୟାଟ୍ ଇଜ୍ ନଟ୍ ଗୁଡ୍ ଫର୍ କ'ଣ ସୋସାଇଟି ବା ଗୁଡ୍ ଫର୍ ଅଫ୍ ଆୱର୍ ଆର୍ଥ, ଆମ ପ୍ଲାନେଟ୍ ପାଇଁ ଏଇଟା ଭଲ ନୁହେଁ କେବେ ବି, ଯଦି ବାୟୋଡାଇଭର୍ସିଟି ଲସ୍ ହେଉଛି, ଯେତେ ସ୍ପେସିସ୍ ରିଚନେସ୍ ରହିବ, ଆମେ ପଢ଼ିବା ଇକୋନୋମି ଇଏରେ କ'ଣ କହିଲ,
ଏନଭାରମେଣ୍ଟ ଇକୋଲୋଜି ସେ ସେଗମେଣ୍ଟରେ ପଢ଼ିବା ସବୁ ସେଇ ସେକ୍ସନରେ ସ୍ପେସିସ୍ ରିଚନେସ୍ କ'ଣ, ସ୍ପେସିସ୍ ଫାଇନ୍ନେସ୍ କ'ଣ, ତ ଆସ୍ତେ ଆସ୍ତେ ଏଇ ଜିନିଷ ଯଦି କମିଲା ଯଦି ଦୋଜ୍ ଥିଙ୍ଗସ୍ ଆର୍ ନଟ୍ ଗୁଡ୍ ମାନେ ଗୁଡ୍ ଫର୍ ଆୱାର ଏନଭାରମେଣ୍ଟ କି ଆମ ପ୍ଲାନେଟ୍ ପାଇଁ ଗୁଡ଼ା ଭଲ ନୁହେଁ, ହେଲା ଏଇସବୁ ଜିନିଷ ପ୍ରତି ଆମକୁ ନଜର ଦେବାକୁ ପଡ଼ିବ। ଏଠି ଦେଖିଦେବ ଖାଲି ସଷ୍ଟେନେବିଲିଟିର ଆଉ ଗୋଟେ ଅଛି ମନେକର ଯେମିତି କ'ଣ କ'ଣ ମନେକର ଆମର ଗୋଟେ ସଷ୍ଟେନେବୁଲ ଡେଭଲପମେଣ୍ଟ ଇଣ୍ଡେକ୍ସ ଗୋଟେ ଆସୁଛି ହେଲା, ଇଣ୍ଡିଆ ରାଙ୍କ ହେଥିରେ 115, ଆମର ଇଣ୍ଡିଆର ରାଙ୍କ ହେଉଛି ଏଥିରେ 115 ଆଉଟ୍ ଅଫ୍ 162 କଣ୍ଟ୍ରି ଏଥିରେ ସବୁ ଅଛି। ମାନେ ଏସବୁ ବିଭିନ୍ନ ପ୍ରକାର ମେଥଡ୍ସ ଗୁଡ଼ାକ ସବୁ ମାନେ ସଷ୍ଟେନେବୁଲ ଡେଭଲପମେଣ୍ଟରେ ଇଣ୍ଡେକ୍ସିଂ କରାହେଉଛି ସବୁ କଣ୍ଟ୍ରି ଗୁଡ଼ାକ କିଏ କେତେ କାମ କରିଛି ବା କିଏ ଏଇ ଜିନିଷ କେତେ ଭଲ ଅଛି ହେଲା। ତାପରେ ଆମକୁ ବର୍ତ୍ତମାନ ବେଶୀ ରିନ୍ୟୁଏବୁଲ ଏନର୍ଜି ଉପରେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ ହେଲା, ଆଉ ତାପରେ ଆମକୁ କ'ଣ କରିବାକୁ ପଡ଼ିବ, ଏହା କରିବା ଦ୍ୱାରା ଆମର ଯେଉଁ ପ୍ରାଇସ୍ ଇଲେକ୍ଟ୍ରିସିଟି ପ୍ରାଇସ୍ଟା କାଫି କ'ଣ ହେବ ଆଫୋର୍ଡେବଲ୍ ସ୍ତରକୁ ପଳାଇ ଆସିବ, ଆଉ ଯଦି ଆମେ ନ କରିବା ତ ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିବ, ୟୁନିଟ୍ ପିଛା ସବୁ ଲୋକ ଆଫୋର୍ଡ କରିପାରିବେନି ହେଲା। କାଫି ଗରିବ ଲୋକ ଯେଉଁମାନେ ଅଛନ୍ତି ଜଣେ ଦିନ ମଜୁରିଆ ମନେକର ଯେଉଁମାନେ ଖାଇବା ପାଇଁ ହେଲେ ଏସବୁ ଜିନିଷର ଦେଖ ଆଜିକାଲି ଗୋଟେ ପିଲାକୁ ମନେକର ଗୋଟେ ଗୋଟେ ଗରିବ ଘରେ ଗୋଟେ ଦିନ ମଜୁରିଆ ଘରେ ଗୋଟେ ଛୁଆ ଜନ୍ମ ହେଲା, ତାଙ୍କର ମନେକର ପର୍ ଡେ ଇନକମ୍ ମନେକର 300 ଟଙ୍କା ହେଲା, 300 ଟଙ୍କାରେ ସେ ଖାଇବେ ସେଥିରୁ କେତେ ଘର କରିବେ କେତେ, ପୁଣି ତାଙ୍କର ବିଭିନ୍ନ ରିଲେଟିଭ୍ସ ଯାହା ସବୁ ଅଛନ୍ତି ତାଙ୍କୁ କେତେ ମେଣ୍ଟେନ୍ କରିବ, ପୁଣି ଯେଉଁ ବିଭିନ୍ନ ପ୍ରକାର ଆମେନିଟି ତାଙ୍କୁ ଦରକାର, ୱାଟର ଫାସିଲିଟିଜ୍ ଦରକାର, କ୍ଲିନ୍ ୱାଟର ଫାସିଲିଟିଜ୍ ଦରକାର, ତାଙ୍କୁ ଇଲେକ୍ଟ୍ରିସିଟି ଦରକାର, ତାଙ୍କ ଛୁଆ ପାଇଁ ଇଣ୍ଟରନେଟ୍ ଦରକାର, ପାଠ ପଢ଼ିବା ପାଇଁ ଇଣ୍ଟରନେଟ୍ ଦରକାର, ବିଭିନ୍ନ ପ୍ରକାର ଆମେ କମ୍ପ୍ୟୁଟରଠୁ ଆରମ୍ଭ କରିକି ସ୍ମାର୍ଟଫୋନ୍ଠୁ ଆରମ୍ଭ କରିକି ଆଜିକାଲି ଜିନିଷ ତ ବେସିକ୍ ରିକ୍ୱାରମେଣ୍ଟ ହୋଇଗଲାଣି, ତୁମକୁ କ୍ୱାଲିଟି ଏଜୁକେସନ୍ ଯଦି ଦରକାର ଅଛି ୟୁ ସୁଡ୍ ହାଭ୍ ଇଣ୍ଟରନେଟ୍ କନେକ୍ସନ୍ ଇନ୍ ୟୋର୍ ହୋମ୍, ୟୁ ସୁଡ୍ ହାଭ୍ ଲ୍ୟାପଟପ୍, ୟୁ ସୁଡ୍ ହାଭ୍ ସ୍ମାର୍ଟଫୋନ୍, ଏ ତ ନିହାତି ଦରକାର। ଏଇ ଜିନିଷ ଯଦି ତୁମ ପାଖରେ ନାହିଁ ତ ସମସ୍ତେ ଆଫୋର୍ଡ ଯଦି କରିପାରିବନି ତାହେଲେ ତୁମ ଛୁଆର ଯେଉଁ ଗ୍ରୋଥ୍ କେମିତି କ'ଣ ହେବ, କମ୍ପିଟ୍ କେମିତି କରିବାକୁ ଯାଇକି, ତ ସବୁ ପ୍ରୋବ୍ଲେମ୍ ହେଉଛି ନା, ତେଣୁ ଏଇଟା ସବୁ ଏଇସବୁ ଜିନିଷ ପ୍ରତି କାଫି ନଜର ଦେବା ଦରକାର। ଆଉ ତାପରେ ଯେଉଁ ଆମର ହେଇଥିଲା ଆଉ ଗୋଟେ ହେଇଥିଲା ସଷ୍ଟେନେବୁଲ ଗ୍ଲୋବାଲ ସଷ୍ଟେନେବୁଲ ଡେଭଲପମେଣ୍ଟ ରିପୋର୍ଟ 2019 ଆସିଥିଲା, ଏଇଟା ଏଥିରେ ସେମାନେ ସବୁ ବିଭିନ୍ନ ପ୍ରକାର ମାନେ 2030 ସୁଦ୍ଧା କ'ଣ କ'ଣ ସବୁ ଆଜେଣ୍ଡା କେମିତି କ'ଣ ରହିବା କଥା ସେ ବିଷୟରେ ସବୁ ଲେଖିଥିଲେ। ଆଉ ଇଏ ମାନେ ଆମର ଯେଉଁ ମାନେ ଇନିକ୍ୱାଲିଟିକୁ କେମିତି ଡିକ୍ଲିନ୍ କରାଇହେବ ତାକୁ କମେଇବା ଦରକାର, ତାପରେ ରିନ୍ୟୁବୁଲ ଏନର୍ଜି ଉପରେ କାଫି ଆମର କ'ଣ ଡିପେଣ୍ଡାନ୍ସ ରହିବା ଦରକାର, ଯେତେ ରିନ୍ୟୁବୁଲ ଏନର୍ଜି ଉପରେ ଆମେ ଡିପେଣ୍ଡ କରିବା ସେତେ ବେଟର ବର୍ତ୍ତମାନ ହେଲା, କୋଲ କୋଲକୁ ବର୍ତ୍ତମାନ ଯେତେ କମ୍ ଆମର କୋଲ ଉପରେ ଡିପେଣ୍ଡାନ୍ସ ରହିବ ସେତେ ବେଟର ହେଲା, ଏ ଜିନିଷ ହେବା ଦରକାର। ଯେମିତି ତୁମେ ଜାଣିଥିବ ଆମର ଆମର ଆମେ ସୋସିଓଲୋଜି ଅପ୍ସନାଲରେ ଆଉ ହୋମ୍ ସାଇନ୍ସ ଅପ୍ସନାଲରେ ପ୍ରାୟ ଆମେ ବଡ଼ କରେ ଜଣେ ସୋସିଓଲୋଜିଷ୍ଟଙ୍କ ନାମ ସବୁବେଳେ କୁହେ କ'ଣ ତାଙ୍କ ନାଁ କି ଡାଭିଡ୍ ମ୍ୟାଣ୍ଡେଲବମ୍, ତ ତାଙ୍କର କହିବାର ମାନେ ହେଲା ଯେ ଇମ୍ପ୍ଲିମେଣ୍ଟେସନ୍ ଇଜ୍ ୱାନ୍ କ୍ୱେଶ୍ଚନ୍ ବଟ୍ ଷ୍ଟ୍ରକ୍ଚରାଲ୍ ଆଡାପ୍ଟେବିଲିଟି ଟୁ ଇଟ୍ ଇଜ୍ ଆନାଦର। ଇମ୍ପ୍ଲିମେଣ୍ଟେସନ୍ ତ ହେଇଯିବ, ବହୁତ ନିୟମ ବନିଯାଉଛି, ବହୁତ ରୁଲ୍ସ ହେଇଯାଉଛି, ଇଏ କରିବା ସିଏ କରିବା ସବୁ ବନିଯାଉଛି ହେଲା, ଷ୍ଟ୍ରକ୍ଚରାଲ୍ ଆଡାପ୍ଟେବିଲିଟି ଟୁ ଇଟ୍ ହେଉଛି ତ ମେନ୍ କଥା। କାହିଁକି ମନେକର ଆମର 33% କରାଗଲା ବର୍ତ୍ତମାନ ସବୁ ଯେଉଁ ପିଆର୍ଆଇ ଇଲେକ୍ସନ୍ ସରିଲା, ପିଆର୍ଆଇରେ 33% ସବୁ ସବୁ ୱିମେନ୍ ମାନଙ୍କୁ ଦିଆହେଲା, ସବୁ ୱିମେନ୍ ମାନେ ଲିଡର୍ ହେବେ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହେବେ, ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେବେ, ଜିଲ୍ଲା ପରିଷଦରେ ବି ହେବେ, ସବୁ ପ୍ରାର୍ଥୀ କରାହେଇଗଲା ସମସ୍ତଙ୍କୁ ହେଲା। କିନ୍ତୁ ରିଆଲିଟିରେ କ'ଣ ହେଉଛି, ଦେଖିଲେ ଯେଉଁ ଯେଉଁ ଏରିଆରେ ମାନେ ୱିମେନ୍ ମାନଙ୍କୁ କେହି ଜାଣିବାର ନାହିଁ, ତାଙ୍କ ସ୍ୱାମୀମାନେ ଲିଡରସିପ୍ କରୁଥିଲେ, ଦେଖିଲେ ତାଙ୍କ ସେଇପଟ ସିଟ୍ର ୱିମେନ୍ ହେଇଗଲା, ତାଙ୍କ ସ୍ତ୍ରୀ ମୁଛୁଡ଼ା କରିଦେଲେ, ସେମାନଙ୍କର କିଛି କାମ ନାହିଁ, କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ, ସେ ଖାଲି ସିଗ୍ନେଚର୍ କରିଦେବା କଥା ଖାଲି ଗୋଟେ, ସେମାନଙ୍କ ନିଜସ୍ୱ କିଛି ଡିସିସନ୍ ନାହିଁ, ବୁଝୁଛ ନାହିଁ, ତାମାନେ ଗୋଟେ ସ୍ୟାଡୋ ହୋଇକି ସେମାନେ ଖାଲି ରହିଲେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ତ ନିୟମ କରିଦେଲା ଯେ ନାଇଁ ୱିମେନ୍ ମାନେ ଆଗକୁ ଆସିବା ଦରକାର, ତାଙ୍କ ଡିସିସନ୍ ତାଙ୍କ ଓପିନିଅନ୍ର ଭାଲ୍ୟୁ ରହିବା ଦରକାର, ସିଏ ଫ୍ରଣ୍ଟରେ ଆସିକି ଡିସିସନ୍ ଲିଡରସିପ୍ କଲେ ନିଜ ଜିନିଷ ନିଅନ୍ତୁ। ରୁଲ୍ ବନେଇଦେଲେ କ'ଣ ହେଲା, ଆଡପ୍ଟିବିଲିଟି କାହିଁ, ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଆଡପ୍ଟିବିଲିଟି କାହିଁ, ଷ୍ଟ୍ରକ୍ଚରାଲ୍ ଆଡପ୍ଟିବିଲିଟି କାହିଁ, ଆମେ ଷ୍ଟ୍ରକ୍ଚରାଲ୍ ଆଡପ୍ଟ କରୁଛେ କି, ଗୋଟେ ନିୟମ ତ କରାହେଇଛି, ମୁଁ ଛିଡ଼ା ହେଇଥାନ୍ତି ମୁଁ ନାହିଁ ମୋ ସ୍ତ୍ରୀକୁ ଛିଡ଼ା କରିଦେବି, ଏଇ ଟାଇପ୍ର ଜିନିଷ ସବୁ। କିନ୍ତୁ ସେ ଯେ ୱିମେନ୍ ମାନଙ୍କର କିଛି ଭୂମିକା ନାହିଁ, ଖାଲି ସେ ସିଗ୍ନେଚର୍ କରିବାର ଅଛି, ସେଦିନ ପାଇଁ ଯିବାର ନାହିଁ କିଛି ନାହିଁ, ତ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଏଇଟାକୁ ଆଡପ୍ଟେସନ୍, ଆଉ ଏଥିପାଇଁ ହେଲେ ଆୱାରନେସ୍ ବଢ଼ାଇବାକୁ ପଡ଼ିବ, ୱିମେନ୍ ମାନଙ୍କର ଏଜୁକେସନ୍କୁ ଆଗକୁ ନେବାକୁ ପଡ଼ିବ, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଫ୍ରମ୍ ଦର୍ ହଜବ୍ୟାଣ୍ଡ ସେମାନେ ଡିସିସନ୍ ନେବା ଦରକାର, ଇଣ୍ଡିପେଣ୍ଡେଣ୍ଟଲି ଲିଡରସିପ୍ ଆସିବା ଦରକାର, ଦେନ୍ ଓନ୍ଲି କିଛି ହେବ ହେଲା। ଦେଖ ଆର ବହୁତ ସାଇଡ୍ ଇଫେକ୍ଟ ବି ଅଛି, ବହୁତ ନେଗେଟିଭ ଡିରେକ୍ସନ୍ ବି ଅଛି, ଆମେ ପଜିଟିଭ ଉପରେ ମାନେ ଫୋକସ୍ କରୁଛନ୍ତି ଖାଲି, ତେଣୁ ଏଇଟା ଗଲା। ତାପରେ ଆଉ ସବୁ ହେବା କ'ଣ ଦରକାର ହେବା କଥା, ଦେଖ ଆମକୁ ଗୋଟେ ପାର୍ଟିସିପେଟୋରି ୱେରେ ଯେମିତି କୁହାଯାଉଛି ଯେ ପାର୍ଟିସିପେଟୋରି ଆପ୍ରୋଚ୍ ଅଫ୍ ଡେଭଲପମେଣ୍ଟ, ଦାଟ୍ ଇଜ୍ ଅଲସୋ ସଷ୍ଟେନେବଲ୍ ଡେଭଲପମେଣ୍ଟର ଗୋଟେ ଆସ୍ପେକ୍ଟ। ପାର୍ଟିସିପେସନ୍ ମାନେ ଯେମିତି JFM କଥା, JFMର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟରେ ଯେମିତି କରାହେଉଛି, କ'ଣ ଯେଉଁ ଲୋକାଲ ଏରିଆର କୌଣସି ଫରେଷ୍ଟର ମ୍ୟାନେଜମେଣ୍ଟ କଥା କରାହେବ, ସେ ଲୋକାଲ ଏରିଆଙ୍କୁ ଫୋଲ୍ଡକୁ ନିଆହେବ ଡିସ୍କସନ୍ ପ୍ଲାନିଂ ବେଳେ, ତାଙ୍କର ଇନପୁଟ୍ ନିଆଯିବ, ସେଭଳିଆ ସବୁ କ୍ଷେତ୍ରରେ ଖାଲି ଯେ ଫରେଷ୍ଟ କଥାରେ ବି ନୁହଁ, ଆମର ଆଡମିନିଷ୍ଟ୍ରେସନରେ ଯେକୌଣସି ସ୍ତରରେ କୌଣସି ଡିସିସନ୍ ନିଆହେବ ଯଦି ଇଟ୍ ସୁଡ୍ ବି ବଟମ୍ ଅପ୍ ଆପ୍ରୋଚ୍, ଟପ୍ ଆଗରୁ ଯେମିତି ଟପ୍ ଡାଉନ୍ ଆପ୍ରୋଚ୍ ଥିଲା, ଏବେ ନୀତି ଆଗକୁ ଆସିଲା ପରେ ମାନେ କହୁଛନ୍ତି ବଟମ୍ ଅପ୍ ଆପ୍ରୋଚ୍, ପାର୍ଟିସିପେଟୋରି ଆପ୍ରୋଚ୍, କମ୍ପିଟେଟିଭ୍ ଡେମୋକ୍ରାସି, ପାର୍ଟିସିପେଟୋରି ଡେମୋକ୍ରାସି, ପ୍ରତିସ୍ପର୍ଦ୍ଧା ବଢ଼ୁଛି ବା
ପାର୍ଟିସିପେସନ୍ ବଢ଼ୁଛି, ଲୋକଙ୍କର ସହଭାଗିତାରେ ଯେଉଁ ଜିନିଷ ହେଉଛି ସେ ଜିନିଷଟା ନୋ ଡାଉଟ୍ ବହୁତ ହେଲ୍ପଫୁଲ୍ ହେବ। ତେଣୁ ପାର୍ଟିସିପେଟରି ଆପ୍ରୋଚ୍ ସୁଡ୍ ବି ଦେୟାର, କାରଣ ଯେଉଁ ଲୋକଙ୍କ ପାଇଁ ଆମେ କରୁଛେ ଡେଭଲପମେଣ୍ଟ କାମ ଗୁଡ଼ାକ, ତାଙ୍କର ତାଙ୍କ ଡିସିସନ୍ ହେବା ଦରକାର, ଦେନ୍ ପ୍ରୋସେସ୍ଟା କ'ଣ ସଷ୍ଟେନେବୁଲ୍ ହେବ। ତାପରେ ସାର୍ କମ୍ପିଟିଟିଭ, ହଁ କ'ଣ ହେଲା ଜାଣୁ, ସାର୍ କମ୍ପିଟିଟିଭ କମ୍ପିଟିଟିଭ ଡେମୋକ୍ରେସି ଆଉ ପାର୍ଟିସିପେଟରି ଡେମୋକ୍ରେସି ସମାନ କି ସାର୍? ପାର୍ଟିସିପେଟରି ମାନେ ସହଭାଗିତା, ବୁଝିହଉଛ ନା ନାହିଁ? ସହଭାଗିତା ମାନେ ମନେକର ଆମ କମ୍ପିଟେଟିଭ, କମ୍ପିଟେଟିଭ ମାନେ ସେ ମନେକର ଆମର ଦୁଇଟା ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ତାଙ୍କ ଏତେ ଡେଭଲପମେଣ୍ଟ କାମ କେମିତି ହେଲେ ଆମ କାହିଁକି ହେଇପାରୁନି? କି ଷ୍ଟେଟ୍ ଲେବଲ୍ ଆମେ ଦେଖିବା, ଆଚ୍ଛା ଓଡ଼ିଶା ଷ୍ଟେଟ୍ରେ ଆମର ତ ମନେକର ସେଠି ୱେଷ୍ଟ ବେଙ୍ଗଲରେ ଏତେ ଡେଭଲପମେଣ୍ଟ କାମ ହେଇଯାଉଛି, ଆମର କାହିଁକି ହେଇପାରୁନି? କି ୟୁନିୟନ୍ ଟେରିଟୋରି ଦିଲ୍ଲୀରେ ତ ହେଇପାରୁଛି, ଚଣ୍ଡିଗଡ଼ରେ କାହିଁକି ହେଇପାରୁନି? ବୁଝୁଛ ନା, ଆମେ ଯେତେବେଳେ ଜିନିଷଟା ଏଇ କମ୍ପିଟିସନ୍ ଦେଖିବା, ଆଚ୍ଛା ତାଙ୍କର ସେଠି ଏଜୁକେସନ୍ ଏତେ ଏତେ ପାଖକୁ ଗଳିଗଲା, ଆମେ କାହିଁକି ପଛରେ ପଡ଼ିଛି, ଆମେ ବି କରିବା। ଆଚ୍ଛା ତାଙ୍କର 5ଟା କ୍ଲିନ୍ କ୍ଲିନ୍ ସିଟି ପଳେଇ ଆସିଲା 100 ବେଷ୍ଟ 10 ଭିତରେ, ଦୁଇଟା କ୍ଲିନ୍ ସିଟି ରହିଗଲା, ଆମର କିଛି ସିଟି ରହିଲାନି, କେମିତି ଏମିତି କାହିଁକି ହେଲା? ଏଇ ଯେଉଁ କମ୍ପିଟିସନ୍ଟା, ଏଇଟା ଯେ ଗୁଡ୍ ଫର୍ ନେସନ୍ ଡେଭଲପମେଣ୍ଟ ପାଇଁ ଭଲ ନା? ଏଇଟା ଏଇ ପ୍ରତିସ୍ପର୍ଦ୍ଧା ଯେଉଁଟାକୁ କୁହାଯାଉଛି, ପ୍ରତିସ୍ପର୍ଦ୍ଧା ରହିବା ଦରକାର, ବା ଗୋଟେ କ'ଣ ଗୋଟେ କ'ଣ ଗୋଟେ ହେଲ୍ଦି କମ୍ପିଟିସନ୍ ରହିଲେ ବେଟର, ବୁଝୁଛ ନା? ତେଣୁ ଏଇସବୁ ଜିନିଷ ଗୁଡ଼ାକ ପ୍ରତି ଆମର ଧ୍ୟାନ ନିହାତି ରହିବା ଦରକାର ହେଲା। ତା ସହିତ ଆମର ଯେମିତି କ'ଣ ଅଛି ଏସଟିଜି ଗୁଡ଼ାକ ଯାହା ଯାହା ସବୁ ଏସଟିଜି ଉପରେ, ତାପରେ ଆମର ଫୋକସ୍ ରହିବା ଦରକାର ହେଲା। ତାପରେ ଆମ ଟାର୍ଗେଟ ଯେମିତି ଅଛି ଯେ ମାନେ ଆମର କାଫି ଗୁଡ଼ିଏ ଇକୋନୋମିକ ଟ୍ରାନ୍ସଫର୍ମେସନ୍, 2030 ସୁଦ୍ଧା କାଫି ଇକୋନୋମିକ ଟ୍ରାନ୍ସଫର୍ମେସନ୍ ହେବ, ଆଉ ଯେମିତି କାଫି ଲୋକ ଭାବେ କ'ଣ କି ଏଣ୍ଟରପ୍ରିନରସିପ୍ ଆସିବା ଦରକାର, କାରଣ ଜବ୍ କ୍ରିଏସନ୍ ହେଲେ ହିଁ ତ ହେବ। ଖାଲି ଆମେ ସମସ୍ତେ ଜବ୍ ସିକିଂ ରହିବା, ଜବ୍ ସିକର ରହିବା ତ କେମିତି ହେବ? ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଆସିବା ଦରକାର, ପଢ଼ା ସରିଲା ପାଠପଢ଼ା ଗୁଡ଼ିକ ମିଳିଗଲା ତ କିଛି କିଛି ଉପାୟ କରିକି ପଇସା ଜେନେରେଟ୍ କରିବା ଦରକାର ହେଲା। ତ ଏଇସବୁ ଜିନିଷ ହେବା ଦରକାର, ଆଉ ନୁହଁ ଯେ ଆମେ କିଛି ଗୋଟେ କେବେ ଗୋଟେ କରିବା ବୋଲି ଅନେଇ ଅନେଇ ହିଁ ରହିବା, ସମସ୍ତେ ଖାଲି ଜବ୍ ଦରକାର ଜବ୍ ଦରକାର, କେମିତି ଦିସ୍ ଥିଙ୍ଗ୍ ନଟ୍ ଗୁଡ୍ ଆଟ୍ ଅଲ୍ ହେଲା। ତେଣୁ ଏଇସବୁ ଅଛି ଯେ ଦେଖିବା ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଇନିସିଏଟିଭ୍, ଏ PDFଟା ମୁଁ ତୁମକୁ ପଠେଇବି, ଏଇଟା ଖାଲି ଥରେ ଦୁଇଥର ଖଣ୍ଡେ ରିଡିଂ ମାରିଦେବ, ତାପରେ ଲଗେଇବ, କୋଶ୍ଚିନ୍ କରିବ ହେଲା। ଆମର ତ ଯେଉଁ ଯେଉଁ ସେକ୍ସନ୍ ଗୁଡ଼ାକ ଅଛି, ଆମେ ଇକୋନୋମିକ୍ ସେକ୍ସନ୍ରେ ମେନଲି କ'ଣ କରିବା ଦେଖ, ଆମର ଏଗୁଡ଼ାକ ସବୁ ଏବେ ଡିସ୍କସନ୍ କରୁଛି, ଆଉ ଆମର ଗୋଟେ ବେସିକ୍ ଇକୋନୋମିକ୍ସର ଡିସ୍କସନ୍ ହେବ, ଯେଉଁଥିରେ ଆମେ ମନିଟାରୀ ପଲିସି ହେକା, ଫିସ୍କାଲ ପଲିସି ହେରିକା ସବୁ ସେଥିରେ ଡିସ୍କସନ୍ କରିବା, ଯେଉଁଟା କମ୍ପ୍ଲିଟଲି ଏନସିଆରଟି ବେସ୍ଡ ଓ ମାକ୍ରୋ ଇକୋନୋମିକ୍ସ ବେସ୍ଡ ହେଲା। ଆମ ସବୁ ନୋଟ୍ସ ତୁମକୁ ଦେବି, କିଛି ବ୍ୟସ୍ତ ହେବାର ନାହିଁ, ଆଉ ଏନସିଆରଟି ବହି ତ ଅଛି, ଏନସିଆରଟି ବହିରୁ ପଢିବା, ତାର ଦାଦାବତୀ ଜିଷ୍ଟ ବନେଇକି ଦେଇଦେବ, ଯେଉଁ ମିଳୁଛି ବି ଇଣ୍ଟରନେଟ୍ ଦେଖିବ ବହୁତ ମିଳୁଛି ସେଗୁଡ଼ା ହେଲା, ନହେଲେ ଏନସିଆରଟି ବହିଟା ତ ସେଇଟା ପଢିବ ସେଇଥିରୁ ବେଟର, ଆଉ କ'ଣ ତାର କ'ଣ ନୋଟ୍ସ କରିବ, ସେଇଥିରୁ ତ ଅଛି ସେଗୁଡ଼ା ପଢିଦେବ ସେଇଥିରୁ କ'ଣ? ତେଣୁ ଏଗୁଡ଼ାକ ଆମକୁ ହେଇଗଲା, ତ ଏତିକି ଆମେ ପଢିସାରିଲା ପରେ MCQ ଲଗେଇବା, ଏତିକି ଲଗେଇଲେ ମାନେ ଏଗୁଡ଼ା ଯେଉଁ ଦେଖିବ ତୁମର ଯେତେ ଯେଉଁ ପୋର୍ସନ୍ ତ ମୋତେ ମନେ ପକେଇବ, ଆମର ଯେଉଁ ସାତନାଙ୍ଗ ସେକ୍ସନ୍ ନାହିଁ, ଯଦି ସବୁ ସେକ୍ସନ୍ରୁ କେଉଁଟା ବେଷ୍ଟ ହେବ ସେଇଟା ହେଉଛି ଇକୋନୋମିକ୍ସଟା, ତମର ବେଶୀ କୋଶ୍ଚିନ୍ ଏଇଟା କରେକ୍ଟ ହେବ, ଏଇ ଯେଉଁ ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟ ସେକ୍ସନ୍ ଏଥିରୁ ପ୍ରାୟ 13-14 ଖଣ୍ଡ କୋଶ୍ଚିନ୍ ପଡ଼ିବ, ଏଇଟା ସବୁ ବେଷ୍ଟ କରେକ୍ଟ ହେବ, ସବୁ ବେଶୀ ବେଶୀ କରେକ୍ଟ ହେବ ଏଥିରୁ। ପଲିଟି ପଲିଟିରେ ଏତେ ଆମେ ପଢ଼ିବା, ବେଶୀ ସମୟ ଦେଖ ପିଲା ପଲିଟି ପଢ଼ନ୍ତି, କିନ୍ତୁ ପଲିଟିରେ 2-3 ଖଣ୍ଡ କୋଶ୍ଚିନ୍ ଭୁଲ କରିକି ଆସିଥିବେ, କନଫ୍ୟୁଜନ୍ ହେଇକି, ସିଲି ମିଷ୍ଟେକ୍ ହେଲା, ସିଲି ମିଷ୍ଟେକ୍ ହେଲା, କିନ୍ତୁ ଏଗୁଡ଼ା ସବୁ ସିମ୍ପଲ ପ୍ଲେନ୍ କୋଶ୍ଚିନ୍ ପଡ଼ିବ, ଭୁଲ ହେବାର ନାହିଁ, କେଉଁଟା ଆମେ ସୋସିଆଲ ଏଇଟା ଲୋକମାନେ ଇକୋନୋମିକ୍ସ କହୁଛନ୍ତି, ଇକୋନୋମିକ୍ସ ନୁହଁ ପୁରା, ଏଥିରେ ବି ସୋସିଆଲ ଇସ୍ୟୁ କାଫି ଅଛି, ଏଇଟା ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଟେ ସୋସିଆଲ ଇସ୍ୟୁଜ୍ ନା, ତ କି ଏନଭାରମେଣ୍ଟାଲ ଇସ୍ୟୁ ହେଇପାରେ, ଏଗୁଡ଼ା ଏଇସବୁ ପ୍ରକାର ମିଶିକି ଅଛି ଏଥିରେ, କାରଣ ଗୁଡ଼ାଏ ଜିନିଷ ଡେମୋଗ୍ରାଫି ପଢ଼ିବା, ପଭର୍ଟି ପଢ଼ିବା, ଏଟା ସବୁ ପଭର୍ଟି ଗୋଟେ ସୋସିଆଲ ଇସ୍ୟୁଜ୍, ଆମେ ସୋସିଆଲ ସୋସିଓଲୋଜି ଅପ୍ସନାଲ ବି ପଢ଼ୁଛେ, ପେପର୍ ୱାନ୍ରେ ବି ଆମର ପଭର୍ଟି ଅଛି, ପେପର୍ ୱାନ୍ ନାହିଁ କି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପଭର୍ଟି ଗୋଟେ ପେପର୍ ୱାନ୍ରେ ନାହିଁ କି GS ପେପର୍ ୱାନ୍ରେ ମେନ୍ରେ ଏସବୁ ଅଛି ନା। ତେଣୁ ଏସବୁ ଜିନିଷ ଗୁଡ଼ା ଆମେ ଦେଖି ଦେଖି ଯିବା, ଏଗୁଡ଼ାକ ଆମ ବହୁତ ସେଥିରେ ବି ହେଲ୍ପ ହେବ, ଏଥିରେ ବି ହେଲ୍ପଫୁଲ୍ ହେଇଯିବ ହେଲା। ତେଣୁ ମୁଁ ଆଜି ଏଇ MCQ ଗୋଟେ ଦେଖ ଏଇଟା ମୁଁ କରିଦେଇଛି, ଏଇଟା ମୁଁ ପଠେଇବି ଆଜି, ଆଉ ଏଇଟା କରିଦେବା, ତାପରେ ବର୍ତ୍ତମାନ ଷ୍ଟାର୍ଟ କରିବା ସୋସିଓଲୋଜି ହେଲା, ଆଉ କିଛି ନାହିଁ, ଟିକେ ଦେଖିଦେବା ଯାହା ଯାହା ଅଛି ଆଉ। ଏଥିରେ ମେନଲି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମାନେ କ'ଣ କ'ଣ ଇନିସିଏଟିଭ୍ ନେଇ, ନ୍ୟାସନାଲ ଲେବୁଲରେ କ'ଣ, ଇଣ୍ଟରନ୍ୟାସନାଲ ଲେବୁଲରେ କ'ଣ ନିଆଯାଇଛି, ଟିକେ ଟିକେ ଏଇ ଜିନିଷ ଜାଣିଯିବା କଥା ଖାଲି ହେଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ ହେଲେ OPSC ପାଇଁ ପରଫେକ୍ଟ ହେଇଯିବ।